ଅଭିନନ୍ଦନ। ଆଜି ଏକ ମହାର୍ଘ ମୁହୂର୍ତ୍ତ, ମାହେନ୍ଦ୍ର ବେଳା, ପବିତ୍ର ଦିବସ, ଜନ୍ମାଷ୍ଟମୀ। ଯେତେବେଳେ ଜଣେ ଲେଖକ କିମ୍ବା ଲେଖିକା, ପ୍ରବନ୍ଧିକ ପ୍ରବନ୍ଧିକା, କବି କବୟିତ୍ରୀ ନିଜର ପ୍ରଥମ ମାନସ ସନ୍ତାନ, ନିଜର ପ୍ରଥମ ପୁସ୍ତକ ପାଆନ୍ତି ହାତରେ, ସେ ନିଜର ପ୍ରଥମ ସନ୍ତାନଠୁ କିଛି କମ୍ ନୁହେଁ। ଆଜି ତେବେ ସାହିତ୍ୟ ଆସର ଆମେ କିଛି ଶୁଣିବା ପାଇଁ ଆସିଥିଲୁ। ଆମ ସହିତ ଆଜି ପବିତ୍ର ପାଣିଗ୍ରାହୀ ସାର୍ ଜଏନ୍ କରିବେ। ଆମ ସହିତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ସାର୍ ଅଛନ୍ତି, ଆମ ସହିତ ଅଜୟ କେତନ ସାର୍ ଅଛନ୍ତି, ପ୍ରବୀଣ ଆପା କିଛି ସମୟରେ ଜଏନ୍ କରିବେ। ତ ଆମେ ସମସ୍ତଙ୍କୁ ଶୁଣିବା, ଆଉ ତା ସହିତ ଆମେ ତାଙ୍କୁ ମଧ୍ୟ ଶୁଣିବା, ଯେମିତି ମୁଁ କହୁଥିଲି, ଯାହାଙ୍କର ମାନସ ସନ୍ତାନ ଆଜି ଭୂମିଷ୍ଠ, ଆଜି ଲୋକାର୍ପଣ ହେବାକୁ ଯାଉଛି, ସମସ୍ତଙ୍କ ହାତରେ ଆସିବ ବହିଟି ପ୍ରେମର ପୃଥିବୀ। ତେବେ ମୁଁ କାଳ ବିଳମ୍ବ ନ କରି କାର୍ଯ୍ୟକ୍ରମର ସରବରାହକୁ ଆଗକୁ ନେବାକୁ ମୁଁ ବର୍ତ୍ତମାନ ପ୍ରଥମେ ତାଙ୍କୁ ହିଁ ଅନୁରୋଧ କରିବି, ଯାହାଙ୍କର ଲେଖନିସ୍ଥ କଲମ ନିଃସୃତ ପୁସ୍ତକ ଆଜି ଭୂମିଷ୍ଠ, ବିଜୟ ବାବୁଙ୍କୁ ସେ ଗୋଟେ ଭଜନ କିମ୍ବା ଜଣାଣ ଗାଇ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ବିଜୟ ବାବୁ। ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଜୟ ଜଗନ୍ନାଥ। କେମିତି ଚାଲିବି ଏକା ଜୀବନର ପଥ ତୋ ସାହାରା ବିନା ରେ, କାଳିଆ ସୁନା ରେ, କାଳିଆ ସୁନା। ହେ ଚକା ନୟନ ତୋ ସାହାରା ବିନା, ନିଶ୍ୱାସକୁ ମୋର ବିଶ୍ୱାସ ପାଏ ନା, ବିଶ୍ୱାସ ପାଏ ନା। କେମିତି ଚାଲିବି ଏକା ଜୀବନର ପଥ ତୋ ସାହାରା ବିନା ରେ, କାଳିଆ ସୁନା ରେ, କାଳିଆ ସୁନା। ତୋ ଠାରୁ ଦୂରରେ ଗଡ଼ାଉଛି ଲୁହ, ପାରୁନ କି ଦେଖି ଆହେ ଇଚ୍ଛାମୟ, ଆହେ ମହାବାହୁ ତୁମ ଛଡ଼ାଉ କିଏ ସେ ବୁଝିବ ମୋ ଦୁଃଖ ବେଦନା। ନିଶ୍ୱାସକୁ ମୋର ବିଶ୍ୱାସ ପାଏ ନା, ବିଶ୍ୱାସ ପାଏ ନା। କେମିତି ଚାଲିବି ଏକା ଜୀବନର ପଥ ତୋ ସାହାରା ବିନା ରେ, କାଳିଆ ସୁନା ରେ, କାଳିଆ ସୁନା ରେ, କାଳିଆ ସୁନା ରେ, କାଳିଆ ସୁନା। ଧନ୍ୟବାଦ। ତାପସ ଭାଇ ମ୍ୟୁଟ ଅଛନ୍ତି। ଧନ୍ୟବାଦ ବିଜୟ ବାବୁ, କ୍ଷମା କରିବେ ମୁଁ। ଏଇଟା ବୋଧେ ଆପଣଙ୍କ ନିଜ ଲେଖା ଥିଲା ବିଜୟ ବାବୁ? ହଁ ଭାଇ, ମୋର ନିଜ ଲେଖା, ନିଜ ସ୍ୱର ଆଉ ନିଜ କଣ୍ଠ। ବାহ, ବହୁତ ସୁନ୍ଦର। ଏମିତି ମହାର୍ଘ ମୁହୂର୍ତ୍ତ ଆଉ କେତେବେଳେ ଆସିବ, ଯେତେବେଳେ ଆପଣ କାର୍ଯ୍ୟକ୍ରମ ବି ନିଜ ବହି ପାଇଁ, ଆଉ ତାର ଆରମ୍ଭ ହିଁ ହଉଛି ନିଜ ଲେଖା, ନିଜ ସର୍ଜନରୁ, ନିଜ ସଙ୍ଗୀତରୁ। ଖୁବ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ବିଜୟ। ଆଉ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ବର୍ତ୍ତମାନ ଆମ ସହିତ ସମସ୍ତେ ପ୍ରାୟ ପ୍ରାୟ ଯୋଗ ଦେଇ ସାରିଲେଣି, ପ୍ରବୀଣ ଆପା ମଧ୍ୟ ଆସି ସାରିଲେଣି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜଣେ ବୋଧେ ମୁଁ ଦେଖୁଥିଲି ଯିଏ, ହଁ ପ୍ରାୟ ସେ ବି ନାଁ ବଦଳେଇ ସାରିଲେଣି, ଠିକ ଅଛି। ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଯେଉଁମାନେ ଆସିପାରିବେ ମୁଁ ଜାଣିଛି କେତେ ଜଣଙ୍କର ଟିକେ ଆଜି ଅସୁବିଧା ଅଛି, କିନ୍ତୁ ଯେଉଁମାନେ ଆସିପାରିବେ ସେମାନେ ଭିଡିଓରେ ଆସିଯାଆନ୍ତୁ। ଆମେ ବେଶୀ ତ ନୁହେଁ, କିନ୍ତୁ ଯେଉଁମାନେ ଅଛେ ଏକା ସାଙ୍ଗରେ ଏଇ ମୁହୂର୍ତ୍ତକୁ ବାଣ୍ଟିକି ପ୍ରେମର ପୃଥିବୀକୁ ପ୍ରେମମୟ କରିବା। ତେବେ ଆସନ୍ତୁ, ବେଶୀ ଡେରି କରିବେନି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ଅଧ୍ୟକ୍ଷ, ଚେୟାରପର୍ସନ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ। କାର୍ତ୍ତିକ ସାର୍, ଆପଣ ମଞ୍ଚ ଉପରକୁ ଆସିବେ। ଆଜି ବିଜୟ ବାବୁଙ୍କର ପ୍ରଥମ ଗଳ୍ପ ସଂକଳନ ଭୂମିଷ୍ଠ, ପ୍ରଥମ ଗଳ୍ପ ସଂକଳନ ବିଷୟରେ ଆପଣଙ୍କର ମତାମତ ରଖିବେ, ତା ସହିତ ଆପଣଙ୍କର ନିଜର ଅଭିବ୍ୟକ୍ତି ମଧ୍ୟ ରଖିବେ। କାର୍ତ୍ତିକ ସାର୍, ମଞ୍ଚ ଆପଣଙ୍କର। ହ୍ୟାଲୋ। ଆଜ୍ଞା ସାର୍, ଶୁଭା ଯାଉଛି, କୁହନ୍ତୁ। ଅଛି? ଆଜ୍ଞା ସାର୍, କୁହନ୍ତୁ। ଓମ୍ ସାଇରାମ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ପବିତ୍ର ମହାଷ୍ଟମୀ। କେବଳ ପବିତ୍ର ନୁହେଁ, ଏହା ପୃଥିବୀ ଲାଗି ଏକ ମହାଗ ମୁହୂର୍ତ୍ତ, ଯେତେବେଳେ ଭଗବାନ ପୃଥିବୀରେ ଧର୍ମର ସଂସ୍ଥାପନ ଲାଗି ଏବଂ ଅଧର୍ମର ବିନାଶ ଲାଗି ଅବତାର ହୋଇ ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିଲେ। ଯିଏ ଯାହା ବିଶ୍ୱାସ କରନ୍ତୁ, କିନ୍ତୁ ଏକଥାକୁ ଆମେ ବାଦ ଦେଇପାରିବା ନାହିଁ ଯେ ଆଜି ଗୋଟେ ଭଲ ଦିନ, ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ବିଶ୍ୱାସ ହଉ ବା କିମ୍ବଦନ୍ତୀ ହଉ, ଯାହା ବି ହଉ, ତେବେ ଆଜି ଏଇଭଳି ଗୋଟେ ଦିନରେ ବିଜୟ କୁମାର ପଣ୍ଡାଙ୍କର ପ୍ରେମର ପୃଥିବୀ ଜନ୍ମ ନେଉଛି। ତେଣୁ ନିଶ୍ଚିନ୍ତ ଭାବରେ କେବଳ ତାଙ୍କ ଲାଗି ନୁହେଁ, ଓଡ଼ିଆ ସାହିତ୍ୟ ଲାଗି, ଓଡ଼ିଆ ଗଳ୍ପ ଜଗତ ଲାଗି ଏକ ନୂତନ ତାରକାଙ୍କର ଆବିର୍ଭାବ ହେଉଛି। ବିଜ୍ଞାନର ଲୋକଟିଏ ମୁଁ ଜାଣିଛି ଗୋଟେ ତାରା କିପରି ଜନ୍ମ ହୁଏ। ତାରା ବୋଲି ପ୍ରଥମେ କିଛି ନଥାଏ ବାସ୍ତବରେ, କେବଳ ଧୂଳି ହିଁ ଥାଏ, ଧୂଳି ଏବଂ ଗ୍ୟାସ୍। ଏବଂ ସେଇ ଧୂଳି ଏବଂ ଗ୍ୟାସ୍ ଧୀରେ ଧୀରେ କେନ୍ଦ୍ରୀଭୂତ ହୋଇକରି ଏକ ତାରକା ସୃଷ୍ଟି ହୁଏ। ସେଇ ତାରକା ଚାରିପାଖରେ ଗ୍ରହ ଉପଗ୍ରହ ବି ସୃଷ୍ଟି ହୁଅନ୍ତି, ଠିକ ଆମର ସୌରମଣ୍ଡଳ ପରି। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ଶୂନ୍ୟତାରୁ ଆସିଥାଏ ତାରକା, ଶୂନ୍ୟତାରୁ ହିଁ ଆସିଥାଏ ପୂର୍ଣ୍ଣତା। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ଜାଣେ ପ୍ରାୟ ପ୍ରତି ଲେଖକ, ପ୍ରତି ଲେଖିକା, ଗାଳ୍ପିକା, କବି, ପ୍ରାବନ୍ଧିକ, ଔପନ୍ୟାସିକ ସମସ୍ତେ ବି ଗୋଟେ ସମୟରେ ସେଇପରି ଗୋଟେ ପ୍ରକାର ଶୂନ୍ୟତା ଭିତରେ ହିଁ ଥାଆନ୍ତି। ଏଇ ଶୂନ୍ୟତା ଭିତରେ ରହିଲା ବେଳେ କିଛି ସମ୍ବେଦନଶୀଳ ମଣିଷ ଟିକେ ଚିନ୍ତା କରନ୍ତି ଏବଂ ସୃଜନଶୀଳ ହବାକୁ ଚେଷ୍ଟା କରନ୍ତି। ହୁଏତ ଖଣ୍ଡେ ପଥର ଦେଲେ କିମ୍ବା ଖଣ୍ଡେ କାଠ ଦେଲେ ତାପସରାଜ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିଦେବେ। କିଛି ଶବ୍ଦ ମିଳିଲେ କାର୍ତ୍ତିକ ସ୍ୱାଇଁ କିମ୍ବା ବିଶ୍ୱଭାରତୀ କିମ୍ବା ଅଜୟ ଭାଇ କିମ୍ବା ପ୍ରବୀଣ ଆପା ଗୋଟେ ଗଳ୍ପ ଲେଖିଦେବେ କିମ୍ବା ଗୋଟେ କବିତା ଲେଖିବେ କିମ୍ବା ଗୋଟେ ସମ୍ପାଦକୀୟ ଲେଖିପାରିବେ। ମୁଁ ତ ଠିକ ଭାବରେ ଜାଣିନି ଏଠାରେ କେଉଁମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତେବେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜନ୍ମାଷ୍ଟମୀର ଏବଂ ଏହିପରି ଗୋଟେ ଭଲ ଦିନର ଶୁଭେଚ୍ଛା ସମସ୍ତଙ୍କୁ। ମୋତେ ଭଲ ଲାଗୁଛି ଯେ ଓଡ଼ିଆ ଗଳ୍ପ ଜଗତରେ ଆଉ ଜଣେ ପଦାର୍ପଣ କରୁଛନ୍ତି। ଗଳ୍ପ ଲେଖିବା ଏତେ ସହଜ ନୁହେଁ। କିମ୍ବା କୌଣସି କବିତା ଲେଖିବା ବି ସହଜ ନୁହେଁ। ସେଥିଲାଗି ଦରକାର ପଡ଼ିଥାଏ ବହୁତ ଧୈର୍ଯ୍ୟ, ଚିନ୍ତନ, ବିମୁଗ୍ଧତା, ଭାବପ୍ରବଣତା, ଏ ସବୁର ଆବଶ୍ୟକତା ପଡ଼ିଥାଏ ଗୋଟେ ସୃଜନଶୀଳ ମଣିଷ ଲାଗି। ଆମ ଭିତରେ ପ୍ରାୟତଃ ଅଳ୍ପେ ବହୁତେ ସମସ୍ତେ ଲେଖନ୍ତି। ଇଭିନ୍ ଅଜୟ ଭାଇଙ୍କର କିଛି ଗୀତି କବିତା ପଢ଼ିକିରି ମୁଁ ବିମୁଗ୍ଧ ହୋଇଥିଲି। ତେବେ ଆଜି ବିଜୟ ବାବୁଙ୍କର ପ୍ରେମର ପୃଥିବୀ ଜନ୍ମ ନେଉଛି, ଏହା ନିଶ୍ଚିତ ଭାବରେ ଗୋଟେ ପବିତ୍ର ଦିନ। ଏବଂ ମୁଁ ଭାବୁଛି ମହାପ୍ରଭୁ ଶ୍ରୀକୃଷ୍ଣ କାରାଗାରରେ ଜନ୍ମ ହୋଇ ମଥୁରାରୁ ଗୋପପୁର ଯାଇ, ପୁଣି ଗୋପପୁରରୁ ମଥୁରା ଆସି, ମଥୁରାରୁ ଦ୍ୱାରକା ଯାଇ ଏବଂ ମହାଭାରତ ଯୁଦ୍ଧର ପ୍ରକୃତ ଯୋଦ୍ଧା ବା ପ୍ରକୃତ କର୍ତ୍ତା ହୋଇ ସାରା ପୃଥିବୀରେ ଯେଉଁ ପ୍ରକାର ଯଶ ଖ୍ୟାତି ସୃଷ୍ଟି କରିଥିଲେ, ମୁଁ ଭାବୁଛି ଆଜି ବିଜୟବାବୁଙ୍କର ପ୍ରେମର ପୃଥିବୀ ଗଳ୍ପ ଜଗତରେ ପଦାର୍ପଣ କରି ଆଗକୁ ନିଶ୍ଚିତ ଭାବରେ ସେହିପରି କିଛି ସମ୍ଭାବନା ରଖିବେ। ତେବେ ଗୋଟେ କଥା ମୁଁ କହୁଛି, ଯେହେତୁ ଲେଖାଲେଖିରେ ମୁଁ ପ୍ରାୟ 10-11 ବର୍ଷ ରହିଲାଣି, ସାହିତ୍ୟ ଗୋଟେ ପ୍ରକାର ସାଧନା ବୋଲି ଆମେ ମାନିବାକୁ ପଡ଼ିବ। ଯଦି ଆମେ ସାଧନା ଜାରି ରଖିବା, ସଫଳତା ଆସିବ ହିଁ ଆସିବ। ମୁଁ ଆଶା କରୁଛି ତାଙ୍କର ସାଧନା ଜାରି ରହିବ। ତେବେ ତାଙ୍କ ଗଳ୍ପ ବିଷୟରେ କିଞ୍ଚିତ ଆଲୋକପାତ କରିବି। ମୋତେ ଗୋଟେ ଗଳ୍ପ ମିଳିଥିଲା, ମୁଖବନ୍ଧ ମିଳିଥିଲା, ପବିତ୍ର ବାବୁଙ୍କର ଅନୁଶୀଳନ ମଧ୍ୟ ମିଳିଥିଲା। ସେଇ ବେସିସରେ ମୁଁ ଯାହା କିଛି ମୋର ଅନୁଭବ ଯାହା, ମୁଁ ତାହା ହିଁ କହୁଛି। ଗଳ୍ପର ମୁଖବନ୍ଧରେ ବିଜୟ ବାବୁ ଲେଖିଛନ୍ତି, ଲେଖକଟିଏ ତାର ଅଦୃଶ୍ୟ ଆଖିରେ ଦେଖିପାରୁଥିବା ଚିତ୍ର ସହ ଅନୁଭୂତିକୁ ସମ୍ବଳ କରି ଲେଖନୀ ମାଧ୍ୟମରେ ଶବ୍ଦ ବିନ୍ୟାସ କରେ। ଚମତ୍କାର ଧାଡ଼ିଟିଏ, ବାସ୍ତବ କଥା। ସବୁ ସୃଜନଶୀଳ ମଣିଷଙ୍କ ପାଖରେ ଏକ ଅଦୃଶ୍ୟ ଚକ୍ଷୁ ଥାଏ। କାଲି ଆମେ କୋଭିଡ ଛାୟାରେ ସାହିତ୍ୟ ସମାଜ କଥା ଆଲୋଚନା କରୁଥିଲେ। ତେବେ ପ୍ରବୀଣ ଅପା କିଛି କଥା କହିଥିଲେ, ହିରଣ୍ମୟୀ କିଛି କଥା କହିଲେ, ସୁଷମା ମ୍ୟାଡାମ କିଛି କଥା କହିଲେ। ଆମେ ଦେଖିଛେ ଗୋଟେ ଝିଅ ତାର ରୁଗ୍ଣ ବାପାକୁ ସାଇକେଲରେ ବସେଇ ଗୁରଗାଁରୁ ଦରଭଙ୍ଗା ପର୍ଯ୍ୟନ୍ତ ଯାତ୍ରା କରିଥିଲା, ପ୍ରାୟ 1200 କିଲୋମିଟର। ସେହିପରି ଆଉ ଗୋଟେ ଦୃଶ୍ୟ ଥିଲା ଯେଉଁଥିରେ ଗୋଟେ ମା ତାର ଜିଗର କି ଟୁକୁଡାକୁ ବିଜୟୱାଡ଼ାରୁ ହାଇଦ୍ରାବାଦ ମଧ୍ୟ ଗୋଟେ ସ୍କୁଟିରେ ବସେଇକି ନେଇଥିଲା। କେବଳ ସେତିକି ନୁହେଁ, ବାଙ୍ଗାଲୋରରୁ, ତ୍ରିଭନ୍ଦମରୁ, ସୁରତରୁ, ବିଭିନ୍ନ ଜାଗାରୁ ଓଡ଼ିଆ ଭାଇମାନେ ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଓଡ଼ିଶା ଆଡ଼େ ଧାଇଁ ଆସିଥିଲେ। ସେଇ ସବୁ ଚିତ୍ର, ତେବେ ଏଇ ସବୁ ଚିତ୍ରକୁ ନେଇକରି ନିଶ୍ଚିତ ବହୁତ କବିତା ଲେଖା ହେଇଛି, ବହୁତ ଗଳ୍ପ ଲେଖା ହେଇଛି, ବହୁତ ପ୍ରବନ୍ଧ ଲେଖା ହେଇଛି, ଆଗକୁ ବି ବହୁତ ଲେଖା ହବ। ତେଣୁ ମୁଁ ଅନୁମାନ କରୁଛି ଯେ ଏଇ ପ୍ରକାର ପରିସ୍ଥିତି ବା ଏଇ ପ୍ରକାର ଅନ୍ତର୍ମୁଖୀ ଚେତନା ହିଁ ଜଣକୁ ସମ୍ବେଦନଶୀଳ କରେ। ଜଣେ ସମ୍ବେଦନଶୀଳ ହେଲେ ସେ ଗଳ୍ପ ଲେଖେ କିମ୍ବା କବିତା ଲେଖେ କିମ୍ବା ଚିତ୍ର ଆଙ୍କେ, ଅନେକ ପ୍ରକାର ସୃଜନଶୀଳତା ରହିଛି। ତେଣୁ ଗଳ୍ପ ଲେଖିବା ଇଏ ଗୋଟେ ଚମତ୍କାର ସୃଜନଶୀଳତା। ଗଳ୍ପ ପୃଥିବୀରେ ପ୍ରାୟତଃ ମୁଁ 10 ବର୍ଷ ରହିଲାଣି। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଜଣେ ଆମେ ସମସ୍ତେ ମିଶିକିରି ଜଣେ ନୂଆ ଗାଳ୍ପିକଙ୍କୁ ସ୍ୱାଗତ ଜଣାଇବା ଗଳ୍ପର ପୃଥିବୀକୁ। ଓଡ଼ିଆ ଗଳ୍ପର ଐତିହ୍ୟ, ଓଡ଼ିଆ ଗଳ୍ପର ଗଳ୍ପ ପରମ୍ପରା ବେଶ ସମୃଦ୍ଧ। ଆମେ ଫକୀରମୋହନଙ୍କ ରେବତୀ ଠାରୁ କୁହାଯାଏ ଫକୀରମୋହନଙ୍କ ରେବତୀ ହେଉଛି ଓଡ଼ିଆ ଗଳ୍ପର ପ୍ରଥମ ଗଳ୍ପ। ତେବେ ଫକୀରମୋହନଙ୍କ ରେବତୀ ଗଳ୍ପରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁମାନେ ସବୁ ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ସେଇ ଦୃଷ୍ଟିରୁ ଦେଖିଲେ ଆମ ଓଡ଼ିଆ ଗଳ୍ପ ସାହିତ୍ୟ ବେଶ ସମୃଦ୍ଧ, ବେଶ ସମ୍ବେଦନଶୀଳ। ଏବଂ ମୁଁ ମୋର ଯେତିକି ବୁଝିବା, ବେଶ ଭଲ ଭାରତୀୟ ସାହିତ୍ୟରେ ଓଡ଼ିଆ ଗଳ୍ପ ନିଶ୍ଚିତ ଭାବରେ ଏକ ସୁଦୃଢ ସ୍ଥାନ ରଖେ। ତେବେ ଲେଖାରେ ବିଜୟବାବୁ ଯେଉଁ ପ୍ରଥମ ଲାଇନଟି ତାଙ୍କ ମୁଖବନ୍ଧରେ ରଖିଛନ୍ତି, ବହୁତ ଚମତ୍କାର। ମୁଁ ଆଶା କରୁଛି ସେଇ ପ୍ରକାର ଭାବରେ ସେ ଆଗକୁ ମଧ୍ୟ ଲେଖି ଚାଲିବେ। 15ଟି ଗଳ୍ପ ରେ ସଜେଇ ହେଇଛି ପ୍ରେମର ପୃଥିବୀ। ତାପସ ଯାହା କହିଲେ ଯେ ଆକ୍ଚୁଆଲି ହଉଛି ଆଜି ପ୍ରେମର ଦେବତା ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ତେଣୁ ଏ ପ୍ରେମର ପୃଥିବୀ ନିଶ୍ଚିତ ଭାବରେ ଆଗକୁ ପ୍ରେମକୁ ହିଁ ବାଣ୍ଟି ଚାଲିବ। ଗୋଟେ ବହି ପଢିଥିଲି, ଗୋଟେ ଚମତ୍କାର ବହି, ଯୋଉଟା ପ୍ରବୀଣ ବାପା ମତେ ସେ ସୁଯୋଗ ଦେଇଥିଲେ ସେ ବହିଟିକୁ ପଢିବାକୁ, ଏବଂ ସେ ଗଳ୍ପରେ ସେଇ ପ୍ରେମର ହିଁ ବାର୍ତ୍ତା ହିଁ ରହିଛି। ଏବେ ବି ସୁନ୍ଦର ଧାରା ଧରା। ମୁଁ ଆଶା କରୁଛି ଆମ ବାଙ୍ଗଲୋର ସାହିତ୍ୟ ସମାଜର ସମସ୍ତ ସଦସ୍ୟ ସେ ବହିଟିକୁ ନିଶ୍ଚିତ ପଢିବେ ଏବଂ ନିଶ୍ଚିତ ଭାବରେ ସେଇ ପ୍ରକାର ବାର୍ତ୍ତା ପାଇବେ। ଏବଂ ଗଳ୍ପ ଗୋଟେ ଉପନ୍ୟାସ, ଅବଶ୍ୟ ସେଇଟା ଗୋଟେ ଉପନ୍ୟାସ, କିନ୍ତୁ ଗୋଟେ ଉପନ୍ୟାସ କିଛି ନୁହେଁ, ଗୋଟେ ଲମ୍ବା ଗଳ୍ପ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ସୁନ୍ଦର ବହିଟିଏ, ପ୍ରେମର ବାର୍ତ୍ତା ସବୁଠାରେ ଅଛି। ତେବେ ଏଇଠି ମୁଁ ଯେଉଁ ଗୋଟିଏ ମାତ୍ର ଗଳ୍ପ ପାଇଥିଲି ସେ ଗଳ୍ପଟି ପଢିଲି, ଏବଂ ସେ ଗଳ୍ପର ଶୀର୍ଷକ ଥିଲା ନୂଆ ବର୍ଷ। ବେଶ ଭଲ ଲାଗିଲା। ଭାଷା ତାଙ୍କର ଯେଉଁ ପ୍ରକାର ଶୈଳୀ ରହିଛି, ବିଶେଷ କରି ଜଣେ ପ୍ରଥମ ଗଳ୍ପ ଲେଖୁଥିବାଙ୍କର ପ୍ରଥମ ବହି, ସେ ଦୃଷ୍ଟିରୁ ଦେଖିଲେ ବହିଟି ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଛୁଇଁବ। ଏବଂ ଏଇଠି ମୁଁ କହିବି ଯେ ପବିତ୍ର ପ୍ରାଣୀଗ୍ରାହୀ ଯାହା କହିଛନ୍ତି ଗୋଟେ ପଦ, ଜାଣେ ଆଗାମୀ ଦିନରେ ତାଙ୍କ କାହାଣୀ ହେବ ଆହୁରି ସୂକ୍ଷ୍ମ ବଳିଷ୍ଠ। ମତେ ଲାଗେ ମୁଁ ଯେତେବେଳେ ମୋର ପ୍ରଥମ ଗଳ୍ପ ବହି ପ୍ରକାଶ କରିଥିଲି, ଏବଂ ସେତେବେଳେ ଜଗନ୍ନାଥ ହିଁ ମୋ ମନକୁ ଆସିଥିଲେ, ଏବଂ ମୁଁ ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ଆପଣଙ୍କ 22 ପାହାଚରେ ଗୋଟି ଗୋଟିଏ ଗୋଟି ଗୋଟିଏ ଗପ ବହି ରଖିଦେବି। ଏବଂ ପ୍ରାୟତଃ ମୋର ଅଧିକାଂଶ ବହିରେ 22ଟି ହିଁ ଗପ ଥାଏ। ତେଣୁ ସେଇଭଳି ଆମେ ଜଗନ୍ନାଥ ଦର୍ଶନ କରିବାକୁ ଯେମିତି 22ଟି ପାହାଚ ଅତିକ୍ରମ କରେ, ସେହିପରି ଆମେ ଗଳ୍ପ ଜଗତରେ ପ୍ରବେଶ କରିବାକୁ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରେ। ବିଜୟ ବାବୁଙ୍କର ଏଇଟା ହଉଛି ପ୍ରଥମ ପାହାଚ। ଆଉ ମୁଁ ଯାହା ଦେଖିଲି, ଯେତିକି ବି ମୁଁ ପଢିଲି, ବେଶ ସୁନ୍ଦର ଏବଂ ବହୁତ ଭଲ ଲାଗିଲା। ଯାହା ପବିତ୍ର ବାବୁ ବି କହିଛନ୍ତି, ଏବଂ ନିଶ୍ଚିତ ଭାବରେ ଜଣେ ପ୍ରଥମେ ଗଳ୍ପ ଜଗତରେ ପ୍ରବେଶ କରୁଥିବା ଲୋକ ନିଶ୍ଚିତ ଭାବରେ ଆହୁରି ଆଗକୁ ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ଲେଖିବାର ଶୈଳୀ ଆହୁରି ତୀକ୍ଷ୍ଣ ହବ, ଏବଂ ଆଗାମୀ ଦିନମାନଙ୍କରେ ଆମେ ଆହୁରି ବହୁତ ଭଲ ବହି ପାଇବା, ଏବଂ ଯେଉଁଗୁଡ଼ିକ ଆମ ଓଡ଼ିଆ ସାହିତ୍ୟ, ଗଳ୍ପ ସାହିତ୍ୟ ଲାଗି ଏକ ସୁନ୍ଦର ଅବସର ସୃଷ୍ଟି କରିବ। ତେବେ ସେଇ ଗୋଟିଏ ଯେଉଁ ଗଳ୍ପ ପଢିଛି ସେ ଗଳ୍ପ ବିଷୟରେ ସାମାନ୍ୟ କହିବି। ଗୋଟେ ପ୍ରେମ ଗଳ୍ପ, ବିୟୋଗାନ୍ତକ। ଲେସ୍ଲି ହେଉଛି ନାୟିକା, ଗୁଡୁ ହେଉଛି ନାୟକ। ଯାହା ବି ହେଉ ତାଙ୍କ ଅଜାଣତରେ ଗୋଟେ ପ୍ରକାର ପ୍ରେମର କାବ୍ୟ ଲେଖା ହେଇଥିଲା, କିନ୍ତୁ ପ୍ରେମର କାବ୍ୟ ସମାପ୍ତ ହେଲା ବିୟୋଗରେ। କାରଣ ନାୟିକା ଯେତେବେଳେ ଜନ୍ମଦିନର ନୂଆ ବର୍ଷର ଅଭିନନ୍ଦନ ଜଣାଇବାକୁ ଯାଉଛନ୍ତି ଗୁଡୁର ଘରକୁ, ସେ କାନ୍ଥରେ ଦେଖିଛନ୍ତି ଗୁଡୁର ଚିତ୍ର ଗୋଟେ ଫୁଲମାଳ ସହିତ। ତେଣୁ ନିଶ୍ଚିତ ଭାବରେ ଆମର ଗୋଟେ କଥା ରହିଛି, our saddest songs are those that tells of saddest thoughts, our best songs are those that tells of saddest thoughts। ତେଣୁ ନ୍ୟାଚୁରାଲି ଏଇଠି ଗୋଟେ କଥା ରହିଛି, ଯେହେତୁ ଗଳ୍ପଟି ବିୟୋଗାନ୍ତକ, ତେଣୁ ଏହା ନିଶ୍ଚିତ ହୃଦୟ ଛୁଇଁଛି ଏବଂ ମତେ ଭଲ ଲାଗିଲା। କାରଣ ଆମେମାନେ ବି ଯେଉଁମାନେ ଗଳ୍ପ ଲେଖୁଛେ ସେଇ ଅବସ୍ଥା ଦେଇକରି ଗତି କରିଛେ। ତେଣୁ ଜଣେ ଲେଖକଙ୍କର ପ୍ରଥମ ବହି, ପ୍ରଥମ ଗଳ୍ପ ବହି ଯେଉଁ ପର୍ଯ୍ୟାୟରେ ହବା ଉଚିତ, ମୁଁ ଭାବୁଛି ତାହା ନିଶ୍ଚିତ ଭାବରେ ତାଠାରୁ କିଛି ଅଧିକ ମାନ୍ୟତା ରଖେ, ଅଧିକ ସମ୍ମାନ ରଖେ। ଆଉ ବିଶେଷ କିଛି କହିବି ନାହିଁ। ବିଜୟ ବାବୁଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଆଗାମୀ ଦିନ ମାନଙ୍କ ଲାଗି। ଆଶା କରୁଛି ଯେ ସେ ଆହୁରି ଅଧିକ ଗଳ୍ପ ଲେଖିବେ ଏବଂ ଓଡ଼ିଆ ଗଳ୍ପ ସମ୍ଭାରକୁ, ଗଳ୍ପ ଜଗତକୁ ଆହୁରି ଅଧିକ ଗଳ୍ପ ଦେବେ। ସମସ୍ତଙ୍କୁ ମୋର ଯଥାମାନ୍ୟ ଏବଂ ଏତିକି କହି ମୁଁ ପୁଣି ଥରେ ବିଜୟ ବାବୁଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନ ମାନଙ୍କରେ ତାଙ୍କ ଲେଖନୀ ଆହୁରି ଅନେକ ସୁନ୍ଦର ଗଳ୍ପ ସୃଷ୍ଟି କରିବ। ଧନ୍ୟବାଦ। ଧନ୍ୟବାଦ କାର୍ତ୍ତିକ ସାର୍, ଚମତ୍କାର କଥା କହିଲେ ଆପଣ। ଆପଣ କହିଲେ ସାଡେଷ୍ଟ ଜିନିଷର, ମୁଁ ତା ଉପରେ ଗୋଟେ ଜିନିଷ କହୁଛି ଯେ କୋଉଠି ଶୁଣିଥିଲି, ଯେତେବେଳେ ସୁଖ ଆସେ ସେତେବେଳକୁ ଗୋଟେ ଫୁଲ ଝଡି ପଳେଇ ଆସେ, ଆଉ ଯେତେବେଳେ ଦୁଃଖ ଆସେ ସେତେବେଳକୁ ସେ ଧୂପକାଠି ପରି ଆସେ, ଅନେକ ସମୟ ରୁହେ। ମୁଁ କ୍ଷମା ଚାହୁଁଛି, କିଛି ଅସୁବିଧା ଯୋଗୁଁ ନାଇଁ ଆସୁ। ଆପଣ ଶୁଣିପାରୁଛନ୍ତି? ହଁ, ଶୁଣିପାରୁଛି। ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ସାର୍। ଆପଣଙ୍କର ଚମତ୍କାର ବିନ୍ୟାସ ଥିଲା ଆଜି ପାଇଁ। ଆଜିର ଯୋଉ ପ୍ରଥମ କହି ରଖିଥିଲି, ଯେମିତି ଜଣେ ଲେଖକଙ୍କର ପ୍ରଥମ ବହି ତାଙ୍କର ପ୍ରଥମ ସନ୍ତାନଠୁ କିଛି କମ ନୁହେଁ, ମାନସ ସନ୍ତାନଠୁ କିଛି କମ ନୁହେଁ, ଆଉ ତାର ଭୂମିଷ୍ଠ ହେବା ମୋ ହିସାବରେ ଗୋଟେ ଛୋଟ ଛୁଆ, ଛୋଟ ଶିଶୁଟିଏ ଧରାପୃଷ୍ଠକୁ ଆସିବାଠୁ କିଛି କମ। ତ ଆପଣ ଠିକ କଥା କହିଲେ, ଭାଷା ଯେତେ କମଣି ହେବ ସଂସ୍କୃତିର ସେତେ ବିକାଶ ହବ, ଆଉ ସେ ସଂସ୍କୃତିର ବିକାଶ ଭିତରେ ଦେଇକି ମଣିଷ ସ୍ୱପ୍ନ ଦେଖେ, ଆଉ ସେ ସ୍ୱପ୍ନ ଭିତରେ ସଜେଇ ହେଇକି ରହିଥାନ୍ତି ଅନେକ ଅନେକ ଉପାଦାନ। ସେଇ ଉପାଦାନରୁ କିଛିଟା ସାଉଁଟି ଆଣି ଜଣେ ଗାଳ୍ପିକ ଗଳ୍ପ ଲେଖେ, ଜଣେ କବି ତାଙ୍କର ସର୍ଜନା ରଚନା କରନ୍ତି। ତେବେ ଆଗକୁ ବଢିବା, କାର୍ଯ୍ୟକ୍ରମର ସରବରାହକୁ ଆଗକୁ ନେଇ ଚାଲିବା। ଆମ ଗହଣରେ ବର୍ତ୍ତମାନ ଯୋଗ ଦେଇ ସାରିଲେଣି ପ୍ରବୀଣା ଆପା। ପ୍ରବୀଣା ଆପା, ଆପଣ ଅଛନ୍ତି? ମୁଁ ଅନୁରୋଧ କରିବି ଆମର ପ୍ରିୟ ପ୍ରବୀଣା ଆପାଙ୍କୁ, ଯିଏ ଯେତେ ସୁନ୍ଦର ଲେଖନ୍ତି ତାଠୁ ଅନେକ ସୁନ୍ଦର କଥା କୁହନ୍ତି। ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ପ୍ରବୀଣା ମହାନ୍ତି ମହୋଦୟ। ଆମେ ସମସ୍ତେ ସ୍ନେହରେ ପ୍ରବୀଣା ଆପା ବୋଲି ଡାକୁ। ଆଜି ଆମର ଅହୋଭାଗ୍ୟ, ଆଜି ଆମେ ତାଙ୍କୁ ଆମ ଗହଣରେ ପାଇଛୁ। ମୁଁ ଅନୁରୋଧ କରିବି ପ୍ରବୀଣା ଆପାଙ୍କୁ, ଆପଣ ବିଜୟ ବାବୁଙ୍କର ଏଇ ଯୋଉ ପ୍ରଥମ ମାନସ ସନ୍ତାନ, ପ୍ରଥମ ଗଳ୍ପ ସଂକଳନ ପ୍ରେମର ପୃଥିବୀର ଏଇ ଯୋଉ ପ୍ରେମ ବିଚ୍ଛିତ କରିବା ପାଇଁ ସେ ସଂକଳ୍ପ ନେଇ ସାରିଛନ୍ତି, ସେଇ ସଂକଳ୍ପ ବିଷୟରେ କିଛି କହିବେ, ତାଙ୍କର ପ୍ରଥମ ସଂକଳନ ବିଷୟରେ କିଛି କହିବେ। ପ୍ରବୀଣା। ହ୍ୟାଲୋ, ଶୁଭିଲା କି? ହଁ ମ୍ୟାଡ଼ାମ, ଶୁଭିଲା। ଆଚ୍ଛା, ଜୟ ଜଗନ୍ନାଥ। ପବିତ୍ର ଜନ୍ମାଷ୍ଟମୀ ଦିନରେ ଆଜି ଏଇ ଯୋଉ ଶୁଭ ଅବସର, ଶ୍ରଦ୍ଧେୟ ବିଜୟ କୁମାର ପଣ୍ଡାଙ୍କର ପୁସ୍ତକ ଉନ୍ମୋଚନ ପାଇଁ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ ଯୋଉ କାର୍ଯ୍ୟକ୍ରମ ଆଜି ହେଇଛି, ଅନୁଷ୍ଠିତ ହଉଛି, ଆଉ ସେଥିରେ ମତେ ଯୋଗ ଦେବା ପାଇଁକା ଶ୍ରଦ୍ଧେୟ ତାପସ ଏବଂ ବିଜୟ ମଧ୍ୟ ଅନୁରୋଧ କରିଥିଲେ, ଆଉ ମତେ ଭଲ ଲାଗୁଛି। ମୁଁ କିନ୍ତୁ ଗୋଟେ ଅସୁବିଧାରେ ପଡିଯାଇଛି ଆଜି, ମାନେ ଯୋଉ ଲିଙ୍କ ସହିତ ଯୋଡି ହେଇପାରୁନି, ମତେ ବହୁତ ବ୍ୟସ୍ତ ଲାଗୁଛି। ଆଉ ବହୁତ ସମୟ ହେଲା ଚେଷ୍ଟା କରାହେଇଛି, ତେଣୁ ମୋବାଇଲରେ ବର୍ତ୍ତମାନ ମୁଁ ଆସିଛି। ବହିଟି ମୋ ପାଖରେ କାଲିଠାରୁ ପହଞ୍ଚିଛି, କିନ୍ତୁ ଏମିତି ଗୋଟେ କାଲିଠାରୁ ଲାଗିଛି, ମାନେ କଣ ଅସୁବିଧା ବୋଲି କହିବିନି, କାର୍ଯ୍ୟ ବ୍ୟସ୍ତତା, ବହିଟିକୁ ଚେଷ୍ଟା କରି ମଧ୍ୟ ମୁଁ ତାକୁ ସାରିପାରିଲିନି। ନୂଆ ବହିଟେ ପାଇଲେ ମତେ ନୂଆ ବହିର ବାସ୍ନା ବହୁତ ଭଲ ଲାଗେ। ପ୍ରଥମ କଥା ହଉଛି ନୂଆ ବହି ହଉ, ନୂଆ ଖବରକାଗଜ ପ୍ରଥମେ ଆସିଲେ ମୁଁ ଆଗ ତାକୁ ଟିକେ ଶୁଙ୍ଘି ଦିଏ। ତେଣୁ ବହିଟି ମତେ ଭାରି ଭଲ ଦିଶିଲା, ଆଗ ଆଖିକୁ ଦିଶେ। ଆମର ଖାଦ୍ୟ ହଉ କି ଯାହା କିଛି ହଉ, ପୋଷାକ ହଉ ଯାହା ହଉ, ସେଠି ବହିଟି ଆଗ ଆଖିକୁ ଦିଶେ। ବହିଟି ସୁଦୃଶ୍ୟ ହେଇଛି, ବହିର ଛପା, ବହିର କଭର ଡିଜାଇନ ବହୁତ ଭଲ ହେଇଛି, ଆଉ ପେପର କ୍ୱାଲିଟି ମଧ୍ୟ ବହୁତ ଭଲ ହେଇଛି, ଛପା କ୍ୱାଲିଟି ମଧ୍ୟ ବହୁତ ଭଲ ହେଇଛି। ଆଉ ବିଜୟଙ୍କର ଫଟୋ, ତାଙ୍କର ପରିଚୟ ଯୋଉ ପଛରେ ଅଛି, ତାଙ୍କ ସହିତ ତ ଆମର ବ୍ୟକ୍ତିଗତ ଭାବରେ ପରିଚୟ ନଥିଲା, ଏଇ ଅନଲାଇନ ଯୋଉ ମିଟିଂ ମାଧ୍ୟମରେ ଦେଖା ଏବଂ ଫୋନ ମାଧ୍ୟମରେ ଯାହା ପରିଚୟ। ଆଉ ତେଣୁ ମତେ ବହୁତ ଭଲ ଲାଗିଥିଲା ବହିଟି ପାଇକି, କିନ୍ତୁ ଏତେ ବ୍ୟସ୍ତତା ରହିଛି ଯେ ମୁଁ ଚେଷ୍ଟା ଆଜି ସାରା ଦିନ ଚେଷ୍ଟା କରୁଛି, ବାହାରେ ଥିଲି ସାରା ଦିନ ଆଉ ବିଭିନ୍ନ ଜାଗାରେ ବସିକି ବହିଟାକୁ ଧରିକି ନେଇଥିଲି ବ୍ୟାଗରେ, ତାକୁ ଚେଷ୍ଟା କରି କରିକା ପଢିବାକୁ ପୁରା ପୁରା ପଢି ସାରିନି। କୋଉଠି କୋଉଠି ଟିକେ ଟିକେ ପଢିଛି, କୋଉଠି କୋଉଠି ମତେ ଭଲ ଲାଗିଛି। ଆଉ ଭଲ ଲାଗିବାର କଥା କହିବି ଆଉ କାହିଁକି ନା ଯୋଉ ବହି ପୁସ୍ତକ ଉନ୍ମୋଚନ ପର୍ବଟି ମତେ ଲାଗେ ଗୋଟେ ପିଲାର 21 ପ୍ରଥମ ଯୋଉ ସମସ୍ତେ ଆସନ୍ତି, ନାମକରଣ ହୁଏ ଆଉ ସମସ୍ତେ ଖୁସି ହୁଅନ୍ତି, ସେମିତି ଗୋଟେ ଉତ୍ସବର ଦିନ। ସେଇଠି କେହି ଆସି କହିବନି ଯେ ପିଲାର ଆଖିଟା ଟେରା ଲାଗୁଛି କି ପିଲାଟିର ରଙ୍ଗ ଟିକେ ମାନେ ମଇଳା ହେଇଯାଇଛି କି ପିଲାଟିର ମାନେ ଏଇଟା କଣ ଅସୁବିଧା ହେଇଛି, ନାକଟା ଚେପା ହେଇଯାଇଛି, ଏଇ ପ୍ରକାର କହିଲେ ବାପା ମାଙ୍କୁ ତ ଭଲ ଲାଗିବନି। ତେଣୁ ଯାହାର ବହି ସେଇ ବହି ଯାହାର, ତାକୁ ଯଦି କହିବ ତମର ଏଇ ପ୍ରକାର ବହିଟି ଏମିତି ଅସୁବିଧା ହେଇଛି, ସେ ଅସୁବିଧା ଗୁଡାକ ଅତ୍ୟନ୍ତ ଆଜି ନୁହେଁ, ଆଜି ଦେଖେଇବାର କଥା ନୁହେଁ। ଅସୁବିଧା କିଛି ଅଛି, କିଛି ଅଛି, କିନ୍ତୁ ଯଦି ଆମର କିଛି ଅସୁସ୍ଥତା ଅଛି କି ଆମର କିଛି ଅସଙ୍ଗତି ଅଛି, ସେଗୁଡା ଆମେ ଜାଣିବା ଦରକାର। ଜାଣିଲେ ଆମେ ତାକୁ ସଜାଡି ପାରିବା। ମାନେ ବର୍ତ୍ତମାନ ତ ଯୋଉ ବହି ଛପା ହଉଛି ସେଗୁଡା ତ ସବୁତକ ଛପା ହେଇକି ଆସୁନି, ସେଗୁଡାକ ଆମର କମ୍ପ୍ୟୁଟରରେ ରହୁଛି, ତାର PDF ଫର୍ମାଟରେ ରହୁଛି। ତାପରେ ପରେ ଆମେ ତାକୁ ମଧ୍ୟ ସଜାଡିକିରି ଆମେ ତାକୁ ବାହାର କରିପାରିବା, ମାନେ ସଜାଡିକି ସୁନ୍ଦର ଭାବରେ ବାହାର କରିପାରିବା। ଆଉ ଏବେ ମୁଁ ଆସୁଛି, ମୁଁ ପ୍ରଥମରୁ ଆସୁଛି ଯେ ଆପଣଙ୍କର ଯୋଉ ଉତ୍ସର୍ଗ କରିଛନ୍ତି ବାପା ମାଙ୍କୁ, ମାନେ ବାପା ମାଙ୍କୁ ମୋର ମନେ ପଡିଗଲା ଯେ ମୋର ପ୍ରଥମ ବହିଟି ମଧ୍ୟ ମୁଁ ଉତ୍ସର୍ଗ କରିଥିଲି। ମୋ ହାତରେ ଯିଏ ପ୍ରଥମ କଲମ ଧରେଇଥିଲେ ସେ ମୋର ବାପା ମାଙ୍କୁ ଉତ୍ସର୍ଗ କରିଥିଲେ। ସେମିତି ଆପଣ ଲେଖିଛନ୍ତି ଯୋଉ ଉତ୍ସର୍ଗରେ, ଯାହା ହାତ ଧରି ମୁଁ ଚାଲିଲି ପ୍ରଥମ ଥର, ଯିଏ ଶିଖେଇଲା ମତେ ପ୍ରଥମ ଅକ୍ଷର, ଯିଏ ମୋ ଚଳନ୍ତି ଈଶ୍ୱର, ତାଙ୍କ ଶ୍ରୀଚରଣେ ସମର୍ପି ଦେଲି ମାନସ ସନ୍ତାନ ମୋର, ପିତାଶ୍ରୀ ଗଙ୍ଗାଧର ପଣ୍ଡା ଓ ମାତାଶ୍ରୀ କନକଲତା ପଣ୍ଡା। ଏଇଟା ମତେ ବହୁତ ଭଲ ଲାଗେ। ବାପା ମାଙ୍କୁ ଯୋଉ ମଣିଷଟିଏ ଯୋଉ ଯିଏ ବାପା ମାଙ୍କୁ ବହୁତ ଭଲ ପାଏ, ସେ ନିଶ୍ଚିତ ଭାବରେ ଜଣେ ବହୁତ ଭଲ ମଣିଷ। ଆଉ ତାଙ୍କର ନିଜ କଥା ଯୋଉ ଲେଖିଛନ୍ତି ସେଥିରେ ତାଙ୍କ ପତ୍ନୀଙ୍କୁ ମଧ୍ୟ ଦେଇଛନ୍ତି, ଏଇ କ୍ରେଡିଟ ଦେଇଛନ୍ତି। ଏଇ ଲେଖା ପଛରେ, ତାଙ୍କର ଏଇ ସୃଷ୍ଟି ପଛରେ ତାଙ୍କର ମଧ୍ୟ ପ୍ରେରଣା ଉତ୍ସାହ ମଧ୍ୟ ରହିଛି। ଏଠି ପବିତ୍ର ବାବୁ ତ କଥା କିଞ୍ଚିତରେ ଯାହା ଲେଖିଛନ୍ତି ତାକୁ ମୁଁ ତ ପଢିଛି। ଆଉ ଖାଲି ଆଉ ଗୋଟେ କଥା ବି କହୁଛି, ଆଉ ଗୋଟେ କଥା ମୋ ମନକୁ ଆସିଲା ଯେ ପ୍ରଥମ ବହିଟି ତାପସ ଯାହା କହିଲେ ପ୍ରଥମ ସନ୍ତାନ ଭଳି ପ୍ରିୟ, ପ୍ରଥମ ସନ୍ତାନ ଭଳି ଯେମିତି ଲାଗେ ଯେ ପ୍ରଥମ ବହିଟି ବହି ପ୍ରକାଶ ପାଇବା ପୂର୍ବରୁ ପତ୍ର ପତ୍ରିକାରେ ଖବରକାଗଜରେ ଆପଣଙ୍କର ବହୁତ ଲେଖା ତ ପ୍ରକାଶ ପାଇଛି, ଆପଣ କହିଛନ୍ତି। ଆଉ ଆଜି ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ କଲା ପରେ ମୁଁ ପ୍ରୋଫାଇଲ ସର୍ଚ୍ଚ କରିଛି, କରିକି ଦେଖିଛି ବିଭିନ୍ନ ଇଏରେ ଲେଖା ସବୁ ବାହାରିଛି। ଆଉ ମତେ ବହୁତ ଭଲ ଲାଗିଛି ମନୋଜ ବାବୁଙ୍କ ମାନେ ପରଲୋକ ପରେ ଯୋଉ କବିତାଟି ଲେଖିଛନ୍ତି ସେଇଟା ବି ପଢିଲି, ମତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି, କାହିଁକିନା ମନୋଜ ଦାସ ମୋର ଗୁରୁ। ଆଉ ତାଙ୍କୁ ଯିଏ ଭଲ ପାଏ, ତାଙ୍କୁ ଯିଏ ଭଲ ପାଏ, ତାଙ୍କ ବିଷୟରେ କିଛି ବି ଯିଏ ଭଲ କଥା ଲେଖେ, ସେମାନେ ମୋର ବହୁତ ପ୍ରିୟ ହେଇଯାଆନ୍ତି, ମତେ ବହୁତ ଭଲ ଲାଗନ୍ତି ସେମାନେ। ତେଣୁ ଆପଣଙ୍କୁ ବହୁତ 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 ଶୁଭେଚ୍ଛା ଜଣାଉଛି ସେଥିପାଇଁକା। ଆଉ ଆପଣଙ୍କ ଲେଖାରେ ମୁଁ ଯେତିକିଟା ଗପ ପଢିଛି, ଯେତିକି ଗ୍ରହଣ କରିପାରିଛି, ଲେଖିଛି କବିତାର ମାନେ କିଛି ରହିଛି, ମାନେ ଲାଳିତ୍ୟ ରହିଛି ଆପଣଙ୍କର ଲେଖାରେ। ଆଉ ଗାଁ ବିଷୟରେ ଯୋଉ ଲେଖିଛନ୍ତି, ଆଉ ତାପରେ ବାପା ମାଙ୍କ ବିଷୟରେ ଲେଖିଛନ୍ତି, ବୟସ୍କ ଲୋକଙ୍କର କଷ୍ଟ ବିଷୟରେ ଲେଖିଛନ୍ତି, ଆଉ ଗୋଟେ ହଉଛି କଲେଜ ଜୀବନର ପ୍ରେମ, ସେଇ ବିଷୟରେ ମଧ୍ୟ ଲେଖା ହେଇଛି। ଯୋଉ ବହିର ଶୀର୍ଷକ ପ୍ରେମର ପୃଥିବୀ, ଦିଟା ଭାଗରେ ବୋଧେ ଗୋଟେ ଗପ ଅଛି। ସେ ମୁଁ କଣ ପ୍ରେମର ପୃଥିବୀ ବୋଲି ସେଇ ଗପ ଉପରେ ଆଖି ପକେଇଲି, ସେଟା ଦିଟା ଭାଗରେ ଲେଖିଛନ୍ତି। ତୁମେ ଗଲା ପରେ, ତୁମେ ଗଲା ପରେ 1, ତୁମେ ଗଲା ପରେ 2। ତାକୁ ପଢିଲି। ସାନ ଭାଇଟି ଯୋଉ ବନ୍ୟା ଜଳରେ ଭାସି ଯାଇଛି, ସେଇ କଷ୍ଟକୁ ନେଇକି କେମିତି ପ୍ରଥମ ଭାଗରେ ଗପର ସେଇଟା ରହିଛି। ଆଉ ତାପରେ ଦ୍ୱିତୀୟ ଭାଗରେ ସେଇ ମାନେ ଗୋଟେ ଝିଅ ମାନେ ଯୋଉ ପିଲାଟି ତାକୁ ଚାହୁଁନଥିବ, ଯୋଉ ପିଲାଟି ଉଦାସ ରହିଥିବ, ଗମ୍ଭୀର ହେଇକି ରହୁଥିବ, ତା ପଛରେ ପଡିଯାଆନ୍ତି ପ୍ରାୟ ଝିଅ ମାନେ। କାହିଁକି ସେ ରହିଛି ତା ପଛରେ ପଡି ପଡିକା ତାଙ୍କୁ ଭଲ ପାଇ ବସନ୍ତି। ସେଇ ପ୍ରକାର ଭଲ ପାଇବାର କଥାଟି ମାନେ ସେଇ ପ୍ରେମର କଥାଟି ରହିଛି ଦ୍ୱିତୀୟ ଭାଗରେ ସେଇ ଗପର। ଆଉ ସେଥିରେ ଯୋଉ ପ୍ରକାର ପରିଣତି କରିଛନ୍ତି ମତେ ସେଟା ଭଲ ଲାଗିଲା, ଯେ ଯଦି ଜଣକୁ ଭଲ ପାଉଥିବ ତା ଜୀବନକୁ ଆଉ ଥରେ ମାନେ ପୁନର୍ବିନ୍ୟାସ କରିବାରେ ମଧ୍ୟ ସହଯୋଗ କରେ। ପ୍ରକୃତରେ ଯିଏ ଭଲ ପାଉଥିବ, ମୁଁ ଯାହାକୁ ଭଲ ପାଇଲି, ମୁଁ ଯଦି ତାକୁ ପାଇଲିନି ତାକୁ ପୁରା ବର୍ବାଦ କରିଦେବି, ଏମିତି ବହୁତ ଜଣ ଭାବନ୍ତି। କିନ୍ତୁ ଆପଣଙ୍କର ଶୁଭେଚ୍ଛୁ ହୃଦୟ ସେଇ ପ୍ରକାର କରିନାହିଁ, ସେଇ ପ୍ରକାର ଗପରେ ହଉ ପଛେ ବହୁତ ସୁନ୍ଦର ଭାବରେ ତାକୁ କରିଛନ୍ତି। ସେମିତି ଆଉ ଗୋଟେ ଗପ ହଉଛି ସେ ଯୋଉ ସାନ୍ତାକ୍ଲସ୍ ହେଇଛି ସେଇ ଗପଟି। ମୁଁ ତ ପ୍ରସ୍ତୁତ ପୁରା ହେଇନାହିଁ, ସବୁତକ ପଢିନି ଯେହେତୁ, ତାପରେ ବହି ଦେଖି ଦେଖିକା ମୁଁ ଆପଣଙ୍କୁ କିଛି କଥା କହିବି। ସରି, ସୂଚୀପତ୍ର କୁଆଡେ ଗଲା? ରଘୁଆ ସାନ୍ତାକ୍ଲସ୍, ସେଇଟା ବିଭିନ୍ନ ଯୋଉ ମଲ୍ ମାନଙ୍କରେ ଠିଆ ହଉଛି, ଯୋଉ ଲୋକଟି ବାଘ, ସିଂହ, ବିଭିନ୍ନ ପ୍ରକାର ବେଶପଟା ହେଇକି ଠିଆ ହଉଛି ଏବଂ ସେଇଥିରୁ ସେ ଯୋଉ ରୋଜଗାର କରୁଛି, ଗରିବ ଲୋକଟି, ସେଇଥିରେ ସେ ଚଳୁଛି। ଏବଂ ସାନ୍ତା ଯୋଉ ଡିସେମ୍ବର 25 ପୂର୍ବରୁ ସାନ୍ତାକ୍ଲସ୍ ବେଶ ହେଇକି ଆସିଛି, କିନ୍ତୁ ଯୋଉ ସାନ୍ତାକ୍ଲସ୍ ସମସ୍ତଙ୍କୁ ଖୁସି ବାଣ୍ଟେ, ଆନନ୍ଦ ବାଣ୍ଟେ, ତା ଜୀବନରେ ଯେ କେତେ ଦୁଃଖ, ଆଉ ସେଇ ଯୋଉ ଗପର ପରିଣତି ମତେ ମଧ୍ୟ ମାନେ ବହୁତ ବିଷର୍ଣ୍ଣ କରିଦେଇଥିଲା। ଭଲ ଲାଗିଛି ସେ ଗପଟି। ସବୁତକ ପଢି ନାହିଁ, ତେଣୁ ମୁଁ ମାନେ ବିଶେଷ ଭାବରେ ବହି ବିଷୟରେ ଆଲୋଚନା କରିପାରିବିନି। କିନ୍ତୁ ଯେମିତି କହୁଛି ଯେ ଆଜି ଆପଣଙ୍କର ବହିର ଆଜି ଏଠି ଜନ୍ମଦିନ କହିଲେ, ଜନ୍ମଦିନ ନୁହେଁ, ଆଜି 21 ଆପଣଙ୍କ ବହିର ଜନ୍ମଦିନ। ନାମକରଣ ତ ଆପଣ କରିଦେଇଛନ୍ତି, କାହିଁକିନା ବର୍ତ୍ତମାନ ଯୋଉ ପିଲାମାନେ ଜନ୍ମ ହଉଛନ୍ତି ତାଙ୍କର ସେଇ ଜନ୍ମ ସମୟରେ ଗୋଟେ ନାଁଟି ଦିଆଯାଉଛି, ସେଟା ତାଙ୍କର ମାନେ ଡେଟ୍ ଅଫ୍ ବାର୍ଥ ସହିତ ସେଟା ମଧ୍ୟ ଯୋଡି ହେଇଯାଉଛି ଯେ ପିଲାର ନାଁ କଣ। ସେମିତି ଆପଣଙ୍କର ବହିଟି ଜନ୍ମ ହଉ କା ନାଁଟି ସେ ପାଇଯାଇଛି, ପ୍ରେମର ପୃଥିବୀ। କାଲି ଆମର କୋଭିଡ ବିଷୟରେ ଯୋଉ ମାନେ ଆଲୋଚନା ହଉଥିଲା, ସେଥିରେ ହିରଣ୍ମୟୀ କହିଥିଲେ ଯେ ଯେମିତି ସଂକ୍ରମିତ ହେଇଯାଉ ପ୍ରେମ, ସମସ୍ତଙ୍କ ହୃଦୟରେ ସଂକ୍ରମିତ ହେଇଯାଉ, ଯେମିତି ସାରା ପୃଥିବୀ ପ୍ରେମମୟ ହେଇଯାଉ। ଏବଂ କାର୍ତ୍ତିକ, ମାନେ ମୋର ସାନ ଭାଇ କାର୍ତ୍ତିକଙ୍କୁ ବହୁତ ଧନ୍ୟବାଦ, ଏତେ ପ୍ରଶଂସା କରି ମୋ ବହି ବିଷୟରେ କହିଲେ। ଏବେ ବି ସୁନ୍ଦର ଧାରା। ପ୍ରକୃତରେ ସବୁ କଷ୍ଟ ସତ୍ତ୍ୱେ, ଏତେ ମାନେ ରୋଗ କଷ୍ଟ, ଏତେ ସବୁ ବିଦ୍ବେଷ, ଏତେ ହିଂସା, ଯୁଦ୍ଧ, କଣ କଣ ନ ଚାଲିଛି, ତାଲିବାନର ବର୍ତ୍ତମାନ ଯୋଉ ପ୍ରକାର କଥା ଚାଲିଛି, ମାନେ ହୃଦୟ ପୁରା ଚିରି ହେଇଯାଉଛି ସେଇ ଯୋଉ କଷ୍ଟ ଗୁଡାକ ଶୁଣିଲା ବେଳକୁ। ତା ସତ୍ତ୍ୱେ କେତେ ସୁନ୍ଦର ଧାନ କ୍ଷେତକୁ ଅନେଇ ଦେଲେ ବର୍ତ୍ତମାନ ସବୁଜ ଧାନ କ୍ଷେତରେ କେତେ ସୁନ୍ଦର ଶ୍ୟାମଳିମାର ଲହରୀ, ମାନେ ସେ ଯୋଉ ବଗ ମାନେ ସେ ଧାନ ବିଲରେ ସବୁ ବଗ ମାନେ ଆମ ପାଖାପାଖି ସବୁ ରହିଛି ଏଇ ଅଞ୍ଚଳ ତ, ତେଣୁ ମୁଁ ଦେଖିପାରୁଛି। କେତେ ସୁନ୍ଦର ଏ ପୃଥିବୀ, ଆଉ ଏ କେତେ ସୁନ୍ଦର କାଲି ଦେଖୁଥିଲି କେତେ ଭଲ ଆଞ୍ଜେଲ ବୋଲି କହିଲି ନା, ଯୋଉ ମଣିଷ ମାନେ ଏତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆମର ତାପସ ମଧ୍ୟ ଗୋଟେ ଆଞ୍ଜେଲ ବୋଲି କହିବି, କାଲି କହିନଥିଲି, ଆଜି କହୁଛି। ଯୋଉମାନେ ଅନ୍ୟକୁ ସାହାଯ୍ୟ କରନ୍ତି, ଅନ୍ୟମାନଙ୍କୁ ମାନେ ପୂର୍ଣ୍ଣ ପ୍ରାଣରେ ଭଲ ପାଆନ୍ତି, ସହଯୋଗ କରନ୍ତି, ସେମାନେ ସମସ୍ତେ ହଉଛନ୍ତି ମାନେ ଦେବଦୂତ ପରିକା, ଆମର ମଣିଷ ସମାଜ ପାଇଁକା ଦେବଦୂତ ପରିକା। ସେମାନେ ତାଙ୍କର ଯୋଉ ପ୍ରକାରରେ ଯାହାକୁ ସହଯୋଗ କରିପାରିବେ, ଯୋଉ ପ୍ରକାରରେ ଯାହାକୁ ଗୋଟେ ଉନ୍ନତି ପଥରେ ଆଗେଇ ନେବେ, ସହଯୋଗର ହାତ ବଢେଇ ପାରିବେ, ସେମାନେ ଚେଷ୍ଟା କରନ୍ତି। ମୁଁ ସେଇ ପ୍ରକାର ଲୋକଙ୍କୁ ଭଲ ପାଏ। ମୁଁ ବି ଚେଷ୍ଟା କରେ ମୋ ପରିସର ଭିତରେ ସେ ପ୍ରକାର କରିବାକୁ, କିନ୍ତୁ ମୋର ସୁଯୋଗ ବର୍ତ୍ତମାନ ବହୁତ କମ। ଆଉ ମୁଁ ବହୁତ ଦୁଃଖିତ ବିଜୟ ବାବୁ, ମୁଁ ପୁରା ବହିଟି ଆପଣଙ୍କର ପଢି ପାରିନି ଚେଷ୍ଟା କରିବା ସତ୍ତ୍ୱେ, ତେଣୁ ଆଉ ଅଧିକା କଥା ବୋଧେ କହିପାରିବିନି। ବହିଟି ସୁନ୍ଦର ହେଇଛି। ଆପଣଙ୍କ ପିଲାଟି, ପ୍ରଥମ ସନ୍ତାନଟି ଦେଖିବାକୁ ତ ଭଲ ଲାଗୁଛି, ପଢିବାକୁ ବି କିଛି କିଛି ବାଟ ଭଲ ଲାଗୁଛି, ତେଣୁ ପାଠକ ମାନଙ୍କର ନିଶ୍ଚିତ ଭାବରେ ମାନେ ପ୍ରିୟ ହେଇପାରିବ ବହିଟି। ଆଉ କିଛି ଯାହା ତ୍ରୁଟି ରହିଛି ଆପଣ ଟିକେ ନିଜେ ଦେଖିଲେ, ଯେହେତୁ ଆପଣ କମ୍ପ୍ୟୁଟର ବୃତ୍ତିରେ କମ୍ପ୍ୟୁଟର ଇଞ୍ଜିନିୟର ବୋଧେ, ମୁଁ ଯେତିକି ଯାହା ବୁଝିଲି, ତେଣୁ ଆପଣ ଆଉ ଟିକେ ସାହିତ୍ୟ ସହିତ, ବ୍ୟାକରଣ ସହିତ, ଆଉ ଏଇ ସହିତ ଯଦି ଟିକେ ଆଉ ଟିକେ ଗଭୀର ଭାବରେ ଟିକେ ମନ ଦେବେ କିମ୍ବା ପରାମର୍ଶ କରିବେ, ତାହେଲେ ହୁଏତ ବହିଟି ସର୍ବାଙ୍ଗ ସୁନ୍ଦର ହେଇପାରିବ, ଆହୁରି ବଢିଆ ହେଇପାରିବ। ସବୁ ଭଲ ହେଇଛି, ଆହୁରି ବଢିଆ ହେଇପାରିବ। ବହୁତ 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 ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ, ବହୁତ ଭଲ ପାଇବା। ଆଉ ଏଇ ନୂଆ ବହି, ଆଜି ବହିର ଯୋଉ 21 ଉତ୍ସବରେ ଯୋଉମାନେ ସବୁ ଯୋଗ ଦେଇଛନ୍ତି, ଯୋଉମାନେ ଶୁଣୁଛନ୍ତି ମୋ କଥା, ସେମାନଙ୍କୁ ମୋର ବହୁତ ମାନେ ଶୁଭେଚ୍ଛା, ନମସ୍କାର, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ଅପା। ଆପଣ କହିଲେ ଆମ କଥା, ଆପଣ କହିଲେ ଅନ୍ୟ ଦେବଦୂତଙ୍କ କଥା, କିନ୍ତୁ ମୁଁ ଆପଣମାନଙ୍କ କଥା ସବୁବେଳେ କହେ, କାରଣ ଆପଣମାନେ ହିଁ ଶବ୍ଦର ବଳୟ ଭିତରେ ଶବ୍ଦର ମଳୟ ବୋହି ପାରନ୍ତି, ଆଉ ଏମିତି ସଜେଇ ଦେଇ ପାରନ୍ତି ପରିବେଶକୁ ଯେ ଗୋଟେ ଲୋକ ଯଦି ହସିବାକୁ ଚାହୁଁନି ତା ଭିତରେ ବି ହସ ଫୁଟେଇ ପାରିବେ। ତ ସେଇଥିପାଇଁ ତାଠୁ ବଳିକି ବଡ କଥା, ତାଠୁ ବଳିକି ମଧୁର କଥା ଆମ ପାଖରେ କିଛି ନଥାଏ। ମୋର ଗୋଟେ ଛୋଟ ମୋର କବିତା ମନେ ପଡିଲା, ଯୋଉଟା ମୁଁ ସବୁବେଳେ କୁହେ, କେଜାଣି କାହିଁକି ଗଲା ଦିନ ସବୁ ଆଜି ଭାରି ମନେ ପଡୁଛି, ସାଇତା ଅତୀତ ବସ୍ତାନି ଭିତରେ ମେଞ୍ଚାଏ ଆକାଶ ଖୋଜୁଛି। ଏଇ ଯୋଉ ଆକାଶରେ ଛୋଟ ଛୋଟ ମେଘର ସମ୍ଭାବନା, ଏଇଟା ହିଁ ଗୋଟେ ଗାଳ୍ପିକର ପୁଞ୍ଜି। ଆଉ ସେ ଗାଳ୍ପିକ ହୁଏ, କବି ହୁଅନ୍ତୁ, ସେମାନେ ଏଇ ପୁଞ୍ଜିକୁ ସାଧନ କରିକି ଆଗକୁ ନିଅନ୍ତି। ତେବେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ମତ। ବହିକୁ ମୁଁ ବି ଏତେ ମାନେ ସମ୍ପୂର୍ଣ୍ଣ ଭାବରେ ପଢିବାର ସୁଯୋଗ ପାଇନି, ତେବେ ମତେ ଲାଗିଲା କି ପ୍ରୁଫ୍ ରିଡିଂ ଆଉ ଟିକେ ଭଲ ଭାବରେ ହେଇପାରିଥାନ୍ତା, ଆଉ ବ୍ୟାକରଣର ଶୁଦ୍ଧି ଟିକେ ହେଇପାରିଥାନ୍ତା। ମାନେ ମୁଁ କହୁଛି କାରଣ ମୁଁ ସିଧାସଳଖ କୁହେ। ଯେମିତି ଗୋଟେ ଗପ ଅଛି ଆପଣଙ୍କର, ବାପାଙ୍କୁ ଶେଷ ଦେଖା। ସେଥିରେ ଆପଣ ଯଦି ପ୍ରଥମ ପ୍ରଥମ ଇଏରେ ଯଦି ଦେଖିବେ, ସେଥିରେ ଅଛି, ମାନେ ଦ୍ୱିତୀୟ, ଯେତେବେଳେ ମୁଁ ପିଲାବେଳୁ ବାପାଙ୍କୁ ହରେଇଲି, ମାର ପ୍ରୋତ୍ସାହନରେ ଗାଁ ସରକାରୀ ସ୍କୁଲରେ ସପ୍ତମ ଯାଏଁ ଶିକ୍ଷା ସମାପ୍ତ କଲି। ଇଚ୍ଛା ଥିଲେ ବି ବଜାର ପାଖ ସ୍କୁଲକୁ ଯାଇ ପଢାପଢି ଜାରି ରଖିବାକୁ ପରିସ୍ଥିତି ସୁହାଇଲାନି। ଏଥିରେ ଇଚ୍ଛାରେ ଦ୍ୱିତୀୟ ଛଅ, ସେ ପ୍ରଥମ ଛଅ ଅଛି, ଆଉ ସେଟା ଅଲଗା ଅଲଗା ଥିବା କଥା। ଏଇ ଛୋଟ ଛୋଟ ଜିନିଷ, ଏଇଟା ଆ ସହିତ ସାହିତ୍ୟର ଯଦିଓ ସିଧାସଳଖ ଯଦି କହିବେନି, କିନ୍ତୁ ସମ୍ପର୍କ ରହିବ ନିଶ୍ଚିତ ଭାବରେ। ବହିର ପୂର୍ଣ୍ଣାଙ୍ଗ ଏବଂ ସର୍ବାଙ୍ଗ ସ୍ୱରୂପ ପାଇଁ ଏଇ ବ୍ୟାକରଣ ଆଉ ପ୍ରୁଫ ରିଡିଂ ଆ ଉପରେ ଧ୍ୟାନ ଦେବାଟା ନିହାତି ଆବଶ୍ୟକ। ତେବେ ଆମେ ଆଗକୁ ଚାଲିବା। ବର୍ତ୍ତମାନ ଆମ ପାଖରେ ଆଉ ସେମିତି ଆଉ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ଆମର ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ଆଉ ଜଣେ ବୋର୍ଡ ଅଫ ଡାଇରେକ୍ଟର, ଆଉ ଜଣେ ଡାଇରେକ୍ଟର। ତ ଆପଣ ଶୁଣିଲେ ବର୍ତ୍ତମାନ ପ୍ରବୀଣ ଅପାଙ୍କୁ, ବର୍ତ୍ତମାନ ଶୁଣିଲେ କାର୍ତ୍ତିକ ସାର୍ଙ୍କୁ, ବର୍ତ୍ତମାନ ଚାଲନ୍ତୁ ଶୁଣିବା ଅଜୟ କେତନ ମହାନ୍ତି ସାର୍ଙ୍କୁ। ଶ୍ରୀଯୁକ୍ତ ଅଜୟ କେତନ ମହାନ୍ତି ମହୋଦୟ, ଆପଣଙ୍କୁ ଅନୁରୋଧ କରିବି, ଆପଣ ମଞ୍ଚ ଉପରକୁ ଆସିବେ। ଆପଣ ଶ୍ରୀ ବିଜୟ କୁମାର ପଣ୍ଡାଙ୍କର ପ୍ରଥମ ଗଳ୍ପ ସଂକଳନ ପ୍ରଥମ ସନ୍ତାନ ବିଷୟରେ ଦୁଇ ପଦ କହିବେ ଏବଂ ନିଜର ଅଭିବ୍ୟକ୍ତି ମତାମତ ଦେବେ। ଅଜୟ ସାର୍। ହ୍ୟାଲୋ। ଆଜ୍ଞା। ଶୁଭୁଛି? ସାର୍, ଶୁଭୁଛି। ଶୁଭୁଛି? ଶୁଭୁଛି ଆଜ୍ଞା। ଠିକ ଠିକ। ଆଜିର ପବିତ୍ର ଜନ୍ମାଷ୍ଟମୀ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବିଶେଷ କରି ନୂଆ ପୁସ୍ତକର ସ୍ରଷ୍ଟା ବିଜୟ କୁମାର ପଣ୍ଡାଙ୍କୁ ମୁଁ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। କାରଣ ସମସ୍ତେ ଯେ ଯେମିତି କହିଗଲେ, ଗୋଟେ ପ୍ରଥମ ପୁସ୍ତକ ଗୋଟେ ପ୍ରଥମ ସନ୍ତାନର ବାପା ହେଲା ଭଳି ଏକ ଅନୁଭୂତି ଆଣିଦିଏ। ତେଣୁ ବିଜୟ ବାବୁଙ୍କୁ ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ କଥା, ମୁଁ ଜଣେ ଗାଳ୍ପିକ ନୁହଁ, ତେଣୁ ଗଳ୍ପ ପୁସ୍ତକର ବିଷୟରେ ମୁଁ ବିଶେଷ କିଛି ବିଶ୍ଳେଷଣ କରିପାରିଲା ଭଳିଆ କ୍ଷମତା ମୋର ନାହିଁ। ପାଠକ ହିସାବରେ, ଗଳ୍ପର ପାଠକ ହିସାବରେ ମୁଁ ବିଜୟ ବାବୁଙ୍କ ଗଳ୍ପ ସହିତ ଆଗରୁ ପରିଚିତ, କାରଣ ତାଙ୍କର କେତୋଟି ଗଳ୍ପ ମୋ ପତ୍ରିକାରେ ପ୍ରକାଶ ପାଇଛି। ତ ଏ ବହିରୁ ମୁଁ କିଛି ଗଳ୍ପ ପଢିଛି। ମୁଖ୍ୟତଃ ବିଜୟ ବାବୁଙ୍କର ଯୋଉ ଗଳ୍ପର ଆଧାର, ସେ ସବୁ କାହାଣୀ ସର୍ବସ୍ୱ, ମୁଖ୍ୟତଃ କାହାଣୀ ସର୍ବସ୍ୱ। ମୁଁ ଏଠି କହି ରଖେ, ଗୋଟେ ଗଳ୍ପ ପାଠକାଦୃତ ହବା ପାଇଁ ଦୁଇଟି ଜିନିଷ ସେଇଟା ଭଲ ଲାଗେ। ଗୋଟେ କଥା ହେଲା କାହାଣୀ, ଦ୍ୱିତୀୟ କଥା ହେଲା ବର୍ଣ୍ଣନା, ବର୍ଣ୍ଣନା ବା ଶବ୍ଦ ସଂଯୋଜନା। ଗୋଟେ ଗୋଟେ ଗଳ୍ପରେ କାହାଣୀ ଏତେ ପ୍ରଚଣ୍ଡ ଭାବରେ ଦୃଢ ଯେ ସେ ଗାଳ୍ପିକକୁ ବାନ୍ଧି ରଖେ। ଆଉ ଗୋଟେ ପ୍ରକାରର ଗଳ୍ପ ଅଛି, କାହାଣୀ ବିଶେଷ କିଛି ନଥାଇ ବି ତାଙ୍କର ବର୍ଣ୍ଣନା ଶୈଳୀ ଆଉ ଶବ୍ଦ ସଂଯୋଜନା ଏତେ ଚମତ୍କାର, ଏତେ ସୁମଧୁର ଯେ ସେ ଅଳ୍ପକେ। ଏଇ କଥା କହିଲା ବେଳେ ମୋର ଗୋଟେ ମନେ ପଡୁଛି, ପ୍ରବୀଣା ମ୍ୟାଡାମ ଅଛନ୍ତି, ତାଙ୍କୁ ନମସ୍କାର କରୁଛି ଆଉ ଥରେ। ତାଙ୍କର ଗୋଟେ ଗଳ୍ପ ଏଇ 2 ମାସ ଇଏ ପୂର୍ବ ସଂଖ୍ୟା ମୋର ପତ୍ରିକାରେ ପ୍ରକାଶ ପାଇଥିଲା। ସେ ପତ୍ରିକାଟାରେ କାହାଣୀ କିଛି ନାହିଁ, ଖାଲି ଛୋଟିଆ ଘଟଣାଟିଏ। ଘଟଣାଟି ଏମିତି, ମୁଁ ସମ୍ପୂର୍ଣ୍ଣ କହୁନି, ଟିକେ କହୁଛି। ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି। ସ୍ୱାମୀଙ୍କର ଗୋଟେ ଫୋନ ଆସିଲା ରାତିରେ, ରାତି ଅଧାରୁ ବେଶୀ ହବ, ଗୋଟେ ଫୋନ ଆସିଲା। ତ ସ୍ତ୍ରୀ ସେଟାକୁ ଶୁଣିଲେ, କହିଲେନି। ତାପରେ ସ୍ୱାମୀ କିଛି କହିଲେନି, ସେ ଶୋଇପଡିଲେ। ତ ସେଇଟା ସ୍ତ୍ରୀଙ୍କ ମନରେ ଯୋଉ ଭାବନା ସେତେବେଳେ ସୃଷ୍ଟି ହେଲା, ଏ ଫୋନ କାହିଁକି ଆସିଲା, କେମିତି ଆସିଲା, ସେ ସବୁ କେତେ କଥା ଭାବିଲେ। ଏବଂ ସେ ଭାବି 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 ସକାଳ ହେଲା, ସକାଳ ପର୍ଯ୍ୟନ୍ତ ବି ସ୍ୱାମୀ କିଛି କହୁନାହାନ୍ତି। ତାପରେ ସେ ବାଧ୍ୟ ହୋଇ ତାଙ୍କୁ ପଚାରିଲେ। ପଚାରିଲା ପରେ ସେ ସ୍ୱାମୀ କହିଲେ ସେ ଘଟଣା। ସୋ ମୋର କହିବାର ଉଦ୍ଦେଶ୍ୟ ହଉଛି, ସେଥିରେ କାହାଣୀ କିଛି ନଥିଲା, ଖାଲି ଏଇ ସ୍ତ୍ରୀଟି ତାଙ୍କର ଭାବୁଛନ୍ତି, ଏଇ ଘଟଣାଟି ସେ ଖାଲି ଭାବୁଛନ୍ତି। ଏଇ ସେ ଏତେ ଚମତ୍କାର ବର୍ଣ୍ଣନା ସେ କରିଛନ୍ତି, ମୁଁ ଆଉ ସମ୍ଭାଳି ପାରିଲିନି, ଜଣେଇଥିଲି। ତ ଏଠି ଏଇ କଥାର ଅବତାରଣା କରିବାର ଉଦ୍ଦେଶ୍ୟ ହଉଛି, ଦୁଇଟି କଥାକୁ ଜଣେ ଗାଳ୍ପିକ ଯଦି ଠିକ ଭାବରେ ନଜର ନଜର ଦେଇପାରେ, ତାହେଲେ ତାର ଗଳ୍ପ ଗୁଡିକ ନିଶ୍ଚିତ ଭାବରେ ପାଠକାଦୃତ ହବ। ତ ବିଜୟ ବାବୁଙ୍କର ଯୋଉ ଗଳ୍ପ ଗୁଡିକ ଅଛି, ସେ ମୁଁ ଯାହା କହିଲି, ମୁଖ୍ୟତଃ କାହାଣୀ ସର୍ବସ୍ୱ। ସବୁ କାହାଣୀକୁ ନେଇ ସେ ଲେଖିଛନ୍ତି। କିନ୍ତୁ ତାଙ୍କୁ ମୋର ଜଣେ ଶୁଭେଚ୍ଛୁ ହିସାବରେ, ଜଣେ ପାଠକ ବନ୍ଧୁ ହିସାବରେ ଏତିକି ତାଙ୍କୁ କହିବାର କଥା, ବର୍ଣ୍ଣନା ଚାତୁରୀ ଉପରେ ଟିକେ ଅଧିକ ନଜର ଦିଅନ୍ତୁ। ଏବଂ ଏଥିପାଇଁ ସେ ବହୁତ ଭଲ ଭଲ ଲେଖକ ମାନଙ୍କର ଗଳ୍ପ ପଢନ୍ତୁ। କାରଣ ଗୋଟେ କବି କିମ୍ବା ଗୋଟେ ଗାଳ୍ପିକର ପ୍ରଥମ କଥା ହେଲା, ସେ ଯଦି ଭାବିନବ ମୁଁ ଗୋଟେ ଗଳ୍ପଟା ଲେଖିଲି, ଏଇଟା ମୋର ସର୍ବଶ୍ରେଷ୍ଠ, ତାହେଲେ ସେ ତାର ସେଇଠି ମୃତ୍ୟୁ ହେଇଗଲା ବୋଲି ଜାଣନ୍ତୁ। ତେଣୁ ସେ ସବୁବେଳେ ସବୁବେଳେ ଚିନ୍ତା କରୁଥିବ ଯେ ମୋର ସବୁଠୁ ଭଲ ସୃଷ୍ଟି ଏପର୍ଯ୍ୟନ୍ତ ଆସିନାହିଁ। ଏଇଟା ହବ ତମ ଚିନ୍ତାଧାରା ହବା ଉଚିତ। ସୋ ଏତିକି କହି ମୁଁ ବିଜୟବାବୁଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସେ ଆମ ବାଙ୍ଗାଲୋର ସାହିତ୍ୟ ସମାଜର ଜଣେ କୃତି ସଦସ୍ୟ ଏବଂ ଈଶ୍ୱର କରନ୍ତୁ ତାଙ୍କର ଚଲାପଥ ଏମିତି କୁସୁମିତ ହଉ। ଧନ୍ୟବାଦ। ଧନ୍ୟବାଦ ଅଜୟ ସାର୍, ବହୁତ ସୁନ୍ଦର, ବହୁତ ସଂକ୍ଷିପ୍ତରେ ଆପଣ ଅନେକ କିଛି କହିଗଲେ। ମୁଁ ନିଶ୍ଚିନ୍ତ ଭାବରେ ଭାବୁଛି କି ଗାଳ୍ପିକ ସେଥିରୁ କିଛି ଜିନିଷ ସାଉଁଟି ନେଇଥିବେ ନିଜ ପାଇଁ ଆଉ ନିଜର ଆଗାମୀ ଭବିଷ୍ୟତରେ ଆସୁଥିବା ଅନେକ ସଂକଳନ ପାଇଁ। ବିଜୟ ବାବୁଙ୍କ ବିଷୟରେ ଗୋଟିଏ ଜିନିଷ କହି ରଖି କି ବିଜୟ ବାବୁଙ୍କ ଯେତେବେଳେ ବି ମୁଁ ବହି ଗଳ୍ପ ପଢିଛି, ଏଟା ତ ବହି ପ୍ରଥମ ଥର ପାଇଁ ପାଇଲି, ଯେତେବେଳେ ବି ଗଳ୍ପ ମୁଁ ପଢିଛି ମତେ ଖୁବ ଭଲ ଲାଗେ, ଭଲ ଲାଗେ। କେବଳ ଜିନିଷ ହେଲା ଏଇଆ ଯେ ଆପଣ ଯୋଉ ଜିନିଷଟା ବର୍ତ୍ତମାନ ଅଜୟ ସାର୍ କହିଲେ, ସେଇ ଜିନିଷଟା ଏକା ସାଙ୍ଗରେ ଆସେ, ଗୋଟେ ଧାରା ପ୍ରବାହରେ ଆସେ। ତେଣୁ ସେ ଜିନିଷ ବି ଆପଣ ଆଗକୁ ଧ୍ୟାନରେ ରଖିବେ ବୋଲିକି ଆଶା। ଏମିତି ନୁହେଁ, ଆକାଶ ବହୁତ ବଡ, ସେ ଭିତରେ ଯେତେବେଳେ ଛୋଟ ଛୋଟ ଚଢେଇ ବୁଲନ୍ତି, ସମସ୍ତଙ୍କ ଭାଗରେ କିଛି ନା କିଛି ଆକାଶ ଆସିଥାଏ। ତା ମାନେ ଏଇଆ ନୁହେଁ କି ଗୋଟେ ଛୋଟ ଚଢେଇ ଆକାଶକୁ ମୋର କହିବା ଛାଡ଼ିଦବ। ତେଣୁ ଆପଣ ଆପଣଙ୍କର ଯାତ୍ରା, ଆପଣଙ୍କର ଲେଖନୀ ମୁନର ଶାଣିତ ପ୍ରବାହକୁ ଜାରି ରଖନ୍ତୁ। ତେବେ କାର୍ଯ୍ୟକ୍ରମକୁ ଆଗକୁ ନେବା। କାର୍ଯ୍ୟକ୍ରମରେ ଆମ ସହିତ ବର୍ତ୍ତମାନ ଜଡ଼ିତ ହେଇସାରିଛନ୍ତି ପ୍ରଖ୍ୟାତ ଲେଖିକା ଆଉ ଆମର ପ୍ରିୟ ହିରଣ୍ମୟୀ ଅପା। ତ ଶ୍ରୀମତୀ ହିରଣ୍ମୟୀ ମିଶ୍ର ମହୋଦୟାଙ୍କୁ ଅନୁରୋଧ କରିବି ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ଆଉ ଯଦିଓ ଏବେ ସେ ବହି ପାଇଛନ୍ତି, କିନ୍ତୁ ଆପଣ ଗାଳ୍ପିକଙ୍କୁ ଏବଂ ଏ ବହି ସମୟରେ ବହି ବିଷୟରେ ଆପଣଙ୍କର ମତାମତ ଦେବେ। ହିରଣ୍ମୟୀ ଅପା। ସମସ୍ତଙ୍କୁ ନମସ୍କାର। ଗତକାଲି ସନ୍ଧ୍ୟାରେ ଆମେ ସମସ୍ତେ ଯୋଉମାନେ ଥିଲେ ଆଜି ପୁଣି ଥରେ ଏକାଠି ହେଇଛେ। ଭାରି ଖୁସି ଲାଗୁଛି ଯେ ବାଙ୍ଗାଲୋର ଓଡିଆ ସାହିତ୍ୟ ସମାଜ ଏତେ ଚମତ୍କାର ଭାବରେ ଏମିତି ସବୁ ସାହିତ୍ୟ ସଭା ଆୟୋଜନ କରିପାରୁଛନ୍ତି। ବିଜୟଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଯାହା ଟିକେ ଆଗରୁ ପ୍ରବୀଣ ବାବା କହିଲେ ଯେ ସ୍ୱନକ୍ଷେତ୍ରରେ କୁହାଯାଏ ନାହିଁ ବହିର କଣ ଅସୁବିଧା ଅଛି, କିନ୍ତୁ ବିଜୟ ବାବୁଙ୍କ ଗପ ବହି ମୁଁ ଆଜି ପଢି ପାଇଲି ଏବଂ କଲେଜରେ ଥିଲି। ଆଜି ଆମର ଗୋଟେ କଲେଜରେ ଗୋଟେ ମାନେ ହାୟର ଏଜୁକେସନ କ୍ୟାନସଲ କରିଦେଇଛି ଛୁଟି ଆମର, ସେଥିପାଇଁ ଆଜି ଆମେ କଲେଜ ଯାଇଥିଲୁ। ମୁଁ ପାଇସାରିଲା ପରେ ଘରେ ପହଞ୍ଚିଲି 4ଟା ବେଳେ। ମତେ ଏବେ ଜଷ୍ଟ ଏଇ ଟିକେ ତଳେ ଯେତେବେଳେ ବିଜୟ ବାବୁ କହିଲେ ଯେ ଆରମ୍ଭ ହେଲାଣି, ମୁଁ ଭାବି ଦେଇଥିଲି ଭୁଲରେ କାଲି ବୋଲି, କିନ୍ତୁ ମୁଁ ଜଏନ କରିବା ପରେ ପରେ ଏପଟେ ପ୍ରବୀଣ ବାପାଙ୍କ କଥା ଶୁଣିବା ଭିତରେ ଆଉ ଅଜୟଙ୍କ କଥା ଶୁଣିବା ଭିତରେ ମୁଁ 3ଟା ଗପ ପଢି ସାରିଛି। ମୁଁ ବହୁତ ସ୍ପିଡରେ ପଢେ ଗପ ଏବଂ ମୋର ଅଭ୍ୟାସ ଯେ ବହିଟା ଧରିଲା ମାନେ ମୁଁ ତାକୁ ପଢିବାକୁ ଚାହେଁ। ମତେ ଯେତେବେଳେ ବିଜୟ ବାବୁ କହିଲେ ମତେ ବହୁତ ଖରାପ ଲାଗିଲା ଯେ ମୁଁ କାଲି ବୋଲି ଭାବି ଦେଇଛି ଭୁଲରେ। ବହୁତ ପ୍ରକାର ବ୍ୟସ୍ତତା ଥିଲା, କଲେଜରେ ଗୋଟେ ଇନକ୍ୱାରି ଆସିଥିଲା, ତ 3-4ଟା ଖଣ୍ଡେ ଆଜି ଇନ୍ସପେକ୍ସନ କମିଟି ଥିଲା। ଏମିତି ବହୁତ ବ୍ୟସ୍ତତାରେ ମୁଁ ଆସି ପହଞ୍ଚିଲା ପରେ ମୁଁ ଭୁଲି ଯାଇଛି ପୁରାପୁରି ଭାବରେ, ଦୁଃଖିତ ସେଥିପାଇଁ। କିନ୍ତୁ ମୁଁ ବହିଟା ସବୁବେଳେ ଶେଷ ଆଡୁ ପଢେ ଏବଂ ମୁଁ ଏଇ ଅଳ୍ପ ସମୟ ଭିତରେ 3ଟା ଗପ ପଢି ସାରିଛି। ଯେହେତୁ ମୁଁ ଦେଖିଲି ଯେ ମୋ ସହିତ ଯୋଉମାନେ ସବୁ ଯୋଗ ଦେଇଛନ୍ତି ଏଇ ସଭାରେ, ସେମାନେ ବି ସେମିତି ମୋଠୁ ବେଶୀ କିଛି ବହି ଗପ ପଢି ନାହାନ୍ତି। ଯେହେତୁ ସମସ୍ତେ ବି ସେମିତି ଗୋଟେ ଦିଟା ଲେଖେ ପଢିଛନ୍ତି, କାଲିଠୁ ପାଇଥିବା ବହି ପାଇଥିବା ସମସ୍ତେ ବି ସେମିତି ଗୋଟେ ଦିଟା ଲେଖେ ପାଇଛନ୍ତି। ସେଥିପାଇଁ ମୋର ବି ଟିକେ ସାହସ ହେଲା ଯେ ମୁଁ ବିପଦ କହିପାରିବି। ନହେଲେ ମୁଁ ବିଜୟ ବାବୁଙ୍କୁ କହୁଥିଲି ଯେ ମୁଁ ତ ପାଇଛି ଏବେ, ମୁଁ ଆଉ କେମିତି ବହି ବିଷୟରେ କଣ କହିପାରିବି, ମୁଁ ତ ଆଜି ହିଁ ପାଇଲି। ତେବେ ସେସବୁ କଥା ପଛରେ, କିନ୍ତୁ ମୁଁ ଯେହେତୁ 3ଟା ଗପ ପଢି ସାରିଲିଣି ତେଣୁ ସେ ବିଷୟରେ ହିଁ କହିବି। ଯେମିତି କହିଲେ ପ୍ରବୀଣ ବାପା ଯେ ପ୍ରାୟ ସବୁ ଗାଳ୍ପିକ ମାନଙ୍କର ବା କବି ମାନଙ୍କର ପ୍ରଥମ ବହି ସେମାନେ ଉତ୍ସର୍ଗ କରିଥାନ୍ତି ତାଙ୍କ ବାପା ମାଙ୍କୁ। ମୁଁ ବି ମୋର ପ୍ରଥମ ବହି ଉତ୍ସର୍ଗ କରିଥିଲି। ବିଜୟ ବାବୁଙ୍କର ଉତ୍ସର୍ଗ ପତ୍ର ଦେଖି ମୋର ବି ଆଜି ସେ କଥା ମନେ ପଡିଲା। ତ ଆଜି ହଉଛି ପ୍ରକୃତରେ ପୃଥିବୀର ସର୍ବଶ୍ରେଷ୍ଠ ମ୍ୟୁଜିସିଆନ ମ୍ୟାଜିସିଆନ କୃଷ୍ଣଙ୍କର ଜନ୍ମଦିନ। ସେଇ ବେଳାରେ, ଏତେ ଶୁଭ ବେଳାରେ ଜନ୍ମ ନେଇଛି ଯାଦୁକରୀ ଯୋଉ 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 ମହାନ ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁ, ଯୋଉ କୃଷ୍ଣଙ୍କୁ, ଯିଏ ପ୍ରକୃତରେ ଯାହାଙ୍କୁ ଆମେ ଅଲଗା ସବୁ ଠାକୁର ମାନଙ୍କୁ ଈଶ୍ୱର ବୋଲି ଭାବି ଟିକେ ସମ୍ଭ୍ରମତାର ସହିତ ବିଚାର କଲା ବେଳେ, କୃଷ୍ଣକୁ କିଏ କାହ୍ନା, କିଏ କାହ୍ନୁ, କିଏ କେମିତି କୋଉ କିଏ କୋଉ ନାଁରେ ଡାକେ ଏବଂ ସମସ୍ତେ କିଏ ନିଜର ପ୍ରେମିକ ବା କିଏ ପୁଅ ଭାବରେ ଦେଖିଥାନ୍ତି। ତେଣୁ ସେମିତି ଗୋଟେ ଦିନରେ, ଗୋଟେ ଏତେ ଅସ୍ପିସିୟସ, ଗୋଟେ ଏତେ ପବିତ୍ର ତିଥିରେ ଆଜି ଏଇ ବହି ଜନ୍ମ ନେଇଛି, ପ୍ରେମର ପୃଥିବୀ। ମୁଁ ପ୍ରଥମେ ପ୍ରେମର ପୃଥିବୀ ଗପଟା ପଢିଲି, ତେଣୁ ସେଇ ବିଷୟରେ କହିବି। ଯେମିତି କି ପ୍ରବୀଣ ବାବା କହିଲେ ଯେ ଯିଏ ଯାହାକୁ ଭଲ ପାଏ ସେ ଚେଷ୍ଟା କରେ ତାକୁ ପୁଣି ଥରେ ସଜେଇ ଦେବା ପାଇଁ, ସେ କଥା ସତ। ଯିଏ ଯାହାକୁ ଭଲ ପାଏ, ଯଦି ନିଷ୍ଠା ଥାଏ ଭଲ ପାଇବାରେ, ସେ ତାର ପୃଥିବୀକୁ ସଜେଇବା ପାଇଁ, ସୁନ୍ଦର କରିବା ପାଇଁ, କାହିଁକିନା ପ୍ରେମ ସବୁବେଳେ ପୃଥିବୀକୁ ସୁନ୍ଦର କରିବା ପାଇଁ ପ୍ରେମର ଜନ୍ମ। ପ୍ରେମ, ମୁଁ ସବୁବେଳେ ଭାବେ ଯେ ଭଲ ପାଇବା ଠାରୁ ବଡ ଶକ୍ତି ଆଉ କିଛି ନାହିଁ ପୃଥିବୀରେ। ସବୁଠାରୁ ନିଷ୍ଠୁର ବ୍ୟକ୍ତିଟି ମଧ୍ୟ ଭଲ ପାଇବା ଆଗରେ ମୁଣ୍ଡ ଲୁଆଇ ଦିଏ। ତେଣୁ ଭଲ ପାଇବା ଠାରୁ ବଡ ଶକ୍ତି ଆଉ କିଛି ନାହିଁ। ଏଇ ଯୋଉ ଯେମିତି, କିନ୍ତୁ ପ୍ରେମର, ମୁଁ ତିନିଟା ଯାକ ଗପ ବିଷୟରେ ଟିକେ ଟିକେ କହି ସାରିଲା ପରେ ତାପରେ ମୁଁ କହିବି ବିଜୟଙ୍କ ଗପ ବିଷୟରେ ମୋଟାମୋଟି ମୋର କଣ ଧାରଣା ହେଲା ତିନିଟା ଗପ ପଢି ସାରିଲା ପରେ। ଦେନ୍ ପ୍ରେମର ପୃଥିବୀରେ ଗୋଟେ ଯୋଉ କାହାଣୀ ଅଛି, ସେ କାହାଣୀ ଅନୁସାରେ ପ୍ରଥମରୁ ଆରମ୍ଭ ହଉଛି ଯେ ଗୋଟେ ଛୋଟ ଝିଅ ବକ୍ତୃତା ଦଉଛି। ତାର ପ୍ରଚଣ୍ଡ ମେଧା ଶକ୍ତି ଦେଖି ନିଜେ ଯିଏ ଇନ୍ସପେକ୍ଟର ଦେବବାବୁ, ଯିଏ ଗପର ପ୍ରୋଟାଗୋନିଷ୍ଟ ବା ଯିଏ ଗପର ନାୟକ, ସେ ଗଳ୍ପ ନାୟକ ଭାବୁଛନ୍ତି ଯେ ନିଶ୍ଚିତ ଭାବେ ୟାର ବହୁତ ଭଲ ବୁଦ୍ଧିମତୀ ବା ବହୁତ ଭଲ ବାପା ମା ହେଇଥିବେ। ତାପରେ ମାନସୀ ଆସୁଛି ଏବଂ ପ୍ରକୃତରେ ସେ ଛୁଆଟା ମାନସୀ ଆଉ ଦେବବାବୁଙ୍କର ବୋଲି ଜଣା ପଡୁଛି। ତାପରେ ପରିଚୟ କ୍ରମରେ ଜଣା ପଡୁଛି ଯେ ସେଇ ସେମାନଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା ମାନସୀ ଆଉ ଦେବଙ୍କ ଭିତରେ। ତାପରେ ସେଥିରୁ ଛୁଆ ହେଇସାରିଲା ପରେ ସେମାନେ ଅଲଗା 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 ହେଇଛନ୍ତି ଘଟଣା ଚକ୍ରରେ ଏବଂ ସମୟକ୍ରମେ ସେମାନେ ବର୍ତ୍ତମାନ ଏକାଠି ହେଲା ବେଳକୁ ଦେବବାବୁଙ୍କର ପତ୍ନୀ ଚାଲି ଯାଇଛନ୍ତି, ପୃଥିବୀରେ ନାହାନ୍ତି। ତାଙ୍କର ବି ଗୋଟେ ଛୋଟ ପୁଅ ଅଛି। ତ ସେ ପୁଣି ଥରେ ଚାହୁଁଛନ୍ତି ମାନସୀ ଯେ ତାଙ୍କର ସେଇ ପୃଥିବୀ ଯାହା ଅଧା ଗଢା ସ୍ୱପ୍ନ ଥିଲା, ତାକୁ ପୁଣି ଥରେ ସେମାନେ ଦୁହେଁ ଯାକ, ଯଦିଓ ଭୁଲ ବୋଲି କହୁଛନ୍ତି, ଦୁହେଁ ଯାକ ପୁଣି ଥରେ ତାକୁ ସଜାଡିବା ପାଇଁ ଚାହୁଁଛନ୍ତି। ଏଇ ଯୋଉ ପ୍ରେମର ପୃଥିବୀ ଗପଟା, ଏଥିରେ ଯୋଉ କାହାଣୀ ଅଛି, ସେ କାହାଣୀରେ ମୋର କିଛି କହିବାର ନାହିଁ। କାହାଣୀ ଠିକ ଠାକ ଅଛି, କିନ୍ତୁ ବିଜୟ ଟିକେ ଗପର ମାନେ ଯୋଉ ପ୍ରେଜେଣ୍ଟେସନ, ଯୋଉ ବାଢିବା କଥାଟା, ସେଇଟା ଆଉ ଟିକେ କାବ୍ୟିକ କରିପାରିବେ, ଆଉ ଟିକେ ନାନ୍ଦନିକତା ଦେଇପାରିବେ, ଆଉ ଟିକେ ସୌନ୍ଦର୍ଯ୍ୟମୟ କରିପାରିବେ। ସେମିତି ଆଉ ଗୋଟେ ଗପ ସେମିତି ମାନସ ସନ୍ତାନ, ଯୋଉଥିରେ ସେ କହୁଛନ୍ତି ଯେ ଗୋଟେ ବହି ଉନ୍ମୋଚନ ହବାକୁ ଯାଉଛି, କିନ୍ତୁ ଜଣକୁ ଡକା ଯାଉଛି ବହୁତ କାବ୍ୟିକ ଭାଷାରେ। ତ ମାନସ ସନ୍ତାନ କିଏ ବୋଲି ଜାଣିପାରୁନାହାନ୍ତି ତାଙ୍କ ପତ୍ନୀ। ତାପରେ ଶେଷରେ ଦେଖୁଛନ୍ତି ଯେ ସେ ବହିଟାର ସେ ବହିଟା ତାଙ୍କ ପାଇଁ ହିଁ ଉତ୍ସର୍ଗକୃତ ହେଇଛି। ଦେଖିକି ସେ ଖୁସି ହଉଛନ୍ତି ଏବଂ ତାଙ୍କର ମାନେ ସେ ଗୋଟେ ପ୍ରକାର କହିବା ପାଇଁ ଗଲେ ବିଭୋର ହେଇଯାଉଛନ୍ତି। ଆଉ ଗୋଟେ ଗପ ମୁଁ ପଢିଲି, ଯୋଉଟାରେ ଗୋଟେ ଚିଠି ଲେଖୁଛି, ଗୋଟେ ବାପାଙ୍କ ପାଖକୁ ଚିଠି ଲେଖୁଛନ୍ତି ତାଙ୍କର, ତାଙ୍କ ପୁଅ ଚିଠି ଲେଖୁଛି, ଶେଷ ଚିଠି, ପୂଜନୀୟ ବାପା ବୋଲି ଆରମ୍ଭ କରି ଶେଷ ଚିଠି ଲେଖୁଛି, ଯେ ଯୋଉ ପୁଅ ଦିନେ ବାପାଙ୍କର ବହୁତ ପ୍ରିୟ ଥିଲା, ବାପା ଯାହାକୁ ବହୁତ ସ୍ନେହ ଶ୍ରଦ୍ଧାରେ ବଢେଇଥିଲେ, ସେ ଘଟଣା ଚକ୍ରରେ ଗୋଟେ ଖରାପ ରାସ୍ତାରେ ଯାଇଛି ଏବଂ ରାସ୍ତାରେ ଗଲା ପରେ ନିଜେ ଯେତେବେଳେ ଅନୁତାପ କରୁଛି, ତାକୁ ଏଡ୍ସ ହେଇଯାଇଛି। ସମସ୍ତେ ତାକୁ କାଳେ ଘୃଣା କରୁଥିବେ, ଘୃଣା ଦୃଷ୍ଟିରେ ଦେଖୁଥିବେ, ସେଥିପାଇଁ ସେ ଯେତେବେଳେ ଅନୁତାପ କରୁଛି, ସେ ଚାହୁଁଛି ପୃଥିବୀରୁ ଛାଡି ବିଦାୟ ନେଇଯିବା ପାଇଁ। ସେଥିପାଇଁ ସେ ଗୋଟେ ଚିଠି ଲେଖୁଛି, କିନ୍ତୁ ସମସ୍ତେ ତା ସାଙ୍ଗମାନେ ତାକୁ ଆବିଷ୍କାର କରୁଛନ୍ତି, ହାତରେ ତାର ବିଷ ଶିଶି ଅଛି। ତାପରେ ସେ ଅବସ୍ଥା, ତାପରେ ସେ ପୁଣି ବଞ୍ଚୁଛି ଏବଂ ବାପା ତାକୁ କହୁଛନ୍ତି ଯେ ତାକୁ ସେ କ୍ଷମା କରିଦେଇଛନ୍ତି। ଯେତେ ଯାହା ହେଲେ ବି ପୁଅ ସେ, ତେଣୁ ବାପା ତାଙ୍କର କ୍ଷମାଶୀଳ, ବାପା ମାନଙ୍କର ଯୋଉ କ୍ଷମାଶୀଳ ମାନେ ସତ୍ତା ଥାଏ, ସେ ତା ଆଗରେ ପିଲାମାନଙ୍କର ସବୁ ଭୁଲକୁ ସେମାନେ କ୍ଷମା କରିଦେଇ ପାରନ୍ତି। ଏଇ ଯୋଉ ତିନିଟା ଗପ ମୁଁ ପଢିଛି, ଶେଷ ଚିଠି, ମାନସ ସନ୍ତାନ ଏବଂ ପ୍ରେମର ପୃଥିବୀ, ଖୁବ କମ ସମୟ ଭିତରେ ମୁଁ ଏଇ ତିନିଟା ଗପ ପଢିଦେଲି। ଏଟା କିଛି ନ ପଢିଥିଲେ କହିବା ପାଇଁ ଭଲ ଲାଗେନି। ପ୍ରକୃତରେ ବିଜୟ ବାବୁଙ୍କର ଗପର ଏଇ ଯୋଉ ତିନିଟା ଗପ, ଏଥିରେ ପ୍ରୁଫ ମିଷ୍ଟେକ୍ ବିଶେଷ କିଛି ନାହିଁ, ସବୁ ଠିକ ଠାକ ଅଛି। ଆଉ ମୋ ଆଖିରେ, ମୁଁ ଯେହେତୁ ମାଷ୍ଟରଣୀ ଆଖି, ତ ଯେମିତି ପ୍ରବୀଣ ବାବା ଦେଖିପାରିଲେ ଭୁଲଟା ସେ ଯୋଉ ଗପ ତକ ପଢିଲେ, ସେମିତି ମୋ ଯଦି ଭୁଲ ଥାନ୍ତା ମୁଁ ଦେଖିପାରିଥାନ୍ତି। ବହୁ ବର୍ଷ ଧରି ମାଷ୍ଟରାଣୀ ଆଖି, ଖାତା ଦେଖିବାର ଆଖି। ତେଣୁ ମୋ ଝିଅ ମତେ ସବୁବେଳେ ତତେ ଖାଲି ଭୁଲ ଆଗ ଦେଖାଯାଏ, ମତେ ସେମିତି ଟିକେ ଭୁଲଟା ଆଗ ଦେଖାଯାଏ। ତେଣୁ ମୁଁ ବିଜୟ ବାବୁଙ୍କ ଗପରେ ପ୍ରୁଫ ମିଷ୍ଟେକ୍ କିଛି ଦେଖିନି। କିନ୍ତୁ ଅଲଗା ଦିଗଟି କଥା କହିବି, ଯେହେତୁ ଏଇଟା ଆପଣଙ୍କର ପ୍ରଥମ ବହି, ତେଣୁ ଠିକ ଅଛି। ଚନ୍ଦ୍ରଶେଖର ରଥ ଥରେ ଏଇ କଥା ହିଁ କହିଥିଲେ ଯେ ସାହିତ୍ୟ ଗୋଟେ ବିରାଟ ଜଙ୍ଗଲ, ଯୋଉ ରାସ୍ତାରେ ହାତୀ ଯାଇଛି ସେ ରାସ୍ତାରେ ଠେକୁଆ ବି ଯିବେ, ସେ ରାସ୍ତାରେ ହରିଣ ବି ଯିବେ, ସେ ରାସ୍ତାରେ ସମସ୍ତେ ଯିବେ। ତେଣୁ ଏଇଟା ହଉଛି ଆପଣଙ୍କର ପ୍ରଥମ ପାଦ। ସାହିତ୍ୟର ପୃଥିବୀକୁ ଆମେ ଆପଣଙ୍କୁ ସମସ୍ତଙ୍କୁ ପ୍ରେମର ସହିତ ସ୍ୱାଗତ କରୁଛୁ। ଆମେ ଯୋଉମାନେ ସାହିତ୍ୟରେ ଅଛୁ, ସମସ୍ତଙ୍କୁ ପ୍ରେମର ସହିତ ସାହିତ୍ୟର, ଆପଣଙ୍କୁ ପ୍ରେମର ସହିତ ସାହିତ୍ୟର ପୃଥିବୀକୁ ସ୍ୱାଗତ କରୁଛୁ। ସାହିତ୍ୟ ପଥ ଆପଣଙ୍କର ଦୀର୍ଘ ହଉ, ଯାତ୍ରା କଣ୍ଟକିତ ନିଶ୍ଚୟ। ସାହିତ୍ୟର ଯାତ୍ରା କେବେ ହେଲେ, ଯୋଉ ଗପ ବା କବିତାଟା ଯେତେ ସୁନ୍ଦର ପ୍ରଡକ୍ଟ ହେଇକି, ଯଦି ଆମେ ଗୋଟେ ଆପଣଙ୍କ ଭାଷାରେ କହିବି, ଯଦି କମ୍ପ୍ୟୁଟର ଭାଷାରେ ବା କମର୍ସିଆଲ ଭାଷାରେ ଯୋଉ ଆମେ ଦଉଛେ, କଷ୍ଟମର ହାତକୁ ଯୋଉ ଯାଉଛି, ତା ପଛରେ ବହୁତ ଲୁହ ଥାଏ ପ୍ରକୃତରେ। ସେ ଯୋଉ ଯାହା ଯେତେ ସୁନ୍ଦର, ଯେତେ ଡଉଲ ଡାଉଲ ଦେଖାଯାଏ, ତା ପଛରେ ବହୁ ଅପ୍ରାପ୍ତି ଥାଏ, ବହୁ ଧୂଳି ଧୂଆଁ, ବହୁ ବହୁ କ୍ଷତର କଷ୍ଟ ଥାଏ, ବହୁତ ଲୁହ ଥାଏ। ତ ଆପଣଙ୍କୁ ସେଇ ସବୁ କଥାକୁ ଆଉ ଟିକେ ଗହିରିଆ କରି ଦେଖିବାକୁ ପଡିବ। ଆମେ ପ୍ରକୃତରେ ଆମ ଚାରିପାଖେ ଅହରହ ଗପ ଲେଖା ଚାଲିଥାଏ ଏବଂ ସବୁ ଗପ ଲେଖା ସରିଛି। ମୋ ପାଇଁ ଯୋଉଟା ନୂଆ ଲାଗୁଥାଇପାରେ, ମୁଁ ଯୋଉ ଘଟଣାଟାକୁ ଆଜି ନୂଆ କିନା ଦେଖୁଛି, ସରି, ଯୋଉ ଘଟଣାଟାକୁ ଆଜି ନୂଆ କିନା ପ୍ରଥମ କରି ଦେଖୁଛି ବା ସେଇ ବିଷୟରେ ମୁଁ ଲେଖି ପକଉଛି ଉଦ୍ବେଳିତ ହେଇ, ସେଇ ଘଟଣା ବହୁତ ବର୍ଷ ଆଗରୁ ହୁଏତ ପ୍ରବୀଣ ଆପାଙ୍କୁ ସେ ଦେଖିଥାଇ ପାରନ୍ତି, ବା ତାପସ ଦେଖିଥାଇ ପାରନ୍ତି, ବା କାର୍ତ୍ତିକ ସ୍ୱାଇଁ ଭାଇ ଦେଖିଥାଇ ପାରନ୍ତି। ତେଣୁ ଗପ ସବୁବେଳେ ମାନେ ବହୁତ ବେଶୀ କିଛି ଆମେ ନୂଆ, ଆମେ କିନ୍ତୁ କେବଳ କେମିତି ଲେଖୁଛେ, ଆମେ କୋଉ ପଟ୍ଟଭୂମି ଦେଇ ଲେଖୁଛେ, ଆମେ କୋଉ ଯୋଉ ମାନେ ଆମେ କେମିତି ଚିତ୍ର ତିଆରି କରିପାରୁଛେ, କେମିତି ଦୃଶ୍ୟ ତିଆରି କରିପାରୁଛେ, ତାହା ହିଁ ସବୁ ଗୋଟେ ଗପକୁ ଆଉ ଗୋଟେ ଗପରୁ ଭିନ୍ନ କରେ। ଆପଣଙ୍କ ଗପର ଗୋଟେ ବହୁତ ବଳିଷ୍ଠ ଦିଗ ହେଲା ଯେ ଆପଣଙ୍କ ଗପରେ ସବୁ ଗପରେ ଗୋଟେ କାହାଣୀ ଅଛି। ଆପଣ କିନ୍ତୁ ସେଇ କାହାଣୀଟାକୁ ଯୋଉ ବାହାରକୁ ବାହାର କରିବାର ଯୋଉ ଆର୍ଟଟା, ଯୋଉ ଯୋଉ କଳାଟା, ସେ କଳାଟା ଆପଣଙ୍କୁ ଆଉ ଟିକେ ଶିଖିବାକୁ ପଡିବ ବିଜୟ ବାବୁ। ଆଉ ସେଇଟା ଶିଖିବାଟା ନିଜେ ନିଜେ ଆପଣ ଶିଖି ଯାଇପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଆପଣ ଗପ ଲେଖୁଛନ୍ତି, କବିତା ଲେଖୁଛନ୍ତି ଏବଂ ଏ ଦିଗରେ ଆପଣ ସିରିୟସଲି ବ୍ରତୀ ଅଛନ୍ତି, ତେଣୁ ମୁଁ ନିଶ୍ଚିତ ଯେ ଆପଣ ସେ କଥାଟା ନିଜେ ନିଜେ ଶିଖିପାରିବେ। ସେ କଥା କେହି କାହାକୁ ହାତ ଧରି ଶିଖେଇବା ଆଦୌ ଦରକାର ନାହିଁ ବା ଶିଖାଯାଏନି। ଆପଣ ନୂଆ ଲେଖୁଛନ୍ତି, ଆପଣଙ୍କର ଅନେକ କଥା କହିବାର ଅଛି, ଆପଣ କହିବେ। ପକ୍ଷୀର ଉଡ଼ିବାର ଅଛି ଆକାଶରେ, ମୁଁ କାଲି କହୁଥିଲି, ସେ ଉଡ଼ିବ। ଯାହାର ଗୀତ ଗାଇବାର ଅଛି ସେ ଗୀତ ଗାଇବ, ତାକୁ କେହି ଶିଖେଇବନି ଯେ ତୁ ଏମିତି ରାସ୍ତାରେ ଗା। କିନ୍ତୁ ଆପଣ ମାନେ, ଆପଣ ଯେହେତୁ ପ୍ରଥମ କିନା ଲେଖିଛନ୍ତି, ବହିଟିଏ ବାହାର କରିଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ଆପଣ ଟିକେ ଦୃଷ୍ଟି ଦେବେ ଆପଣଙ୍କର ଶବ୍ଦ ପ୍ରତି। କୁହାଯାଏ ନା ଯେ ଶବ୍ଦ ହଉଛି ମାନେ ସେଇ ଅଳ୍ପ ଶବ୍ଦରେ ଆମେ ବହୁତ କଥା କହିପାରିବା, ପୁଣି ବହୁତ ଶବ୍ଦରେ ବି ଅଳ୍ପ କଥା କହିପାରିବା। ଯିଏ ଲେଖକ ବା ଯାହାର ସର୍ଜନା ଶକ୍ତି ଥାଏ, ସିଏ ଆମ ସର୍ଜନାର ଗୋଟେ ମୁଖ୍ୟ ଅସ୍ତ୍ର ହେଲା ଶବ୍ଦ। ଯଦି ଆମେ ଶବ୍ଦକୁ ଟିକେ ଭଲ ଭାବେ ନ ଚିହ୍ନିବା ଏବଂ ଟିକେ ଆମେ ଆଉ ଟିକେ ଧୈର୍ଯ୍ୟର ସହିତ ଟିକେ ଧୈର୍ଯ୍ୟର ସହିତ ଆପଣ ଗପଟା ଲେଖିବେ, ସାଙ୍ଗେ ସାଙ୍ଗେ ହେଇଗଲା ତ ମାଗାଜିନକୁ ପଠେଇଦେବି ସରିଗଲା, ଏଇ କଥାଟା ଆପଣ ଭାବିବେ ନାହିଁ। ଯଦି ଯେତେବେଳେ ଗପଟାକୁ ଆପଣ ରଖିବେ ନିଜ ପାଖରେ, ଦୁଇଥର ପଢିବେ, ସେତେବେଳେ ଆପଣ ଜାଣିପାରିବେ ଯେ ମୋର କଣ ଭୁଲ ରହିଲା। ଗପଟା ତ କିଛି ମ୍ୟାଥମେଟିକ୍ସ ନୁହେଁ ଯେ ତାକୁ କିଏ କାହାକୁ ଶିଖେଇଦବ। ଆପଣ ନିଜେ ହିଁ ନିଜ ଠାରୁ ଶିଖିବେ। ଏଇଟା ଆପଣଙ୍କ ପାଖରେ ସର୍ଜନା କରିବାର କ୍ଷମତା ଅଛି। ଆପଣ ୟା ଠାରୁ ଆହୁରି ବହୁତ ଭଲ ଗପ ଲେଖିପାରିବାର ସାମର୍ଥ୍ୟ ଅଛି। ପ୍ରଥମ ବହି ଆପଣଙ୍କୁ ବହୁତ ଭଲ ହେଇଛି ପ୍ରଥମ ବହି ହିସାବରେ। ଆଉ ଏଇ ସବୁ ଗପ, ଯୋଉ ଗପ କଥା ମୁଁ କହିଲି ଏବଂ ମୁଁ ଅନ୍ୟ ଗପ ବି ଟିକେ ଟିକେ ଆଖି ପକେଇଲି, ଆପଣଙ୍କ ଗପର ଯୋଉ କାହାଣୀ ଅଛି ତା ଖୁବ ବଳିଷ୍ଠ। ସେଇ ବଳିଷ୍ଠ କାହାଣୀକୁ ସମର୍ଥନ ଦେଲା ଭଳିଆ ଆପଣ ଦୃଶ୍ୟ ଚିନ୍ତା କରନ୍ତୁ, ଚିତ୍ର ଭାବନ୍ତୁ ଏବଂ ଶବ୍ଦ ମାନଙ୍କୁ ଆପଣ ସନ୍ଧାନ କରନ୍ତୁ। ଏଇ ଶବ୍ଦ ସନ୍ଧାନର ରାସ୍ତାରେ ଯାଉ ଯାଉ ଦିନେ ନିଶ୍ଚିତ ଭାବରେ ଆପଣ ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠିତ ହେବେ। ଆପଣ ଆଜି ନୂଆ, କାଲି ଆପଣଙ୍କର ବହୁତ ଉଜ୍ଜଳ ଅଛି, ବହୁତ ଲମ୍ବା ରାସ୍ତା ଅଛି ଆଗକୁ। ଏବଂ ଆମେ ସମସ୍ତେ ଆଶା କରିବୁ ଯେ ଆପଣ ପ୍ରେମର ପୃଥିବୀରେ ଭଳି ଆହୁରି ବହୁତ ବହି ଲେଖିବେ, ଆହୁରି ବହୁତ ଗପ ଲେଖିବେ ଏବଂ ଆମ ସମସ୍ତଙ୍କ ପାଖରେ ଦିନେ ଆମର ପୁଣି ଆହୁରି ଗୋଟେ ବହୁତ ପରିଚିତ ନାମ ହେଇକିରି ଆପଣ ଆସିବେ ଆମ ପାଖକୁ। ସମସ୍ତଙ୍କୁ ମତେ ଏତିକି କହିବାକୁ ସୁଯୋଗ ଦେଇଥିବାରୁ ଏବଂ ଶୁଣିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ବିଜୟ ବାବୁ ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏତେ ଯତ୍ନର ସହିତ ବହିଟା ପଠେଇଛନ୍ତି ମୋ ପାଇଁ, ସେଥିପାଇଁ ମୁଁ କୃତଜ୍ଞ। ଏବଂ ତାପସ ତମକୁ ଆଉ ଧନ୍ୟବାଦ କଣ କହିବି, ସାନ ଭାଇ ମାନଙ୍କୁ ତ ଧନ୍ୟବାଦ କୁହାଯାଏ, ତମେ ବୁଝି ନବ। ଆଉ ସମସ୍ତେ ପୁଣି ଥରେ ଆଜି ମତେ ଏଇ ସୁଯୋଗ ଦେଇଥିବାରୁ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜକୁ ମୁଁ କୃତଜ୍ଞତାର ସହ ଋଣ ସ୍ୱୀକାର କରୁଛି। ନମସ୍କାର। ଧନ୍ୟବାଦ ଅପା, ଆପଣ ଦେଲେ ବି ଆମେ ଧନ୍ୟବାଦ ନବନି ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ। ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ଏତିକି ସମୟ କାଢିଲେ। ଆପଣ, ପ୍ରବୀଣ ଅପା, କାର୍ତ୍ତିକ ସାର୍ ସମସ୍ତେ ଆଜି ଆଠୁ ବଳିକି ଆଉ ମହାର୍ଘ ମୁହୂର୍ତ୍ତ କିଛି ହେଇପାରିବ କି ଜନ୍ମ ଏକ ମାହେନ୍ଦ୍ର ବେଳାରେ ଏଇ ମାନସ ସନ୍ତାନ ପ୍ରେମର ପୃଥିବୀ ପ୍ରଥମ ଗଳ୍ପ ସଂକଳନ ଶ୍ରୀ ବିଜୟ କୁମାର ପଣ୍ଡାଙ୍କର ଭୂମିଷ୍ଠ ହେଇଛି। ଆଉ ଆପଣ ମାନଙ୍କର ଆଶୀର୍ବାଦ ତାକୁ ମିଳୁଛି ଏ ବହିକୁ। ଆପଣ ଠିକ କଥା କହିଲେ, ଯୋଉଠି ଖଗ ଯାଇଛି, ଯୋଉଠି କାଗ ଯାଇଛି, ସେଠି ଉଚ୍ଚଶ୍ରବା ବି ଯାଇଥିବ, ଐରାବତ ବି ଯାଇଥିବ। ଆଗରୁ ବାଟ ଖୋଜିବାର ଅଛି, ପାଦ ମାପିକି ଚାଲିବାକୁ ଅଛି। ତେବେ ଆମେ ଆଗକୁ ବଢିବା। ଆମ ସହିତ ବର୍ତ୍ତମାନ କିଛି ଯୁବପିଢିର ଲେଖିକା ଯୋଉମାନେ ଖୁବ ସୁନ୍ଦର ଲେଖନ୍ତି, ଆମ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର କିଛି ଲେଖକ ଲେଖିକା ମଧ୍ୟ ଆମ ସହିତ ଜଡିତ ହେଇଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ପ୍ରବକ୍ତା ଶ୍ରୀମତୀ ବିଶ୍ୱଭାରତୀ ଗୋସ୍ୱାମୀ ଦାସକୁ ଅଳ୍ପରେ। ଆଚ୍ଛା, କ୍ଷମା କରିବେ, ପବିତ୍ର ସାର୍ ଆସିଲାଣି କି? ସାର୍ ଥିଲେ। ମୁଁ ଜାଣିପାରିଲିନି, ସାର୍ ଅଛନ୍ତି? ପବିତ୍ର ସାର୍। ହ୍ୟାଲୋ। ଆଜ୍ଞା ଆଜ୍ଞା। ଆଜ୍ଞା ସାର୍, ଭିଡିଓଟା ଅନ୍ କରନ୍ତୁ। ହଁ, ମୁଁ କ୍ଷମା ମାଗି ନେଉଛି, ଏଇସବୁ ବୈଦ୍ୟୁତିକ ମାଧ୍ୟମରେ ଏସବୁ ଅସୁବିଧା ତ ସବୁବେଳେ ହଉଛି। ଆଜି ଆମେ ଆଉ ଜଣେ ଏପରି ବଳିଷ୍ଠ ବ୍ୟକ୍ତିତ୍ୱକୁ ଏ ମଞ୍ଚରେ ପାଇଛୁ। ଆମର ଭାଗ୍ୟ, ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ଭାଗ୍ୟ, ଏ ମଞ୍ଚର ଭାଗ୍ୟ, ବିଜୟ କୁମାର ପଣ୍ଡାଙ୍କର ଭାଗ୍ୟ, ପ୍ରେମର ପୃଥିବୀର ଭାଗ୍ୟ କି ଆପଣମାନଙ୍କୁ ଏକା ସାଙ୍ଗରେ ଗୋଟିଏ ମଞ୍ଚରେ ପାଇଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପବିତ୍ର ପାଣିଗ୍ରାହୀ ମହୋଦୟଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଆଉ ଆପଣଙ୍କର ଏଇ ବହି ବିଷୟରେ ଆପଣଙ୍କର ମତାମତ ରଖିବେ। ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ। ହ୍ୟାଲୋ। ଆଜ୍ଞା। ହ୍ୟାଲୋ, ଶୁଭୁଛି କି? ଆଜ୍ଞା ସାର୍, ଶୁଭୁଛି ଆଜ୍ଞା। ଆପଣ ଭିଡିଓଟା ଆସୁନି। ଠିକ ଅଛି, କଣ ପ୍ରୋବ୍ଲେମ ହଉଛି ମୁଁ ଜାଣିନି, ଚେଷ୍ଟା କରୁଥିଲି ହଉନି। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ଆଜ୍ଞା, କୁହନ୍ତୁ, କିଛି ଅସୁବିଧା। ସମସ୍ତଙ୍କୁ ନମସ୍କାର। ଆମର ଅଜୟ ବାବୁ, ଆମର କାର୍ତ୍ତିକ ବାବୁ, ପ୍ରବୀଣା ଆପା ଅଛନ୍ତି, ଆମର ମୋର ପ୍ରିୟ ହିରଣ୍ମୟୀ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଯୋଗ ଦେବାର ସୁଯୋଗ ପାଇଛି କାରଣ ଆମର ବିଜୟ ବାବୁଙ୍କର ଘର ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ମୋ ଘର ବି ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଏବଂ ବର୍ତ୍ତମାନର ଭଦ୍ରକ ଜିଲ୍ଲା। ତେଣୁ ହ୍ୟାଲୋ ହ୍ୟାଲୋ ସାର୍, ଶୁଭୁଛି ସାର୍, ଶୁଭୁଛି ସାର୍, କୁହନ୍ତୁ। ତେଣୁ ସେ ଆପଣମାନଙ୍କ ଗହଣରେ ମତେ ଯୋଗ ଦେବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ବିଜୟ ବାବୁ ତାଙ୍କ ବହି ଉପରେ ମତେ କିଛି ଲେଖିବାକୁ କହିଥିଲେ, ସେ ଯେମିତି ଚାହୁଁଥିଲେ ମୁଁ ବେଶୀ ସମୟ ଦେଇପାରିଲିନି। ହିରଣ୍ମୟୀ ଯେମିତି କହିଲେ, ଆଜି ଆମର କଲେଜ ମଧ୍ୟ ଖୋଲା ଥିଲା, ମୁଁ ମଧ୍ୟ ଆସିକି ବହୁତ ଡେରିରେ ପହଞ୍ଚିଲି, ଜଏନ୍ କରିବାକୁ ମତେ ଟିକେ ସମୟ ଲାଗିଗଲା, ଚେଷ୍ଟା କରୁ କରୁ ହେଲାନି। ଯାହା ହଉ, ବିଜୟ ବାବୁଙ୍କର ଏଇ ଖୁସିର ମୁହୂର୍ତ୍ତରେ ମୁଁ ଆପଣଙ୍କ ସହିତ ଯୋଗ ଦେଇକି ଖୁସି ହେଇଛି। ଆଉ ପ୍ରବୀଣା ଆପା ଆଉ ହିରଣ୍ମୟୀ ଏବଂ ସଂଯୋଜକ ବନ୍ଧୁ ଯୋଉ କଥା ସବୁ କହୁଛନ୍ତି, ମୁଁ ସେ ସବୁ କଥା ସହିତ ପ୍ରାୟତଃ ଏକମତ। ବିଜୟ ବାବୁଙ୍କର ବୃତ୍ତି କମ୍ପ୍ୟୁଟରକୁ ନେଇ ସୀମିତ ଥିଲେ ବି ସିଏ ସାହିତ୍ୟ ମନସ୍କ ଲୋକଟିଏ। ସିଏ ତାଙ୍କ ସଂକଳନର ନାଁ ଦେଇଛନ୍ତି ପ୍ରେମର ପୃଥିବୀ। ପ୍ରକୃତରେ ପ୍ରେମ ସରେ ନାହିଁ, ପ୍ରେମ ମରେ ନାହିଁ, ପ୍ରେମ ମେଗାଟନ ବୋମାକୁ ବି ଡରେ ନାହିଁ। ପ୍ରେମ ହଉଛି ଏକ ତ୍ୟାଗପୂତ ପ୍ରାର୍ଥନା, ଯାହା ଆମର ହୃଦୟ ତଳର ଜରିପକା ବଖରାରେ ମହମ ହୋଇକି ଚିରକାଳ ବାସୁଥାଏ। ତାଙ୍କର ବେଶ କେତୋଟି ରୋମାଣ୍ଟିକ ଗଳ୍ପ ରହିଛି। ତା ଛଡା ତାଙ୍କ ଗପ ଯେତେବେଳେ ମୁଁ ପ୍ରଥମେ ପଢିଲି, ମୋର ଅନେକ ଦିନ ତଳେ ପଢିଥିବା ଗୋଟେ କବିତା ମୋର ମନେ ପଡୁଥିଲା, ସେ କବିଙ୍କର ନାଁ ବି ମନେ ନାହିଁ। ସୁର ସାରଙ୍କ ସାନ ଝିଅ ରୁନୁ ତା କୁନି କୁନି ନଖରେ ନେଲପଲିସ ଲଗେଇଛି, ତାକୁ ସେ କଣେଇ କଣେଇ ଦେଖୁଛି, ଭାବୁଛି ମୋ ନେଲପଲିସ କରା ନଖକୁ ଦେଖି ପକାନ୍ତେ କି ଦୁନିଆ ଯାକର ସମସ୍ତେ। ଠିକ ବିଜୟ ବାବୁଙ୍କର ସେମିତି ମାନସିକତା, ସେ ନିଜକୁ ପ୍ରକାଶ କରିବାର ବ୍ୟାକୁଳତା ତାଙ୍କ ଭିତରେ ଅଛି, ସାହିତ୍ୟ ପ୍ରତି ଅଙ୍ଗୀକାରବଦ୍ଧତା ଅଛି। ତାଙ୍କର ପ୍ରଥମ ଉଦ୍ୟମ ଭାବରେ 15ଟି ଗଳ୍ପକୁ ନେଇ ସେ ଏ ସଂକଳନକୁ ସଜେଇଛନ୍ତି। ତେଣୁ ଆମେ ପ୍ରତିଟି ଗପ ଉପରେ ଆଲୋଚନା କରିବାର ବିଶେଷ ଆବଶ୍ୟକତା ବର୍ତ୍ତମାନ ବୋଧ ହୁଏ ନାହିଁ। ଯେମିତି ହିରଣ୍ମୟୀ କହୁଥିଲେ 3ଟା ଗପ ପଢିଛନ୍ତି, ବା ପ୍ରବୀଣା ଆପା କହୁଥିଲେ କେତୋଟି ଗପ ଉପରେ ଆଖି ପକେଇଛନ୍ତି। ତେଣୁ ବଡ କଥା ହଉଛି, ଯେତେବେଳେ ତାଙ୍କର ବହିଟି ଉନ୍ମୋଚନ ହଉଛି, ସେତେବେଳେ ସେ ବହିଟିକୁ ଶ୍ରଦ୍ଧାରେ ଆମେ କୋଳେଇ ନବା କଥା, ବହିଟି ପାଠକଙ୍କ ପାଖରେ ପହଞ୍ଚିବା କଥା। ପାଠକ ମାନେ ତାକୁ ପଢିଲା ପରେ ହିଁ ତାର ଭଲ ମନ୍ଦ ଆମେ ଚିନ୍ତା କରିବା। ନୂଆ ବହିଟିଏ ଆମେ ହାତରେ ଧରିଲେ ବହିର ନିଶ୍ୱାସ ପ୍ରଶ୍ୱାସ ଆମ ଦେହରେ ବାଜେ, ଆମକୁ ଶିହରିତ କରେ, ରୋମାଞ୍ଚିତ କରେ। ବିଜୟ ବାବୁଙ୍କର ସୁନ୍ଦର ପ୍ରଚ୍ଛଦ ବିଶିଷ୍ଟ ଏ ବହିଟି ଆମକୁ ସେମିତି ରୋମାଞ୍ଚିତ କରିଛି, ଶିହରିତ କରିଛି। ଆମେ ତାଙ୍କର ଶୁଭ ମନାସୁଛୁ ଏବଂ ଅଧିକାଂଶ ଗଳ୍ପରେ ସେ ପ୍ରକୃତରେ କାହାଣୀ ଉପରେ ଗୁରୁତ୍ୱ ଦେଇଛନ୍ତି। ବୋଧହୁଏ କାହାଣୀ ଗପରେ ଅଧିକ କାଳ ବଞ୍ଚିକି ରହେ, ଶୈଳୀ ବଞ୍ଚେ ନାହିଁ। କିନ୍ତୁ ଶୈଳୀକୁ ବାଦ ଦେଇ ଭଲ ଗପ ରଚନା କରିବା ସମ୍ଭବ ହୁଏନି। ସେ କାହାଣୀ ଗୁଡ଼ିକ ବର୍ଣ୍ଣନା କଲାବେଳେ ଅନେକ ଜାଗାରେ ଟିକେ ନାଟକୀୟ ସ୍ପର୍ଶ ତାଙ୍କ ଗପରେ ରହିଛି। ନାଟକୀୟତା କମିଯିବ ଆପେ ଆପେ। ସେ ଯେତେ ପଢାପଢି କରିବେ, ସେତେ ତାଙ୍କ ଗପ ଆହୁରି ମାନେ ସଫଳ ହବ, ଆହୁରି ତୀକ୍ଷ୍ଣ ହବ, ଆହୁରି ଶାଣିତ ହବ, ଏ ବିଷୟରେ ମୁଁ ନିଃସନ୍ଦେହ। କାରଣ ଭଲ ଗପ ସେଇଟାକୁ କୁହାଯାଏ ଯାହା ପଢି ସାରିଲା ପରେ ଆମର ମନେ ରହିଯାଏ। ଆମେ ବେଳ ଅବେଳରେ ସେଇ ଗପଟିକୁ ମନେ ପକଉ। ତାର ଅର୍ଥ ତାହା ହଉଛି ଗପର କାହାଣୀ ଧର୍ମିତା। କାରଣ କାହାଣୀଟି ମନେ ରହେ, ଶୈଳୀ ମନେ ରହେନି। କିନ୍ତୁ ଶୈଳୀ ଗପଟିକୁ ପଢିବା ପାଇଁ ପାଠକଙ୍କୁ ଆକୃଷ୍ଟ କରେ। ତେଣୁ ଭଲ ଗପ ଆମ ଯାହା ଆମର ପଢି ସାରିଲା ପରେ ଅନେକ ଦିନ ତଳେ ଆମ ଭିତରେ ଗୁଣୁଗୁଣୁ ଥାଏ, ତାହା ହଉଛି ଭଲ ଗପ। ବିଜୟବାବୁ କାହାଣୀ ଉପରେ ଗୁରୁତ୍ୱ ଦଉଛନ୍ତି, ଏଇଟା ଅତି ଭଲ କଥା। କାରଣ ଶୈଳୀ ଆପେ ଆପେ ସେ ପାଇଯିବେ ବୋଲି ମୁଁ ଆଶା କରୁଛି। ସଂକଳନରେ ବେଳେ ବେଳେ କିଛି ମୁଦ୍ରଣ ତ୍ରୁଟି ରହିଛି, ସେ ପ୍ରତି ଆଉ ଟିକେ ସେ ଯତ୍ନବାନ ହେବେ। ମୋ ନଜରରେ ପଡିଛି, କିନ୍ତୁ ଯତ୍ନବାନ ହେଲେ ସଂକଳନ ପରବର୍ତ୍ତୀ ସମୟରେ ତାକୁ ଆହୁରି ସେ ସୁନ୍ଦର ତାଙ୍କ ସଂକଳନ ହେଇପାରିବ। ଆଉ ଭଲ ଗପ ବିଷୟରେ, ଗପ କଣ ହବା ଉଚିତ, ଯୋଉ କଥା ହିରଣ୍ମୟୀ କହିଲେ ବା ପ୍ରବୀଣାପା କହିଲେ, ନିର୍ଦ୍ଦିଷ୍ଟ ଫର୍ମୁଲା କିଛି ନାହିଁ। ଆମର ପ୍ରଥମ କଥା ହଉଛି ଗପ ଲେଖିବା ପାଇଁ ନିଜସ୍ୱ ଅନୁଭୂତି ଦରକାର। କିନ୍ତୁ ନିଜସ୍ୱ ଅନୁଭୂତି ସହିତ ଅନ୍ୟ ଚରିତ୍ରଙ୍କୁ ବୁଝିବା ପାଇଁ, ଅନ୍ୟ ଘଟଣାକୁ ବୁଝିବା ପାଇଁ ଆମର ଅନୁଭବ ମଧ୍ୟ ଦରକାର। କାରଣ ଅନୁଭୂତି ଏବଂ ଅନୁଭବ ଏକା କଥା ନୁହଁ। ଅନୁଭୂତି ତ ଆମେ ନିଜେ ନିଜେ ଅଙ୍ଗେ ନିଭାଉ ଏବଂ ଅନୁଭୂତି ନଥାଇ ମଧ୍ୟ ଆମର ତୀକ୍ଷ୍ଣ ଅନ୍ତର୍ଦୃଷ୍ଟି ଦ୍ୱାରା ଆମେ ଅନ୍ୟ ଗୋଟେ ଘଟଣାକୁ, କୌଣସି ଆକର୍ଷଣୀୟ ଚରିତ୍ରକୁ, ଯାହା ଆମକୁ ଆକର୍ଷିତ କରୁଥାଏ, ଆମେ ତାକୁ ଅନୁଭବ କରିପାରୁ। ତା ସହିତ ଅନୁଭୂତି ଏବଂ ଯୋଉ ଅନୁଭବ, ତା ସହିତ କଳ୍ପନା ନ ମିଶାଇଲେ ଗପ ହୁଏନି। ନହେଲେ ଯଦି ଖାଲି ଘଟଣାକୁ ବର୍ଣ୍ଣନା କରାଯିବ, କାହାଣୀଟିକୁ କୁହାଯିବ, ସେଟା ସମ୍ବାଦ ହୋଇଯିବ। ସେଥିରେ କଳ୍ପନା ମିଶେଇବା ଦରକାର। କାରଣ ଖାଣ୍ଟି ସୁନାରେ କେବେ ଗହଣା ଗଢା ଯାଏନି ଏବଂ ଗୋଟେ ଗହଣା ଗଢିବା ପାଇଁ ସୁନାରେ ଯେମିତି ଖାଦ ମିଶେଇବାକୁ ପଡେ, ଅନୁଭବ ଏବଂ ଅନୁଭୂତି ସହିତ କଳ୍ପନାର ମିଶିଲେ ଯାଇକି ଯେମିତି ମାନେ ଗୋଟେ ଭଲ ଗପ ହିଁ ସୃଷ୍ଟି ହେଇପାରିବ, ଯାହା ଫଳରେ ପାଠକଟି ନିଜ ପ୍ରତିଛବି ଗପଟି ଭିତରେ ଦେଖିପାରିବ, ଗପଟି ଅଧିକ ଶାଣିତ ହେଇପାରିବ, ଅଧିକ ସୂକ୍ଷ୍ମ ହେଇପାରିବ ଏବଂ ହୃଦୟକୁ ତାହା ସ୍ପର୍ଶ କରିପାରିବ। ବିଜୟଙ୍କ ଭିତରେ ଗପ ଲେଖିବାର ସମସ୍ତ କଳା କୌଶଳ ବିଜୟବାବୁଙ୍କ ଭିତରେ ସେ କ୍ରମଶଃ ପାଇଯିବେ। ତାଙ୍କ ଭିତରେ ସାହିତ୍ୟ ପ୍ରତି ଯୋଉ ଅଙ୍ଗୀକାରବଦ୍ଧତା ଅଛି, ତାହା ତାଙ୍କୁ ଭବିଷ୍ୟତରେ ଭଲ ଗପ ଲେଖିବା ପାଇଁ ସାହାଯ୍ୟ କରିବ। କେବଳ ନିଜ ଅନୁଭୂତି ବା ଅନୁଭବକୁ ନେଇ ସୁନ୍ଦର ଗପ ହବ ନାହିଁ। ବର୍ତ୍ତମାନ ସାମ୍ପ୍ରତିକ ସମସ୍ୟାବଳୀ ଏବଂ ଆମେ ସାମ୍ନା କରୁଥିବା ବିଭିନ୍ନ ବର୍ତ୍ତମାନ ସାମାଜିକ ତ୍ରୁଟି ବିଚ୍ୟୁତିର ଚିତ୍ରକୁ ବି ଆମ ଗପରେ ପ୍ରକାଶ କରିବାକୁ ପଡିବ। ତେଣୁ ବିଜୟବାବୁ ସମୟକ୍ରମେ ନିଶ୍ଚିତ ଭଲ ଗପ ଲେଖିବେ, ମୁଁ ଏ ପ୍ରକାର ବିଶ୍ୱାସ ତାଙ୍କ ବହିଟି ପଢିଲା ପରେ ଅନୁଭବ କରିପାରୁଛି। ଏବଂ 15ଟି ଯାକ ଗଳ୍ପ ଉପରେ ବୋଧହୁଏ ଆଲୋଚନା କରିବାର ବିଶେଷ ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ କରୁଛି। କାରଣ ପାଠକ ମାନେ ବହିଟିକୁ ପ୍ରଥମେ ଆନ୍ତରିକତାର ସ୍ପର୍ଶ ଦେଇ ସ୍ପର୍ଶ କରନ୍ତୁ, ହାତରେ ଧରନ୍ତୁ, ପଢନ୍ତୁ, ବହିଟିকে ଆପଣେଇ ନିଅନ୍ତୁ, ତାହେଲେ ବିଜୟ ବାବୁଙ୍କର ଗପର ସ୍ୱରକୁ ଆମେ ଅଧିକ ଅନ୍ତରଙ୍ଗତାର ସହିତ ସ୍ପର୍ଶ କରିପାରିବା। ମୁଁ ବିଶେଷ କିଛି କହି ସମୟ ନଷ୍ଟ କରିବାକୁ ଚାହୁଁନି। ବିଜୟ ବାବୁଙ୍କର ଆଜିର ତାଙ୍କର ଯୋଉ ପ୍ରଥମ ପୁସ୍ତକର ଯୋଉ ପାଠକାର୍ପଣ ଉତ୍ସବରେ ମୁଁ ନିଜକୁ ସାମିଲ କରିଥିବାରୁ ମୁଁ ବିଜୟ ବାବୁଙ୍କୁ ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ନମସ୍କାର କରୁଛି। ଧନ୍ୟବାଦ ମହୋଦୟ, ଆପଣ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଖୁବ ସଂକ୍ଷିପ୍ତରେ ବହୁତ ସୁନ୍ଦର କଥା କହିଦେଲେ। ଏଇଟା ହେଲା ସମୟ ଯେ ଜଣେ ଗାଳ୍ପିକଙ୍କର ପରିଶ୍ରମର ଏଇ ଯୋଉ ମାନବ ସନ୍ତାନ ଆଜି ଆମ ହାତରେ ଅଛି, ଆମେ ତାକୁ ଆପଣେଇ ନେବାର ସମୟ, କୋଳେଇ ନେବାର ସମୟ, ସାଉଁଟି ନେବାର ସମୟ, ବୁଝିବାର ସମୟ, ପଢିବାର ସମୟ। କାରଣ ଆମର ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ପ୍ରଥମ ଆଭିମୁଖ୍ୟ ହିଁ ସେୟା କି ଆଗେ ପାଠକ ସୃଷ୍ଟି କରିବା, ଶ୍ରୋତା ସୃଷ୍ଟି କରିବା। ବହୁତ ବହୁତ ଧନ୍ୟବାଦ ମହୋଦୟ, ଆଜି ଆପଣ ବହୁତ ସୁନ୍ଦର କଥା କହିଲେ। ଆଗକୁ ମଧ୍ୟ ଭବିଷ୍ୟତରେ ଆମେ ଆପଣଙ୍କ ସହିତ ଯୋଡି ହବୁ ବୋଲିକି ଆଶା ରଖୁଛୁ। ତେବେ ଆଗକୁ ବଢିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଏଇ ବହିର ପବ୍ଲିସର, ଯିଏ ବହିଟିକୁ ସ୍ୱରୂପ ଦେଇଛନ୍ତି। ମୁଁ ଅନୁରୋଧ କରିବି ଶାନ୍ତି ସେନା ପବ୍ଲିକେସନ୍ସ ରୁ ରଜତ ବାବୁଙ୍କୁ, ବର୍ତ୍ତମାନ ସେ ଯଦି ଅଛନ୍ତି, ସେ ରଜତ ବାବୁ ଅଛନ୍ତି? ମୁଁ ଅନୁରୋଧ କରିବି ରଜତ ବାବୁ, ବର୍ତ୍ତମାନ ଆପଣ ସଂକ୍ଷିପ୍ତରେ ନିଜର ମତାମତ ରଖନ୍ତୁ। ସମୟ ଶେଷ ହେଇ ଆସିଲାଣି, ଆମେ ଟିକେ ଶୀଘ୍ର ଶୀଘ୍ର ସମସ୍ତଙ୍କର କଥା ଶୁଣିବା। ଆଉ ନମସ୍କାର ଆଜ୍ଞା। ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ସମସ୍ତ ସଦସ୍ୟ, ସଭାପତି, ବରିଷ୍ଠ ମହୋଦୟ ମାନଙ୍କୁ, ଆଉ ଆଜି ପବିତ୍ର ଜନ୍ମାଷ୍ଟମୀରେ ବିଜୟଙ୍କର ଏଇ ପୁସ୍ତକଟି ଉନ୍ମୋଚନ ହେଇଛି, ବଡ ଖୁସିର କଥା। ମୁଁ ମୋ ଅଫିସରୁ ଟିକେ ପଳେଇ ଆସିଛି ଏଇ ଷ୍ଟେସନ ଜଣେ ବନ୍ଧୁକୁ ପାଛୋଟି ନେବା ପାଇଁ, ତେଣୁ ଏ ଭିଡ଼ିଓଟି ଷ୍ଟେସନ ସାମ୍ନାରେ ମୁଁ କଥା ହେଉଛି। ଆଉ ପବିତ୍ର ସାର୍ ତ କହିଲେ ଆମର ବିଜୟଙ୍କ ବହି ଉପରେ ସେ ମୁଖବନ୍ଧ ଲେଖିଛନ୍ତି ଏବଂ ଚମତ୍କାର ଭାବେ ସବୁ ବର୍ଣ୍ଣନା କରିଛନ୍ତି। ପ୍ରଥମ ବହି ହିସାବରେ ଦେଖିବାକୁ ଗଲେ ବିଜୟଙ୍କର ବହିଟି ଅତ୍ୟନ୍ତ ଭଲ ହୋଇଛି ବୋଲି କୁହାଯିବ। ଗପ ଗୁଡ଼ିକ କାହାଣୀ ଏବଂ ଶୈଳୀ ମଧ୍ୟ ଚମତ୍କାର। ମୋତେ ଦୁଇ ତିନିଟି ଗପ ବହୁତ ଭଲ ଲାଗିଥିଲା। ଗୋଟିଏ ରଘୁଆ ସାନ୍ତାକ୍ଲଜ, ଯେଉଁଠିକି ଛୋଟ ଗପଟି ହେଲେ ମଧ୍ୟ ଏହା ଅନ୍ୟକୁ ହସାଉଥିବା ଗୋଟେ ଲୋକର ଦୁଃଖ ପ୍ରକୃତରେ ବାହାରକୁ ଜଣା ପଡ଼ିନଥାଏ। ତେଣୁକରି ସେ ରଘୁଆ ସାନ୍ତାକ୍ଲଜର ବାର୍ତ୍ତା ଟିକେ ଭଲ ଲାଗିଥିଲା। ଏବଂ ଆଉ ଗୋଟେ ଗପ ଥିଲା ରେଡ୍ ୱାଇନ୍, ଯେଉଁଟାକି ଅତ୍ୟାଧୁନିକ ଜୀବନ ଶୈଳୀର ଏକ ଗପ। ସେଇଟିକୁ ମଧ୍ୟ ବିଜୟ ବାବୁ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ମୋଟାମୋଟି ଉପରେ କହିବାକୁ ଗଲେ କିଛିଟା ନୂତନ ଧରଣର କାହାଣୀ ବିଜୟ ବାବୁ ତାଙ୍କର ଏଇ ସଂକଳନରେ ରଖିଛନ୍ତି। ଏବଂ ଏଇ ସଂକଳନର ଗପ ଗୁଡ଼ିକ ଯୁବପିଢ଼ିଙ୍କ ପାଇଁ ମଧ୍ୟ ଗୋଟେ କିଛି ବାର୍ତ୍ତା ରହିଛି। ଯୁବପିଢ଼ି ଗପ ସଂକଳନ ପ୍ରତି ଆକୃଷ୍ଟ ହେବେ ବୋଲି ମୋର ଆଶା। ପ୍ରକାଶକ ହିସାବରେ ମୁଁ ଅନେକ ନୂଆ ଗାଳ୍ପିକ ଯୁବକଙ୍କର ବହି ପ୍ରକାଶ କରୁଛି ଏବଂ ବହୁତ ବହି ମଧ୍ୟ ମୋର ଯୁବ ପୁରସ୍କାର ପାଇଁ ଗତ ବର୍ଷର ଯେଉଁ ବହି ଏକ କେନ୍ଦ୍ର ସାହିତ୍ୟ ଏକାଡେମୀର ଯୁବ ପୁରସ୍କାରର ଅନ୍ତିମ 8ଟି ସ୍ଥାନରେ ଥିଲା ଗୋଟେ କବିତା ସଂକଳନ ମୋର ପ୍ରକାଶନର, ସେ ତୃପ୍ତି ରଞ୍ଜନ ଦାସ ବୋଲି ଜଣେ, ଏବଂ ବହୁତ ଭଲ ଯୁବପିଢ଼ିର ବହୁତ ଭଲ ଲେଖକ ଲେଖିକା ସାମ୍ନାକୁ ଆସୁଛନ୍ତି। ଏବଂ ବିଜୟଙ୍କର ଲେଖା ଗୁଡ଼ିକ ଆହୁରି ସମୃଦ୍ଧ ହେବ ଏବଂ ବହିର ପ୍ରକାଶନ କ୍ଷେତ୍ରରେ ମୁଁ କହିବି ଏ ବହିଟି ନିଷ୍ଠାର ସହ ଛାପିଛୁ। ଯାହା କିଛି ବୋଧେ 108 ପେଜର ବହିରେ ଅଳ୍ପ କିଛି 10ରୁ କମ୍ କିଛି ମୁଦ୍ରଣ ତ୍ରୁଟି ଥାଇପାରେ। ଯାହାକୁ କୁହନ୍ତି ଆମେ ମୁଦ୍ରଣ ନିର୍ଭୁଲ ପ୍ରକାଶନ କରିବା ପାଇଁ ଆମେ ଗୁରୁତ୍ୱ ଦେଇଥିଲୁ। କିଛି ତଥାପି କିଛି ରହିଯାଇଛି ମୁଦ୍ରଣ ତ୍ରୁଟି, ତଥାପି ଏହା ଗୋଟିଏ ଅଙ୍କରେ ସୀମିତ ହେବ ବୋଲି ମୁଁ ଜୋର ଦେଇ କହିପାରିବି। ଆଉ ଆପଣ ମାନେ କହିବେ ବହିର ପରିପାଟି କେମିତି ହୋଇଛି ପାଠକ କହିବେ। ପ୍ରକାଶକ ହିସାବରେ ମୁଁ ଏତିକି କହିବି ବହିଟିକୁ ଆମେ ତାର ବଜାର ରେ ତାର ଚାହିଦା କେମିତି ରହିବ କଣ କେମିତି ତାର ଉପଯୋଗିତା କେମିତି ଆସିବ ସେ ଦିଗରେ ଧ୍ୟାନ ଦେବି ଏବଂ ମୋର ଏଇ ବିଜୟଙ୍କର ବହିଟି ପ୍ରକାଶ ହେବା ବିଷୟରେ ଆମାଜନରେ 5ଟି ଅର୍ଡ଼ର ବର୍ତ୍ତମାନ ସୁଦ୍ଧା ଆସି ସାରିଛି ଏବଂ ଆଗକୁ ଆହୁରି ପାଠକୀୟ ଆଦୃତି ପାଇବ ବୋଲି ମୁଁ ଆଶା କରୁଛି। ଆଉ ବାଙ୍ଗାଲୋର ସାହିତ୍ୟ ସମାଜର ସମସ୍ତ କର୍ମକର୍ତ୍ତାକୁ ଏହି ଅବସରରେ ଧନ୍ୟବାଦ। ବିଜୟ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାର୍ତ୍ତିକ ଭାଇ, ପ୍ରବୀଣା ଅପା ଏବଂ ହିରଣ୍ମୟୀ ମ୍ୟାଡ଼ାମ, ପବିତ୍ର ଭାଇଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତାପସ ଭାଇଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର। ଧନ୍ୟବାଦ ରଜତ ବାବୁ। ଏପର୍ଯ୍ୟନ୍ତ ଆମେ ତା ବିଷୟରେ କଥାବାର୍ତ୍ତା ହେଇନଥିଲେ, କିନ୍ତୁ ହଁ ବହିର ମାନଟି ଖୁବ ଭଲ ହେଇଛି, ପରିପାଟି ଖୁବ ସୁନ୍ଦର ହେଇଛି। ଯେମିତି ପ୍ରବୀଣ ଆପା କହିଲେ, ବହିର ପୃଷ୍ଠାର ମାନ ବି ବହୁତ ଭଲ ହେଇଛି। ତେବେ ଆମେ ଚାହୁଁଛୁ ଏଇ ବହିର ପାଠକୀୟ ଆଦୃତି ହେଉ, ଆଗକୁ ଯାଇକି ଉତ୍ତରୋତ୍ତର ପ୍ରଗତି ହଉ, ପାଠକୀୟ ଆଦୃତି ପାଉ, ପାଠକ ମାନେ ଆକୁ ଯେମିତି ଆମେ ଆଗରୁ କହୁଥିଲେ ଆପଣେଇ ନିଅନ୍ତୁ, କୋଳେଇ ନିଅନ୍ତୁ। ତେବେ କାର୍ଯ୍ୟକ୍ରମ ପ୍ରାୟତଃ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲୁଣି। ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମର ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ପ୍ରବକ୍ତା ଶ୍ରୀମତୀ ବିଶ୍ୱଭାରତୀ ଗୋସ୍ୱାମୀ ଦାସଙ୍କୁ ବହି ପ୍ରେମର ପୃଥିବୀ ବିଷୟରେ ନିଜର ମତାମତ ରଖିବେ। ଧନ୍ୟବାଦ ଭାରତୀ। ସୁନ୍ଦର ଭାବରେ ତମେ ସବୁ କଥା ତ କହିଦେଲ, ସମସ୍ତେ କହିସାରିଲେ। ତେବେ ଆଉ ଆମେ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ଅଛୁ। ଆଉ କିଛି କହିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ବର୍ତ୍ତମାନ ଟିକେ ନିଜର ଭିଡିଓ ଗୁଡାକ ଅନ୍ କରିଦିଅନ୍ତୁ। ଯେଉଁମାନେ ବର୍ତ୍ତମାନ ବହି ପାଇଛନ୍ତି ସେମାନେ ଖାଲି ବହି ଧରିବେ। ମୁଁ ଅନୁରୋଧ କରିବି ବିଜୟ ବାବୁ ନହେଲେ ଭାରତୀ କିଏ ଜଣେ ଆମର ଏ ପିକ୍ଚରଟି ନେଇଯିବ, ତାପରେ ଆମେ ଆଗାମୀ ସାହିତ୍ୟିକ କିମ୍ବା ଆଗାମୀ ବ୍ୟକ୍ତିଙ୍କ ପାଖକୁ ଯିବା। ସମସ୍ତଙ୍କୁ ଅନୁରୋଧ ଟିକେ ଟିକେ ଭିଡିଓ ଅନ୍ କରିଦେବେ ଆଉ ବହିଟିକୁ ତୋଳି ଧରିବେ। ଏକ ମହାର୍ଘ ମୁହୂର୍ତ୍ତ, ଏହି ମୁହୂର୍ତ୍ତରେ ଏକ ଗାଳ୍ପିକଙ୍କର ମାନସ ସନ୍ତାନ ଭୂମିଷ୍ଠ ହଉଛି ଆଉ ଆମେ ସମସ୍ତେ ତାର ଅଂଶୀଦାର, ଆମେ ମୁକସାକ୍ଷୀ। ହେଲା, ହଉ, ଧନ୍ୟବାଦ। Congratulations. ବିଜୟ ଭାଇ ଧନ୍ୟବାଦ। ତେବେ କଂଗ୍ରାଚୁଲେସନ, ବିଜୟ ଭାଇ କଂଗ୍ରାଚୁଲେସନ। ଆଜ୍ଞା, ତ ଆଗକୁ ଯିବା, ଆଗକୁ ଯିବା। ଆମେ ଆମ ପାଖରେ କେବଳ ଆଉ 2 ଜଣ ଅଛନ୍ତି। ଆମେ ମୁଁ ଯିବା ପୂର୍ବରୁ ମୁଁ କହି ରଖେ କି ବର୍ତ୍ତମାନ ଆମ ସହିତ ଅଛନ୍ତି ଦୀପକ ବାବୁ। ମୁଁ ଅନୁରୋଧ କରିବି ଦୀପକ ବାବୁଙ୍କୁ ବର୍ତ୍ତମାନ ଏଇ ବହି ପ୍ରେମର ପୃଥିବୀ ପ୍ରଥମ ଗଳ୍ପ ସଂକଳନ ଶ୍ରୀ ବିଜୟ କୁମାର ପଣ୍ଡାଙ୍କର, ତା ବିଷୟରେ କିଛି ମତାମତ ଦେବେ ସଂକ୍ଷିପ୍ତରେ। ଦୀପକ ବାବୁ, ମଞ୍ଚ ଆପଣଙ୍କର। ନମସ୍କାର, ନମସ୍କାର ମୋର ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୋର ଟିକେ ଡେରି ହେଇଗଲା ଆସିବା, ଆକ୍ଚୁଆଲି ଆମ ଦି ଜଣ ବିଜୟ ବାବୁଙ୍କ ସହିତ ମୋର ସମ୍ପର୍କ ବହୁତ ରଖିଛି। ଆମେ ବହୁତ ଦିନରୁ ଗୋଟେ ଯୋଜନା କରିଥିଲୁ, ମାନେ ଦୁଇ ଜଣ ମିଶିକି ଗୋଟେ ଗଳ୍ପ ସଂକଳନ ବାହାର କରିବା ପାଇଁ, କିନ୍ତୁ ଏଇ କରୋନା ଯୋଗୁଁ ସେ ସବୁ ଜିନିଷ ଆଉ ରୂପାନ୍ତରିତ ହେଇପାରିଲାନି। ତାପରେ ପୁଣି ବି ଗୋଟେ ପ୍ଲାନିଂ ବି ଥିଲା, ଆମେ ତାର କଭର ପେଜ ମଧ୍ୟ ମୋର ଗୋଟେ ଷ୍ଟୁଡେଣ୍ଟକୁ ଦେଇକି ଆମେ ବନେଇ ସାରିଥିଲୁ। ଯାହା ବି ହଉ, ତାପରେ ବିଜୟ ଭାଇଙ୍କର ମୁଁ ସେଥିରୁ ଟିକେ ଡିଷ୍ଟ୍ରାକ୍ଟ ହେଇଗଲି, କାରଣ କି ମୁଁ ଟିକେ ମୋର କଲେଜ କାମରେ ବ୍ୟସ୍ତ ରହିଲି। ତାପରେ ବିଜୟ ଭାଇ ତାଙ୍କର ଏଇ ଯୋଉ ଗଳ୍ପ ଲେଖାର ଯୋଉ ସଂକଳନ କରିବାର ଯୋଉ ଇଚ୍ଛା ଓ ଉଦ୍ୟମକୁ ସେ ଆଗେଇ ନେଲେ, ଆଉ ପ୍ରେମର ପୃଥିବୀ ସେ ମୁଁ ଭାବୁଛି ମୁଁ ବୋଧେ ପ୍ରଥମ କଷ୍ଟମର ଯିଏକି ମୁଁ ଆମାଜନରୁ ଅର୍ଡର ଦେଇଥିଲି ପ୍ରେମର ପୃଥିବୀ। ରାକ୍ଷୀ ପୂର୍ଣ୍ଣିମା ଦିନ ଏ ବହି ଆସି ମୋ ପାଖରେ ପହଞ୍ଚିଥିଲା, ଏ ବହି ରାକ୍ଷୀ ପୂର୍ଣ୍ଣିମା ଦିନ। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିକି ମୋର ପୁଅ ସହିତ ମୋର ସମସ୍ତଙ୍କ ଫଟୋ ଆମେ ବହି ସହିତ ନେଇକି ମୁଁ ବିଜୟ ଭାଇଙ୍କି ପଠେଇଥିଲି। ଯଦିଓ ମୁଁ ସବୁ ଯାକ ଗଳ୍ପ ବିଜୟ ଭାଇଙ୍କର ପଢିନି, 4ଟି 5ଟି ମାତ୍ର ଗଳ୍ପ ପଢିଛି, କାରଣ କି ମୁଁ ଚାହୁଁନି ଯେ ସବୁ ଯାକ ଗଳ୍ପ ଏକାଥରେ ପଢିକି ସାରିଦିଏ, ଧୀରେ ଧୀରେ ମଜା ନେଇକି ମୁଁ ପଢୁଛି ରାତିରେ ଶୋଇଲା ବେଳେ। ଆଉ ସବୁ ଯାକ ଗଳ୍ପ ମତେ ବହୁତ ଭଲ ହେଇଛି। ମୁଁ ବି ବିଜୟ ଭାଇଙ୍କର ବହୁତ ଲେଖା ମୁଁ ପଢିଛି ବିଭିନ୍ନ ପ୍ରକାର ପତ୍ର ପତ୍ରିକାରେ, ସମ୍ବାଦ ପତ୍ରରେ, ଆଉ ପ୍ରତିଲିପିରେ ମଧ୍ୟ ପଢିଛି, ଷ୍ଟୋରି ମିରରରେ ବି ପଢିଛି। ବହୁତ ଭଲ ଲେଖକ ଜଣେ ବିଜୟ ଭାଇ। ଆଉ ବିଜୟ ଭାଇଙ୍କ ଲେଖା ବ୍ୟତୀତ ଜଣେ ଭଲ ଗୀତିକାର ମଧ୍ୟ, ଆଉ ଜଣେ ଭଲ ସଙ୍ଗୀତକାର ମଧ୍ୟ ବି, ତାଙ୍କର ହିଡେନ୍ ଟ୍ୟାଲେଣ୍ଟ ଗୋଟେ। ଯାହା ବି ହଉ, ଆଉ ମୁଁ ବିଜୟ ଭାଇଙ୍କୁ ବହୁତ ସାଧୁବାଦ ଜଣେଇବି ଯେ ଏ ପ୍ରକାର ଗୋଟେ ଗଳ୍ପ ସଂକଳନ ଲେଖିଛନ୍ତି। ଆଉ ମୁଁ ଆଶା କରିବି ଯେ ଏଇ ବହି ବହୁତ ବହୁତ ବିକ୍ରି କରୁ ଆଉ ବିକ୍ରି ହଉ, ଆଉ ସମସ୍ତଙ୍କୁ ଏମିତି ପ୍ରେମର ଫଲ୍ଗୁରେ ଆପ୍ୟାୟିତ କରିଥାଉ। ଧନ୍ୟବାଦ ବିଜୟ ଭାଇ ଏବଂ ଧନ୍ୟବାଦ ତାପସ ଭାଇ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଦୀପକ ବାବୁ, ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ସମୟ କାଢିକି, ଆପଣ କହିଲେ ଡେରି ହେଇଗଲା, କିନ୍ତୁ କୋଉଠି ଡେରି ହେଲା? ଡେରି ହେଇନି। ଏଇ ଜିନିଷ ରେକର୍ଡେଡ ହଉଛି, ବହୁତ ଜିନିଷ ଆସିବ ଆମ ପାଖରେ, ସବୁ ଜିନିଷ ରହିବ। ବହୁତ ବହୁତ ଧନ୍ୟବାଦ। ଆପଣ ସଂକ୍ଷିପ୍ତରେ ଖୁବ ସୁନ୍ଦର ଆପଣ କହିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆଉ ଜଣେ ଆମର ସାହିତ୍ୟିକ, ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ଆମର ସେ କୋଷାଧ୍ୟକ୍ଷ ମଧ୍ୟ, ମୁଁ ଅନୁରୋଧ କରିବି ବିଶ୍ୱରଞ୍ଜନ ଗୋସ୍ୱାମୀ ଭାଇଙ୍କୁ ଆମର ବର୍ତ୍ତମାନ ସେ ସଂକ୍ଷିପ୍ତରେ ନିଜର ମତାମତ ରଖିବେ, ତାପରେ ଆମେ ପରବର୍ତ୍ତୀ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିବା ଏବଂ ତାପରେ ଆମେ ମଞ୍ଚକୁ ବିରାମ ଦେବା। ବିଶ୍ୱରଞ୍ଜନ ଆଜ୍ଞା। ଗୋସ୍ୱାମୀ ମହୋଦୟ। ଆଜ୍ଞା, ଧନ୍ୟବାଦ ତାପସ ଭାଇ, ଧନ୍ୟବାଦ ବିଜୟ ବାବୁ। ମୁଁ ତ ଜଣେ ବହୁତ ବଡ ସାହିତ୍ୟିକ ନୁହେଁ, କିଛି ଜମା ନୁହେଁ, ମୁଁ ଖାଲି ମେନଲି କହିବାକୁ ଗଲେ ମୁଁ ପାଠକ ଜଣେ। କିନ୍ତୁ ଆପଣଙ୍କ ଏଇ ବହିଟା ମିଳିଲା ପରେ ମୁଁ କାଲିକି ରାତିରେ ହିଁ ମେନଲି ବସି ପଢୁଥିଲି ଏ ବହିଟାକୁ, ଏବଂ ସବୁ ଗପ ଗୁଡାକୁ ମୁଖବନ୍ଧରୁ ଆରମ୍ଭ କରି ଶେଷ ଗପ ଯାଏ ପ୍ରାୟ 10ଟି କି 12ଟି ଗପ ପଢି ସାରିଲିଣି ଆପଣଙ୍କର। ଗୋଟେ ଗପ ପଢୁଥିଲି, ତାପରେ ଆଉ ଗୋଟେ ଗପ, ତାପରେ ଆଉ ଗୋଟେ ଗପ, ଏବଂ ମତେ, ମୁଁ ଜାଣିନି ଆପଣ କୋଉ ହିସାବରେ ଗପ ସବୁ ଲେଖିଛନ୍ତି। ତେବେ ମତେ ଗୋଟିଏ ଛୋଟ କଥା କହିବି ଯେ ଆପଣଙ୍କ ଗପରେ ଗୋଟେ ସମାନ୍ତର ଜିନିଷ ଅଛି, ଯୋଉଟା କି ହଉଛି ପ୍ରେମର ପୃଥିବୀ, ଯୋଉଟା କହିଛନ୍ତି। ସେ ପ୍ରେମର ପୃଥିବୀରେ ଭିତରେ ମୁଁ ଦେଖିଲି ଗୋଟେ ଗପରେ ମାଙ୍କ ପ୍ରେମ, ତାପରେ ବାପାଙ୍କ ପ୍ରେମ, ପୁଣି ମାଙ୍କ ପ୍ରେମ, ପୁଣି ବାପାଙ୍କ ପ୍ରେମ, ଏଇଭଳିଆ ହେଇ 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 ଚାଲିଛି। କିନ୍ତୁ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଯୋଉଟା ମୁଁ ଦେଖୁଛି, ଜନ୍ମାଷ୍ଟମୀରେ ସେଇ କୃଷ୍ଣ, ସେଇ ବାଲ ଗୋପାଳ, ଯାହାକୁ ମା ଏବଂ ବାପାଙ୍କର ବହୁତ ପ୍ରେମ ମିଳିଛି, ଆଜି ସେଇଭଳିଆ ଦିନରେ ଏଇ ଯୋଉ ପୁସ୍ତକଟି ଆଜି ତାର ବି ଜନ୍ମ ହଉଛି। ନିଶ୍ଚିତ ଭାବରେ ଯେମିତି ସମସ୍ତେ କହିଛନ୍ତି, ସବୁ ପ୍ରାଜ୍ଞ ବିଜ୍ଞ ସମସ୍ତେ ସାହିତ୍ୟିକ ମାନେ କହିଛନ୍ତି, ଏଇଟା ନିଶ୍ଚିତ ଭାବେ ମାନସ ସନ୍ତାନ, ଏବଂ ନିଶ୍ଚିତ ଭାବରେ ଏଇ ପୁସ୍ତକଟି ଆପଣଙ୍କୁ ବହୁତ ଆଗକୁ ବି ନେଇଯିବ। ନିଶ୍ଚିତ ଭାବରେ ପ୍ରଥମ ପୁସ୍ତକ, କିନ୍ତୁ ତା ଭିତରେ ନିଶ୍ଚିତ ଭାବେ କିଛି ଉନ୍ନତ କରିବାକୁ ଅଛି, ଯୋଉଟା କି ସମସ୍ତେ କହିସାରିଛନ୍ତି, କିନ୍ତୁ ମୁଁ ସେ ବିଷୟରେ ଏତେ କହିପାରୁନି। କିନ୍ତୁ ମୁଁ ପୁସ୍ତକ ଟିକେ ଦେଖି ମତେ ଖୁସି ଲାଗିଲା ଆସ୍ତେ ଆସ୍ତେ ଗପ ଗୁଡାକୁ ପଢି ପଢି, ଯେ ପ୍ରେମ ଜିନିଷଟା ଯୋଉଟା ରହିଛି, ଯୋଉ ମାତା ପିତାଙ୍କ ପ୍ରେମ, ସେଇ ପ୍ରେମଟା ଏଇଠି ଅଟୋମେଟିକ ଏ ବହିରେ ସବୁ ସେଇ ସବୁ ଗପରେ ସେଇ ଜିନିଷଟା ହିଁ କୌଣସି ନା କୌଣସି ଗୋଟେ ଆଗକୁ ଚାଲି ଆସିଛି, ଏବଂ ବହୁତ ଭଲ ଲାଗିଲା ମତେ ପୁସ୍ତକଟିକୁ ପଢି, ଏବଂ ଆପଣଙ୍କୁ ଉତ୍ତର ଉତ୍ତର କାମନା କରେ ମୁଁ। ଧନ୍ୟବାଦ। ଧନ୍ୟବାଦ ଧନ୍ୟବାଦ। ବିଶ୍ୱରଞ୍ଜନ। ସଂକ୍ଷିପ୍ତରେ ଖୁବ ସୁନ୍ଦର ଭାବରେ ଆପଣ ନିଜର ମତାମତ ରଖିଲେ। ଏଇ ଗୋଟେ ପୁସ୍ତକର ଉନ୍ମୋଚନ, ଗୋଟେ ସଂକଳନର ଭୂମିଷ୍ଠ ହେବା ର ସାର୍ଥକତା ସେତେବେଳେ ଥାଏ ଯେତେବେଳେ ଆପଣ କିଛି ବିଜ୍ଞ ପ୍ରାଜ୍ଞ ଗୁଣୀଜନ ମାନଙ୍କର କଥା ଶୁଣିବେ, କିଛି ନୂତନ ପ୍ରତିଭାଙ୍କୁ ଶୁଣିବେ, ତା ସହିତ କିଛି ଶ୍ରୋତାଙ୍କୁ ମଧ୍ୟ ଶୁଣିବେ, କିଛି ପାଠକଙ୍କୁ ମଧ୍ୟ ଶୁଣିବେ। ତେବେ ମୁଁ ଗୋଟିଏ, ମୁଁ କିଛି କହିବାକୁ ଚାହୁଁନଥିଲି, କିନ୍ତୁ ମୁଁ ଭାବିଲି ଗୋଟେ ପାରାଗ୍ରାଫ କିଛିଟା ପଢିକି ବହିରୁ ଶୁଣେଇବି, ବାକି ତା ସହିତ ଆପଣ ବହିଟିକୁ ପଢିପାରିବେ ଯେତେବେଳେ ପୁରା ବହି ଆପଣଙ୍କ ପାଖରେ ଆସିବ। ଆପଣ ଏଇଟା ଆମାଜନରେ ବର୍ତ୍ତମାନ ଆଭେଲେବଲ ଅଛି, ଆମାଜନରୁ ଆପଣ ପାଇପାରିବେ। ଦିନ ଗଡି ରାତି ହେଲା, ରାତି ପାହାନ୍ତାରେ ବସ୍ ପହଞ୍ଚିବ ଭାବି ଭାବି ତାକୁ ନିଦ ହଉନଥିଲା। ମନରେ ଅସୁମାରୀ ସ୍ୱପ୍ନ, ମାର ଚେହେରାଟା ଜଳ ଜଳ କରି ଦିଶି ଯାଉଥାଏ। ଏହା ଭିତରେ କେତେବେଳେ ତାକୁ ନିଦ ଲାଗି ଯାଇଥିଲା। ହଠାତ୍ କଣ ଗୋଟିଏ ବଡ ଶବ୍ଦ ଶୁଭିଲା ଆଉ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା। ଦାସିଆର ହୋଶ ନଥାଏ। ପାଖ ଡାକ୍ତରଖାନାରେ ତାକୁ ଭର୍ତ୍ତି କରାଯାଇଥିଲା, କିନ୍ତୁ କ୍ଷଣିକ ସମୟ ପାଇଁ ତାର ଚେତା ଫେରି ଆସିଥିଲା ଆଉ ମା ମା ବୋଲି ଶେଷ ଡାକରେ ତାର ପ୍ରାଣ ପାଇ ଉଡି ଯାଇଥିଲା। ଏଇଟା ଗୋଟିଏ ପାରାଗ୍ରାଫ ଥିଲା। ଭାବ କେମିତି ହେଇଛି ସେୟା ହିଁ ଆପଣଙ୍କୁ କହିବାର ଥିଲା। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଶ୍ରୀମତୀ ମମତା ପ୍ରିୟଦର୍ଶିନୀ ମହୋଦୟା। ମୁଁ ମମତା ମହୋଦୟଙ୍କୁ ଅନୁରୋଧ କରିବି ସେ ଦୁଇ ପଦ କହିବେ, ତାପରେ ଆମେ ସଭାକୁ ବିରାମ ଦେବା। ଆଉ ଯଦି କିଏ କହିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଅନୁରୋଧ ବାର୍ତ୍ତା ପେଡିରେ ଆମକୁ କୁହନ୍ତୁ, ତାପରେ ଆମେ ଆଗକୁ ବଢିବା। ମମତା ମ୍ୟାଡାମ, ମମତା ପ୍ରିୟଦର୍ଶିନୀ ମହୋଦୟ, ଅନୁରୋଧ, ମଞ୍ଚ ଆପଣଙ୍କର। ମମତା ଭଉଣୀ ନାହାନ୍ତି ବୋଧେ ଲାଗୁଛି। ଆଚ୍ଛା, ହଁ, ଶୁଭ୍ରାଂଶୁ ମମତା ଭାଇ ମ୍ୟାଡାମ କହିଲେ ଅଛନ୍ତି? ତାଙ୍କର କଣ ନେଟୱାର୍କ ପ୍ରୋବ୍ଲେମ। ଠିକ ଅଛି, ତେବେ ଆମେ ଆକ୍ଚୁଆଲି ଆମେ ଯେତିକି ସମୟ ଭାବିଥିଲୁ ତାଠୁ କିଛି ଆଗେ ଗଲୁଣି। ବର୍ତ୍ତମାନ ମୁଁ ଶେଷ ବାର୍ତ୍ତା ଯୋଉଟା ଚାହିଁବି ବିଜୟ ବାବୁଙ୍କଠୁ। ବିଜୟ ବାବୁ, ଆପଣ ଏଇ ଭିତରେ ଏଇ ଯୋଉ ଯାତ୍ରା ଆପଣଙ୍କର ଲେଖନୀରୁ ପ୍ରେମର ପୃଥିବୀ ରଖି ସାରିଲା ପରେ ଆମେ ସଭା କାର୍ଯ୍ୟକୁ ବିରାମ। ଯଦି କିଏ କହିବାରୁ ବାର୍ତ୍ତା ପେଡ଼ିରେ ଆମ ସହିତ କହିବା ପାଇଁ ବିଜୟ ବାବୁ, ମଞ୍ଚ ଆପଣଙ୍କର। ସମସ୍ତ ଗୁରୁଜନ ମାନଙ୍କୁ ସାଦର ପ୍ରଣାମ, ଅନ୍ୟମାନଙ୍କୁ ଯଥାମାନ୍ୟ। ଆଜିର ଏହି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅସୀମରେ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ନିଜର ବ୍ୟସ୍ତବହୁଳ ସମୟରୁ ଜୀବନ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆଜି ଏହି ଅବସରରେ ମୋର ଏ ପୁସ୍ତକ ଲୋକାର୍ପଣ ଅବସରରେ ଯୋଗଦାନ କରିଥିବାରୁ ମୋ ତରଫରୁ ଅନେକ କୃତଜ୍ଞତା ଜଣାଉଛି। ଆଉ ମତେ ଲାଗେ ଯେମିତି ଏକ ମନ୍ଦିରରେ ଉଚ୍ଚାରିତ ହେଇଥିବା ମନ୍ତ୍ରଧ୍ୱନି, ତାର କମ୍ପନରେ ମନ୍ଦିର ପରିସର ପବିତ୍ର ଆଉ ବିଶୁଦ୍ଧ ହୋଇଯାଏ, ଠିକ ସେହିପରି ଆପଣମାନଙ୍କ ଭଳି ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ମାନଙ୍କ ଠାରୁ ସାହିତ୍ୟ ଆଲୋଚନା, ଅନୁଭୂତି, ଉପଦେଶ ଶୁଣିବା ପରେ ମୁଁ ବୋଧହୁଏ ଅଧିକ ସାହିତ୍ୟ ମନସ୍କ ହୋଇଯିବି। ମୁଁ ବୋଧେ ମୋର ଲେଖା ଶୈଳୀ, ମୋ ଭିତରେ ଥିବା ସାହିତ୍ୟ ପ୍ରାଣ ଟିକେ ଅଧିକ ଜାଗି ଉଠିବ ବୋଲି ମୁଁ ଆଶା କରୁଛି। ମୋର ଜନ୍ମ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ। ମୁଁ ଖଲିକୋଟ କଲେଜରେ MCA ପରେ ସଫ୍ଟୱେୟାର ଫିଲ୍ଡକୁ ଆସିଲି। ତାପରେ ସ୍କୁଲ ଜୀବନରୁ କିଛି ଯେମିତି ଆମର ଥାଏ ଶିଶୁ ମେଳା ଥାଏ, ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ବ୍ଲକ ସ୍ତରୀୟ ଶିଶୁ ମେଳା ନହେଲେ ଜିଲ୍ଲା ସ୍ତରୀୟ ଶିଶୁ ମେଳା, ସେଥିରେ ଅଂଶଗ୍ରହଣ କରିଥିଲି। ସେତେବେଳରୁ ସେ କବିତା ଲେଖିବା, ଗଳ୍ପ ଲେଖିବା, ସେଇଥିରୁ ମୁଁ ଜିଲ୍ଲା ସ୍ତରୀୟ ପୁରସ୍କାର ପାଇଛି ଗଳ୍ପରେ। ସେତେବେଳୁ ଗଳ୍ପ ଲେଖିବା ଟିକେ ମୋ ଭିତରେ ଜାଗ୍ରତ ହେଇଥିଲା, କୁନି ଲେଖକ ଟିକେ ଜାଗ୍ରତ ହେଇଥିଲା ସେ ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ ତାହା ବନ୍ଦ ହେଇଗଲା। ଯେତେବେଳେ ମୁଁ IIT engineering ପାଇଁ ଟ୍ରାଏ କଲି, ତାପରେ ସେଟା ବହୁତ ବର୍ଷ ପର୍ଯ୍ୟନ୍ତ ଲେଖା ବନ୍ଦ ହେଇଗଲା। ସେଥିପାଇଁ ବୋଧେ ଲେଖାର ଯାହାବି ମୋର ଏ ସଭାରେ ଉପସ୍ଥିତ ସବୁ ପ୍ରାଜ୍ଞ ବ୍ୟକ୍ତି ମାନେ ହିରଣ୍ମୟୀ ମ୍ୟାଡାମ, ପ୍ରବୀଣା ମ୍ୟାଡାମ, ପବିତ୍ର ସାର୍ ଯାହା ବି କହିଲେ ମୁଁ ତା ସହ ଏକମତ। ଲେଖାରେ ବହୁତ ଉନ୍ନତ ଲେଖା ବହୁତ ଉନ୍ନତ ମାନ ଆହୁରି ହବା ପାଇଁ ମୁଁ ଚେଷ୍ଟା କରିବି। ଶବ୍ଦ ବିନ୍ୟାସ, କାହାଣୀର ସଂଯୋଜନା, ତା ପାଇଁ ଚେଷ୍ଟା କରିବି। ଆଜି ମୁଁ ଆକ୍ଚୁଆଲି ପ୍ରଥମରେ ମୁଁ କବିତା ଲେଖୁଥିଲି, ସେଥିପାଇଁ ଗଳ୍ପରେ ମୋର ଯେମିତି ପ୍ରଣୟ ମ୍ୟାଡାମ କହିଲେ କିଛି କିଛି ଗଳ୍ପ ଭିତରେ କବିତା ରହିଯାଇଛି, ମୁଁ ସେମିତି କରୁଥିଲି। କବିତା 10-15 ଧାଡ଼ିର କବିତା ଲେଖି ତାକୁ ପ୍ଲଟ ଦେଇକି ରଖିଦିଏ ବ୍ୟସ୍ତବହୁଳ ସମୟ ଭିତରେ। ଯେବେ ଅଫିସରୁ ମୁଁ ଯାଏ, ଘରୁ ଯେତେବେଳେ ଅଫିସ ଯାଏ, ବାଙ୍ଗାଲୋରରୁ ଘରୁ ଅଫିସ ଯିବାକୁ ଘଣ୍ଟାଏ ପରେ ଲାଗେ, ସେଇଟା ମୋର ଗଳ୍ପ କି କବିତା ଲେଖିବାର ସମୟ। ବସି ବସି ଘଣ୍ଟା ଦେଢ଼ ଘଣ୍ଟା କଣ କରିବି। ଆଉ ପ୍ରାୟ ପ୍ରତିଦିନ ନୂଆ ନୂଆ ଲୋକ ଆମ ସହିତ ଯାତ୍ରା କରନ୍ତି, ତେଣୁ ତାଙ୍କୁ ଦେଖି ବେଶୀ କଥା ହବାର ନଥାଏ। ତେଣୁ ସେ ସମୟରେ ମୁଁ ଲେଖିଦିଏ, ତାକୁ ଡ୍ରାଫ୍ଟ କରିଦିଏ, ଇମେଲ ହଉ କୋଉଥିରେ ଡ୍ରାଫ୍ଟ କରିଦିଏ, ପୁଣି ଶନିବାର ରବିବାର ଦିନ ପୁଣି ତାକୁ ଚାଲେ। ତାକୁ ଏମିତି କରି କରି ବହୁତ ବର୍ଷ ପରେ ଗୋଟେ ସ୍ୱପ୍ନ ଥିଲା ବହିଟିଏ ବାହାର କରିବାର, ତାର ଆସିଲା ତା ପରିପାଟି, ମାନେ ବହିଟିଏ ସଂକଳନଟିଏ କରିବାର ଯୋଉ ଜିଜ୍ଞାସା ଥିଲା, ତା ପାଇଁ ବହୁତ ଲେଖକ ମାନଙ୍କୁ ପଢିବା ଆଉ ବରେଣ୍ୟ ସାହିତ୍ୟିକ ମାନଙ୍କୁ ପଢି ସେମାନଙ୍କୁ ଅବଶ୍ୟ ବେଶୀ ପଢିନି, ଯାହା ବି ପଢିଛି ସେମାନଙ୍କ କେମିତି ଗଳ୍ପ ଲେଖୁଛନ୍ତି ମୁଁ ବି ସେମିତି କିଛି ଲେଖିପାରିବି କି, ସେମିତି ଏକ ଚେଷ୍ଟା ଦ୍ୱାରା ହିଁ କିଛି ଯାହା ବି 1% ବି ଯଦି ମୁଁ ପାଇଛି। ଯେମିତି ମନୋଜ, ପ୍ରଥମ ବହି ମୋର ଥିଲା ମନୋଜ ସାରଙ୍କର, ମନୋଜ ଦାସ ସାରଙ୍କର, ମୁଁ କିଣିଥିଲି କଲେଜ ବେଳେ। ତାପରେ ବିଭୂତି ସାରଙ୍କର ବହି, ପ୍ରତିଭା ମ୍ୟାଡାମଙ୍କର ବହି ପଢିଛି ବହୁତ, କିନ୍ତୁ ଚେଷ୍ଟା କରିଛି ତା କିଛି ସେମାନଙ୍କର ଲେଖାରୁ କିଛି ଅନୁପ୍ରାଣିତ ହେଇ କିଛି ଲେଖିବା ପାଇଁ। ଜାଣିନି କେମିତି ଲାଗିବ। ଆପଣମାନଙ୍କର ସମୀକ୍ଷା, ଆପଣମାନଙ୍କର ଦିଗ୍ଦର୍ଶନ, ମାର୍ଗଦର୍ଶନ ବୋଧହୁଏ ମତେ ଆଉ କିଛି ବାଟ ଆଗେଇ ଯିବାକୁ, କିଛି ମୋ ଭିତରେ କିଛି ଜାଳେଣୀ ରୂପକ କାମ ଦବ, ଇନ୍ଧନ ରୂପକ କାମ ଦବ ମୋର ଗଳ୍ପ ଲେଖିବା ପାଇଁ, କବିତା ଲେଖିବା ପାଇଁ। ମୁଁ ମୁଁ ନିଜକୁ ଗୋଟେ ଗୁଣ୍ଡୁଚି ମୂଷା ବୋଲି ଭାବୁଛି। ଗୋଟିଏ ପଥରରୁ ଆଉ ଗୋଟିଏ ପଥରକୁ ଡେଇଁବା ପାଇଁ ଚେଷ୍ଟା କରୁଛି। ପ୍ରଥମ ପାଦ ହୁଏତ ବହୁତ ଭୁଲ ଚୁକ୍ ରହିଥିବ, ମାନୁଛି। ସେଥିପାଇଁ ଆପଣ ମାନଙ୍କ ଭଳି ସମୀକ୍ଷକ, ମାର୍ଗଦର୍ଶକ ଆଉ ଆପଣଙ୍କ ଭଳି ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ମାନଙ୍କର ମାର୍ଗଦର୍ଶନ ନିହାତି ଦରକାର। ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନେ ଆପଣଙ୍କ କିଛି ଯାହାବି 2 ଘଣ୍ଟା ସମୟ ଦେଇ ବହିଟିର ସମୀକ୍ଷା ପାଇଁ ଯୋଉ ସମୟ ଦେଲେ, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଯେମିତି ସାହିତ୍ୟର ଯୋଉ ପରିଧି ଭିତରକୁ ମତେ ସ୍ୱାଗତ କଲେ, ଯେମିତି ବହିଟିକୁ କୋଳେଇ ନେଲେ, ଯାହାବି କହିଲେ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ମୁଁ ଯେମିତି ପବିତ୍ର ସାର୍ କହିଲେ, ଅଙ୍ଗୀକାରବଦ୍ଧତା ରହିବା ଦରକାର, ମୁଁ ଭାବି ନେଇଛି ମୋ ଭିତରେ। ଜଣା ନାହିଁ, ସେଇ ପ୍ରଭୁ ଜଗାଙ୍କର କୃପା, କେତେ ଦୂର ଆଗେଇବି। ତେଣୁ କିନ୍ତୁ ଆଶା ରଖେ ଆଉ କିଛି ବାଟ ଆଗେଇ ଯିବି, ଆଉ କିଛି ଭଲ ଗଳ୍ପ, କବିତା ଲେଖିବି। ଯାହାବି ଅଧା ରହିଛି, ତାକୁ ସମାପ୍ତ କରିବି ବୋଲି ଭାବୁଛି। ଆପଣମାନଙ୍କର ସଦିଚ୍ଛା, ଶୁଭେଚ୍ଛା, ମାର୍ଗଦର୍ଶନ ତାହାକୁ ମୋର ଗଳ୍ପ ହଉ, ଉପନ୍ୟାସ ହଉ, ଆଗକୁ ନେଇଯିବ। ଆଉ ମୁଁ କିଛି ଗୀତ ଲେଖି ତାକୁ ନିଜେ ସ୍ୱର ସଂଯୋଜନା କରେ, ତେଣୁ ତାହା ଗଳ୍ପ ମାଧ୍ୟମରେ ମଧ୍ୟ ଆସିଯାଏ। ଆଗାମୀ ଦିନରେ ତାକୁ ଗୀତ ରୂପ ଦେଇକି ରେକର୍ଡ କରିବା ପାଇଁ ଚେଷ୍ଟା କରୁଛି। ଜଣା ନାହିଁ, ପ୍ରଭୁଙ୍କ କୃପା ଯଦି ହେଇପାରେ ମୋ ଦ୍ୱାରା। ଆପଣ ଆପଣ ପଠେଇ ନାହାନ୍ତି ଭାଇ, କିଛି ପଠେଇ ନାହାନ୍ତି। ଗୀତ ତ କହିଲେ, ମତେ ଦେଲେ, ଆଉ ପଠେଇଲେନି କିଛି ସ୍ୱରଟା। ଠିକ, ଦୀପକ ଭାଇ, ଆମେ କଥା ହବା। ତେଣୁ ଏଇ ଅବସରରେ, ଆଜିର ଏଇ ପବିତ୍ର ଦିନରେ ଆପଣ ମାନେ ଏତେ ସମୟ ଦେଲେ ଆଉ ମତେ ମୋ ବହି ପାଇଁ ଏତିକି ସମୟ ଦେଲେ ଆଉ ସମସ୍ତଙ୍କୁ ଏକାଠି ପାଇଲେ, ପବିତ୍ର ସାର୍, ପ୍ରବୀଣା ଆପା, କାର୍ତ୍ତିକ ସାର୍, ସମସ୍ତଙ୍କୁ, ହିରଣ୍ମୟ ମ୍ୟାଡାମ, ସମସ୍ତଙ୍କୁ ଶୁଣିଲି, ଯାହାକି ସ୍ୱପ୍ନ, ଗୋଟେ ଜଣେ ଲେଖକଙ୍କର ସ୍ୱପ୍ନ ଥାଏ ଯେ ମୁଁ ଯାହାଙ୍କୁ ପଢେ, ମୁଁ ଯାହାଙ୍କୁ ସାହିତ୍ୟରେ ମୋର ଜଣେ ଜଣେ ଆଇଡଲ ବୋଲି ଭାବେ, ସେମାନଙ୍କ ମୋର ବହି ପ୍ରଥମ ପୁସ୍ତକ ଲୋକାର୍ପଣ ଦିନ ସେମାନଙ୍କୁ ଶୁଣିବା, ସେମାନଙ୍କର ଅଳ୍ପ ବହୁତ ସମୀକ୍ଷା ଆଉ ମାର୍ଗଦର୍ଶନ ମୋ ପାଇଁ ବହୁତ ବଡ ଉପଲବ୍ଧି। ତାହାକୁ ପୁଞ୍ଜି କରି ହୁଏତ ମୁଁ ଆଉ କିଛି ପାଦ ଆଗେଇ ଯିବି ବୋଲି ମୋର ବିଶ୍ୱାସ। ଆପଣମାନେ ମୋ ପାଇଁ ସମୟ ଦେଇଥିବାରୁ ମୁଁ କୃତଜ୍ଞ। ଧନ୍ୟବାଦ। ଧନ୍ୟବାଦ ବିଜୟ ବାବୁ। ବର୍ତ୍ତମାନ ଆମ ଗହଣରେ ବୋଧେ ଆଉଥରେ ମମତା ମ୍ୟାଡାମ ଆଉଥରେ ଜଏନ କରିଛନ୍ତି। ମୁଁ ଅନୁରୋଧ କରିବି ମ୍ୟାଡାମ, ଯଦି ଆପଣ ଅଳ୍ପରେ, ମାନେ ଗୋଟେ 2 ମିନିଟ ଭିତରେ ଆପଣ ଯଦି କିଛି କହିବେ, ତାପରେ ଆମେ ସଭାକୁ ବିରାମ ଦେବା। ମମତା ମ୍ୟାଡାମ, ଆପଣ ଅଛନ୍ତି? ଆଜ୍ଞା ସାର୍, ଆଜ୍ଞା। ଆଜ୍ଞା, ବିନମ୍ର ଅନୁରୋଧ, ଆପଣ ଆପଣଙ୍କର ମତାମତ, ଅଭିବ୍ୟକ୍ତି କିଛି ଏଇ ପ୍ରେମର ପୃଥିବୀ ପ୍ରଥମ ସଂକଳନ ବିଜୟ କୁମାର ପଣ୍ଡାଙ୍କର, ତା ବିଷୟରେ କିଛି କହିବେ। ମମତା ମ୍ୟାଡାମ, ମଞ୍ଚ ଆପଣଙ୍କର। ଆଜ୍ଞା। ପ୍ରିୟ ଆତ୍ମନ, ଶୁଭ ସନ୍ଧ୍ୟା। ସଭିଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଶୁଣୁଥିଲି, ପ୍ରଥମରୁ ହିଁ କାର୍ଯ୍ୟକ୍ରମରେ ଯୋଗ ଦେଇ ଶୁଣିବାର ପ୍ରଚେଷ୍ଟାରେ ଥିଲି। କ୍ଷମା କରିବେ, ମଝି ମଝିରେ ଡିଷ୍ଟର୍ବାନ୍ସ ହେଇଛି ଏଇଥିପାଇଁ କି କାରଣ ଗାଁକୁ ଆସିଛି ଏବଂ ଏଇଠି ଆଜି ବର୍ଷା ଘଡଘଡି ଯୋଗୁଁ ଟାୱାର ନ ପାଉଥିବାରୁ ସେଇଥିପାଇଁ ଟିକେ ଡିଷ୍ଟର୍ବାନ୍ସ ବି ହେଇଛି। ଶୁଣିଛି, ପ୍ରାୟ ସମସ୍ତଙ୍କୁ ଶୁଣିଛି। ବିଜୟ ଭାଇଙ୍କୁ ଧନ୍ୟବାଦ, ମତେ ସେ ପୁସ୍ତକଟିଏ ପଠେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ବହିଟି ମୋର ଏଯାଏ ହସ୍ତଗତ ହେଇପାରିଲାନି। ତଥାପି ତଥାପି ମୁଁ ସମସ୍ତଙ୍କୁ ଶୁଣିବା ପାଇଁ ପ୍ରଚେଷ୍ଟାରେ ଥିଲି। ଏଇଆ ନୁହେଁ ଯେ ମୁଁ ବିଜୟ ଭାଇଙ୍କର ପ୍ରଥମ ଗଳ୍ପ ପୁସ୍ତକଟି ନ ପଢି ପଢିନି ବୋଲି ମୁଁ ତାଙ୍କ ବିଷୟରେ କିଛି କହିପାରିବିନି। ନିହାତି ଭାବରେ ତାଙ୍କ ଗଳ୍ପ ସବୁ ମତେ ଛୁଇଁଛି। ତାଙ୍କର ଗଳ୍ପ ସବୁ ଖୁବ ମନୋଜ୍ଞ, ଖୁବ ମନଛୁଆଁ, ଭାବଧର୍ମୀ, ସମ୍ବେଦନଶୀଳତାରେ ପରିପୂର୍ଣ୍ଣ, ଖୁବ ଭଲ ଲାଗେ। ତାଙ୍କର ଲେଖକୀୟ ଯୋଉ ଶୈଳୀ, every man has own style, ଏବଂ ତାଙ୍କର ଯୋଉ ଶୈଳୀ ରହିଛି ମତେ ଖୁବ ଛୁଏଁ। ମୁଁ ପଢେ ଏବଂ ତାଙ୍କୁ କୁହେ ବି, ବିଜୟ ଭାଇଙ୍କୁ ଭଲ ଲାଗିଲା ବୋଲି। ଏଇ ନିକଟରେ ତାଙ୍କର ସେ ଅର୍ଗାନିକ ଚାଷଟାକୁ ପଢୁଥିଲି, ଭଲ ଲାଗୁଥିଲା, ପ୍ରତୀକଧର୍ମୀ ଗଳ୍ପଟିଏ। ତାଙ୍କ ପ୍ରାୟ ଗଳ୍ପ ଗୁଡ଼ିକରେ ତାଙ୍କ ଗଳ୍ପର ଚରିତ୍ର ହେଉ କିମ୍ବା ତାର ବିଷୟବସ୍ତୁ ହଉ, ପାଠକକୁ ନିହାତି ଭାବରେ ଖୁବ ସମୟ ଯାଏ ବାନ୍ଧି ରଖିଥାଏ ଏବଂ ପ୍ରେରଣାଦାୟୀ ମଧ୍ୟ ଥାଏ। ଯେହେତୁ ମୁଁ ପୁସ୍ତକରେ ଯୋଉ ଯୋଉ ଗଳ୍ପ ଅଛି ତାକୁ ପଢି ନାହିଁ, ସେ ସମ୍ପର୍କୀୟ ଆଲୋଚନା ମୁଁ ରଖିବି। ଯେହେତୁ ବହିଟି ମୁଁ ଯେତେବେଳେ ପାଇଯିବି, ନିହାତି ଭାବରେ ତାର ସମୀକ୍ଷା ଦେବି ଏବଂ ଆଶା ଆପଣମାନେ ତାକୁ ପଢିବେ। ତେଣୁ ଏବେ ଯାହା ବି ହେଲା, ସ୍ୱଳ୍ପରେ ମୁଁ କହିଲି ତାଙ୍କର ସେ ଯୋଉ ସମସ୍ତ ଗଳ୍ପ ସମ୍ପର୍କରେ, ତାଙ୍କର ସାହିତ୍ୟ ସମ୍ପର୍କରେ। ଭାଇଙ୍କର କବିତା ବି ମୁଁ ପଢିଛି ଏବଂ ଗଳ୍ପ ବି ପଢିଛି। ମତେ ଖୁବ ଆବଦ୍ଧ କରି ରଖେ, ଭଲ ଲାଗେ, ଆମ ପାଇଁ ତାହା ପ୍ରେରଣା ଦେଇଥାଏ। ଏତିକି ହିଁ କହିବି। ଏବଂ ମୁଁ ଆଜି ବାସ୍ତବରେ ଶ୍ରୋତା ହିଁ ଥିଲି, ଆଜି ସମସ୍ତଙ୍କୁ ଶୁଣୁଥିଲି, ଖୁବ ଭଲ ଲାଗିଲା। ତାପସ ସାରଙ୍କର ସଂଯୋଜନା ବହୁତ ହି ବହୁତ ହି ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଏବଂ ବିଜୟ ଭାଇ ବି ଯାହା ତାଙ୍କର ଅନୁଭୂତି କହିଲେ ଭଲ ଲାଗିଲା। Pabitra sir, Kartik sir, Prabina madam, Hiranmayee ଅପା, ସମସ୍ତଙ୍କୁ ହିଁ ମୁଁ ଶୁଣୁଥିଲି ଏବଂ ବହୁତ ହି ଭଲ ଲାଗିଲା ଆଜିର କାର୍ଯ୍ୟକ୍ରମ। ଏତିକି କହିବି। ସେ ବୋଧେ ଚାଲିଗଲେ, ତାଙ୍କର ଅପଡାଉନ ହଉଛି। ତେବେ ଧନ୍ୟବାଦ। ଆମ ଭିତରେ ଶୁଭ୍ରାଂଶୁ ଭାଇ ଅଛନ୍ତି। ମୁଁ ଅନୁରୋଧ କରିବି ଶୁଭ୍ରାଂଶୁ ଭାଇ, ଯଦି ଗୋଟେ 2 ମିନିଟ ଆପଣ କିଛି କହିବାକୁ ଚାହିଁବେ। ଶୁଭ୍ରାଂଶୁ ବାବୁ। ହଁ, ଶୁଣି ପାରୁଛନ୍ତି? ହଁ ଶୁଭ୍ରାଂଶୁ ବାବୁ, ହଁ ଶୁଣନ୍ତୁ। ଆଜ୍ଞା ଭାଇ କୁହନ୍ତୁ। ହଁ, ମୁଁ ଭିଡିଓ ଅନ୍ କରୁନି, କାହିଁକି ନା ମୁଁ ଗୋଟେ ସାଇଡ ରେ ଅଫିସ କଲ୍ ବି ଚାଲିଛି। ନା, କିଛି ଅସୁବିଧା ନାହିଁ। ନା, ମୁଁ ତ ହଁ, ମୁଁ ପ୍ରକୃତରେ ମୁଁ ବହୁତ କିଛି ଶିଖିଲି। ମୁଁ ଆକ୍ଚୁଆଲି କହିବାକୁ ପ୍ଲାନ୍ କରିନଥିଲି କିଛି, ଏଠି କିଛି ଯୋଜନା କରିନଥିଲି। ମୁଁ ବହୁତ ମାନେ ଧନ୍ୟବାଦ ଦେବି ତାପସ ବାବୁଙ୍କୁ, ମୁଁ ଆଉ ବିଜୟଙ୍କୁ ବି। ସେ ଆସିଥିଲେ କାଲି ମତେ ଗୋଟେ କପି ଦେବା ପାଇଁ, ମୁଁ କିନ୍ତୁ ତାକୁ ଏପର୍ଯ୍ୟନ୍ତ ଖୋଲିନି, କାରଣ ମୁଁ ଗୋଟେ 48 ଆୱାର୍ସ ର ପ୍ରୋଟୋକଲ ରଖୁଛି। ନୂଆ ଜିନିଷ ଆସିଲେ ଘରକୁ ସାଙ୍ଗେ ସାଙ୍ଗେ ଖୋଲୁନି କରୋନା ପାଇଁ, ସେଥିପାଇଁ ମୁଁ ଖୋଲି ପାରିନି। କିନ୍ତୁ ମୋର ଯୋଗ ଦେବା ଫଳରେ ମୁଁ ଆକ୍ଚୁଆଲି ବହୁତ କିଛି କଥା ଶିଖିଲି ଆପଣ ସମସ୍ତଙ୍କଠୁ। ବଡ ବଡ ଏତେ ଲେଖକ ଆଉ ଜ୍ଞାନୀ ଗୁଣୀ ଲୋକଙ୍କଠୁ ବହୁତ କିଛି ଶିଖିଲି। ଆଉ ମୁଁ ବିଜୟଙ୍କୁ ବହୁତ ଅଭିନନ୍ଦନ ଦଉଛି ତାଙ୍କର ନୂଆ ବହି ପାଇଁ। ତାଙ୍କର ଏଇ ଅଭିଯାନ ଜାରି ରହୁ, ତାଙ୍କ ହାତରୁ ଆହୁରି ଏମିତି ଲେଖା ସବୁ ପ୍ରକାଶ ପାଉ, ସେୟା ହିଁ କେବଳ କହିବି। ମୋର ଆଉ କିଛି କହିବାର ନାହିଁ। ମୁଁ କେବଳ ଏତିକି କହିବାର ଥିଲା, ତାଙ୍କୁ ଅଭିନନ୍ଦନ, ଆଉ ତାଙ୍କର ଭବିଷ୍ୟତରେ ସେମିତି ଲେଖା ଜାରି ରଖନ୍ତୁ। ଧନ୍ୟବାଦ। ଧନ୍ୟବାଦ ଶୁଭ୍ରାଂଶୁ ବାବୁ। ଆପଣ ଶେଷରେ କହିଲେ, କିନ୍ତୁ ଭାରି ସାରମର୍ମକ ବୋଧଗମ୍ୟ ଜିନିଷ କହିଲେ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ବନ୍ଧ ଥିଲେ ଆମ ସହିତ। ପ୍ରଦୀପ ଅଛ କି? ଆଚ୍ଛା, ଅନୁସୂୟା ପଣ୍ଡା ଭଉଣୀ ଅଛନ୍ତି ଆମ ସହିତ। ଅନୁସୂୟା ପଣ୍ଡା ଭଉଣୀ। ଅନୁସୂୟା ପଣ୍ଡା ଭଉଣୀକୁ ଅନୁରୋଧ। ଆଚ୍ଛା, ଠିକ ଅଛି। ସେ କହିଲେ ଆଜି ସେ କେବଳ ଶ୍ରୋତା। ଠିକ ଅଛି। ଆମର ଆଭିମୁଖ୍ୟ ହିଁ ସେଇଆ ଯେ ଶ୍ରୋତା ଆଉ ପାଠକ ସୃଷ୍ଟି କରିବା। ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ଗୋଟେ ନୂଆ ବହି ଏମିତି ଏମିତି ହାତ ପାପୁଲି ରଡ଼ନିଆ ଭଳିଆ, ସେ କଷ୍ଟ କମିଯାଏନି। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଗେଇ ଯିବା, କୋଳେଇ ନେବା, ଆପଣେଇ ନେବା ଜଣେ ସ୍ରଷ୍ଟା, ଜଣେ ଗାଳ୍ପିକ ଙ୍କର ପ୍ରଥମ ସନ୍ତାନ, ମାନସ ସନ୍ତାନ, ପ୍ରଥମ ଗଳ୍ପ ସଂକଳନ ପୃଥିବୀ। ମୁଁ ଏହା ଜଗନ୍ନାଥଙ୍କ ଚରଣରେ ଗୁହାରି କରୁଛି ଯେ ଯେମିତି ଆପଣ ପ୍ରେମର ପୃଥିବୀର ପରିକଳ୍ପନା କରିଛନ୍ତି, ସେମିତି ପ୍ରେମର ଭାବ, ପ୍ରେମ ଆଉ ଏଇ ଯୋଉ କରାଳ ମହାମାରୀ ଆଜିକାଲି ସବୁଆଡେ କବଳିତ କରିକି ରଖିଛି ପୃଥିବୀକୁ, ତାଠାରୁ ମାନବ ସମାଜ ଏବଂ ଜୀବ ସମାଜ ଏବଂ ବିଶ୍ୱକୁ ମୁକ୍ତି ଦେଉ। ଆମ ସମସ୍ତଙ୍କର ତରଫରୁ ମୁଁ ଆଉ ଥରେ ବିଜୟ ବାବୁଙ୍କୁ ଅଜସ୍ର ଅଭିନନ୍ଦନ, ଅପ୍ରମିତ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଆଜି ସମସ୍ତେ ଆସିଲେ, ବହୁତ ସୁନ୍ଦର ଲାଗିଲା। କାଲି ପ୍ରବୀଣ ଅପା ଆମେ ସମସ୍ତେ ଭେଟିଥିଲେ, କଥା ହେଇଥିଲେ, ଆଜି ଆଉ ଥରେ କଥା ହେଲା। ଏମିତି କିଛି ଚାଲୁ, ସମସ୍ତେ ସବୁଦିନ ଭେଟିବା, ସାହିତ୍ୟ ମନସ୍କ ହେବା, ସାହିତ୍ୟକୁ ବଞ୍ଚେଇ ରଖିବା। ଏଇଆ ହେଲେ ମତେ ଲାଗେ ଯୋଉ ସାର୍ କହନ୍ତି ସବୁବେଳେ ଯେମିତି ସାହିତ୍ୟ ଯୋଡି ରଖେ, ସେ ଯୋଡି ହବାର ସାର୍ଥକତା ଆସିବ। ତେବେ ଆଜିର ସଭା ମତେ ଲାଗୁଛି ସାର୍ଥକ ହେଇଛି, ସୁନ୍ଦର ହେଇଛି। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆପଣ ଆଚରଣ ଏବଂ ଉଚ୍ଚାରଣରେ ସଂଯମତା ରଖିଛନ୍ତି, ଏ ସଭାର ମାନ ରଖିଛନ୍ତି, ଏ ମଞ୍ଚର ସମ୍ମାନ ରଖିଛନ୍ତି। ଆଉ ଥରେ ବିଜୟ ବାବୁଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ପ୍ରତ୍ୟେକ ଓଡ଼ିଆବାସୀ ଏବଂ ଆମେ ସମସ୍ତେ ଏ ମଞ୍ଚରେ ବର୍ତ୍ତମାନ ମଞ୍ଚାସୀନ ହେଇଥିବା ସମସ୍ତ ଅତିଥି, ଶ୍ରୋତା, ପାଠକ ସମସ୍ତଙ୍କର ପୂର୍ଣ୍ଣାଙ୍ଗ ଜୀବନଧାରା ଶାଶ୍ୱତ ଅନିଚିନ୍ତନ ଆଉ ସମସ୍ତେ ଐଶ୍ୱର୍ଯ୍ୟ ଚିନ୍ତନରେ ବ୍ରତୀ ହୁଅନ୍ତୁ। ସବୁ ନୂଆ ନୂତନ ପ୍ରତିଭା, ଗାଳ୍ପିକ, ଗାଳ୍ପିକା, କବି, କବୟତ୍ରୀ, ପ୍ରାବନ୍ଧିକ, ପ୍ରାବନ୍ଧିକା, ଲେଖକ, ଲେଖିକାଙ୍କୁ ପଢିବା ଆଉ ଶୁଣିବା, ଓଡ଼ିଆ କହିବା, ଓଡ଼ିଆ ଖାଇବା, ଏତିକି କହିକି ଆଜିର ଏ ମଞ୍ଚକୁ ବିରାମ ଦେବା। ଆଉ ଥରେ ଧନ୍ୟବାଦ ବିଜୟ ବାବୁ, ଆପଣଙ୍କ ପାଇଁ ଏ ମଞ୍ଚର ପରିକଳ୍ପନା ହେଇପାରିଲା ଆଉ ମଞ୍ଚ ମାନେ ମଞ୍ଚର ଏଇ ପରିକଳ୍ପନାର ପ୍ରଚେଷ୍ଟାଟା ସମ୍ଭବ ହେଇପାରିଲା। ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭକାମନା। ଆପଣଙ୍କର ଏଇ ଗାଳ୍ପିକ ଜୀବନ ଉତ୍ତରୋତ୍ତର ପ୍ରଗତି ଦେଇ ଯାଉ, ଚଲାପଥ କୁସୁମିତ ହଉ। ଆପଣ ଆଗକୁ ବହୁତ ସୁନ୍ଦର ସୁନ୍ଦର କବିତା ଏବଂ ତା ସହିତ ଗଳ୍ପ ଲେଖନ୍ତୁ। ଆଉ ଯେମିତି ହିରଣ୍ମୟୀ ଅପା କହିଲେ, ଆପଣଙ୍କୁ ମୁକ୍ତ କଣ୍ଠରେ, ମୁକ୍ତ ହସ୍ତରେ ଆମେ ସମସ୍ତେ ମିଶିକିରି ଆସନ୍ତୁ ଏଇ ପ୍ରେମର ପୃଥିବୀ ଜରିଆରେ ସାହିତ୍ୟ ଜଗତକୁ ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ। ରହିବା ଏ ମଞ୍ଚକୁ।